ଆପଣରେ ଉପସ୍ଥିତ ଅଛନ୍ତି ଆମର ଶୈକ୍ଷିକ ପରାମର୍ଶଦାତା ଡକ୍ଟର ସୁନୀତି ଦେବତା ମ୍ୟାଡ଼ାମ, ଏବଂ ଆମେ ଯାହାଙ୍କୁ ଆଜି ଆଲୋଚକ ଭାବରେ ପାଇଛୁ ଆଜିର ବିଷୟ ଉପରେ, ସେ ହେଉଛନ୍ତି ଆଲୋଚକ ସମ୍ବିତ ମିଶ୍ର ସାର୍। ଆପଣମାନେ ପୂର୍ବରୁ ମଧ୍ୟ ଶୁଣିଛନ୍ତି ତାଙ୍କୁ, ସେ ଜଣେ ଖୁବ୍ ଭଲ ଗବେଷକ, ଜଣେ ସୁସାହିତ୍ୟିକ ଏବଂ ଜଣେ ଭଲ ସମାଲୋଚକ। ଆପଣମାନେ ଯୋଉ ଆମର ଯୋଗାଯୋଗ ମୂଳକ ମାତୃଭାଷା, ସେ ଗୋଟିଏ ତାଙ୍କର ପୁସ୍ତକ ମଧ୍ୟ ସେ ଉପରେ ଅଛି, ଏବଂ ସେ ଓଡ଼ିଶାର ବିଭିନ୍ନ ପତ୍ର ପତ୍ରିକାରେ ତାଙ୍କର ବିଭିନ୍ନ ପ୍ରବନ୍ଧ ଗୁଡ଼ାକ ପ୍ରକାଶିତ ଏବଂ ପ୍ରଶଂସିତ ମଧ୍ୟ। ମୁଁ ବର୍ତ୍ତମାନ ସମିତ ସାର୍ଙ୍କୁ ଆଜିର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ଏବଂ କୃତଜ୍ଞତା ଜ୍ଞାପନ କରୁଛି, ଏବଂ ଆଜିର ବିଷୟଟିକୁ ଉପସ୍ଥାପନ କରିବା ପାଇଁ ଅନୁରୋଧ କରୁଛି। ଆଲୋଚକ ସମିତ ମିଶ୍ର ସାର୍, ନମସ୍କାର, ଶୁଭ ସକାଳ। ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟର ଏଇ ଯେଉଁ ଅଭିନବ ପ୍ରୟାସ, କୋଭିଡ ପାଣ୍ଡେମିକ ସମୟରେ ଆମେ ସମସ୍ତେ ଭୀତତ୍ରସ୍ତ ଥିବା ବେଳେ ଏଇ ଯେଉଁ ଅଭିନବ ପ୍ରୟାସରେ ସମସ୍ତେ ଏକଜୁଟ ହୋଇ ପାଠ ପଢିବା, ଘରେ ବସିକି ମନସ୍କ ହେବା, ଆଉ କିଛି ନୂଆ କଥା ଶିଖିବାର ଯେଉଁ ନୂଆ ପ୍ରୟାସ, ସେଥିଲାଗି ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ଡକ୍ଟର ଶ୍ରୀକାନ୍ତ ମହାପାତ୍ରଙ୍କୁ ମୁଁ ପ୍ରଥମେ ଧନ୍ୟବାଦ ଦେବାକୁ ଚାହୁଁଛି। ଦ୍ୱିତୀୟରେ ଆମର ଓଡ଼ିଆ ବିଭାଗର ଶୈକ୍ଷିକ ପରାମର୍ଶଦାତା ଡକ୍ଟର ଘନଶ୍ୟାମ ଦୀପ, ଡକ୍ଟର ସୁନୀତି ଦେବତା ମ୍ୟାଡ଼ାମଙ୍କୁ ମୁଁ ଏଥିପାଇଁ ଅଭିବାଦନ ଜଣାଇବାକୁ ଚାହୁଁଛି। ଆଉ ଆଜିର ବିଷୟବସ୍ତୁ ଯାହା ରହିଛି, ଯେ ସମ୍ବାଦର ପରିଭାଷା, ପରିସର ଓ ଗଣମାଧ୍ୟମ ଧର୍ମୀ ସମ୍ବାଦ ପ୍ରସ୍ତୁତି, ଏହାକୁ ନେଇକି ଆମେ ଚର୍ଚ୍ଚା ଆଜିର ଆରମ୍ଭ କରିବା। ତା ଭିତରେ ଚାରୋଟି ୟୁନିଟ୍ ରହିଛି। ପ୍ରଥମ ୟୁନିଟ୍ ବା ପ୍ରଥମ ଏକକ, ସମ୍ବାଦର ସଂଜ୍ଞା ଓ ସ୍ୱରୂପ। ଦ୍ୱିତୀୟ, ସମ୍ବାଦର ଉତ୍ସ, ଗୁଣାତ୍ମକ ମାନ। ତୃତୀୟ, ସମ୍ବାଦର ପ୍ରକାର ଭେଦ। ଚତୁର୍ଥ, ବିଭିନ୍ନ ଗଣମାଧ୍ୟମ ପାଇଁ ସମ୍ବାଦ ପ୍ରସ୍ତୁତି। ଏସବୁ ଭିତରେ ଆମେ ମନ ଭିତରେ ଗୋଟିଏ ଜିନିଷ ଆସୁଛି, ଯେ ବର୍ତ୍ତମାନ ଚାରିଆଡୁ ଆମ ପାଖକୁ ସମ୍ବାଦ ଆସୁଛି, ଆମେ କେମିତି ଜାଣିବା ସେଇଟା ସମ୍ବାଦ। ସମ୍ବାଦକୁ ଜାଣିସାରିଲା ପରେ ତାର ପରିସର କେମିତି ବୃଦ୍ଧି କରିବା, ତାର ଗୁଣାତ୍ମକ ମାନ କିପରି ଦେଖିବା, ଯେ ଏଇଟା ସମ୍ବାଦ କି ଏଇଟା ସମ୍ବାଦ ନୁହେଁ, ଏଇଟା ଭଲ ଖବର ସେଇଟା ଖରାପ ଖବର, ତାକୁ କେମିତି ଜାଣିବା, ଏସବୁ ବିଷୟରେ ଆଜିର ଚର୍ଚ୍ଚା କରିବା। ତାପରେ ସବୁ ଯେତେବେଳେ ଜାଣିଯିବା, ଜାଣିସାରିଲା ପରେ ସର୍ବଶେଷ ୟୁନିଟ୍ ବା ସର୍ବଶେଷ ଏକକରେ ଆମେ ଚର୍ଚ୍ଚା କରିବା ଯେ ବିଭିନ୍ନ ଗଣମାଧ୍ୟମ ପାଇଁ ଆମେ କେମିତି ସମ୍ବାଦ ପ୍ରସ୍ତୁତ କରିବା। ତେବେ ଏଇ ଆଭିମୁଖ୍ୟ ନେଇକି ଆମେ ଆଜି ଆରମ୍ଭ କରିବା, ଯେ ସମ୍ବାଦକୁ ଚିହ୍ନିବା ଆଉ ସମ୍ବାଦକୁ ଲୋକଙ୍କ ପାଇଁ ବା ଗଣଙ୍କ ପାଇଁ, ଗଣଙ୍କ ପାଇଁ ଗଣମାଧ୍ୟମରେ କିପରି କାର୍ଯ୍ୟ କରିବାକୁ ଆମେ ସକ୍ଷମ ହେବା, ଏଇଟା ରହିବ ଆମର ମୁଖ୍ୟ ଉଦ୍ଦେଶ୍ୟ। ତେବେ ପ୍ରଥମ କଥା ଆମେ ଯିବା ସମ୍ବାଦର ସଂଜ୍ଞା ଓ ସ୍ୱରୂପ। ସମସ୍ତେ ଆମେ ଜାଣିଛେ, ଆମେ ସମସ୍ତେ ଅନୁସନ୍ଧିଛୁ ଛୋଟ ବେଳ ଠାରୁ, ଜନ୍ମଲାଠାରୁ ଆଜି ପର୍ଯ୍ୟନ୍ତ ଯାହା ବି ଦେଖିଛେ, ଆମେ ସମସ୍ତଙ୍କ ମନରେ ଆଙ୍ଗଜାଇଟି ବା ଗୋଟେ ଅନୁସନ୍ଧିତ୍ସା ରହିଛି, ଯେ ଏଇଟା କ'ଣ, ସେଇଟା କ'ଣ, ସେଇଟା କ'ଣ, ସେଇଟା କାହିଁକି, ସେଇଟା କେମିତି, ସେଇଟା କିଏ କରୁଛନ୍ତି, ସେଇଟା କ'ଣ ପାଇଁ କରାଗଲା, ସେଇଟା କେତେବେଳେ ହେଲା, ଏଇସବୁ ଜିନିଷ ଆମ ମନରେ ଛୋଟବେଳଠୁ ପ୍ରଶ୍ନବାଚୀ ସୃଷ୍ଟି ହୁଏ। କ'ଣ ପାଇଁ ପ୍ରଶ୍ନବାଚୀ ସୃଷ୍ଟି ହୁଏ? ନା, ମଣିଷର ଲକ୍ଷଣ ହେଉଛି ସେଇଟା, ଅନୁସନ୍ଧିତ୍ସୁ ଲକ୍ଷଣ, ପ୍ରତ୍ୟେକ ଜିନିଷ ଜାଣିବାକୁ ତାର ଇଚ୍ଛା। ଆମେ ସବୁବେଳେ ଚେଷ୍ଟା କରୁ ଆମ ଚାରିପାଖରେ କ'ଣ ଘଟୁଛି ଆମେ ଜାଣିବା, ଯେପର୍ଯ୍ୟନ୍ତ ଆମେ ଚାରିପାଖରେ କ'ଣ ଘଟୁଛି ଆମେ ଯେପର୍ଯ୍ୟନ୍ତ ନ ଜାଣିପାରୁଛେ, ବା ଆମେ କୋଉଠି ରହୁଛେ, କ'ଣ ଖାଉଛେ, କ'ଣ କରୁଛେ, କାହା ପାଇଁ କାମ କରୁଛେ, କେମିତି କ'ଣ କରୁଛେ, ସେସବୁ ଜିନିଷ ଯେତେବେଳେ ଆମେ ନ ଜାଣିପାରିବା, ତାହେଲେ ଆମେ ସଂସାରର ସବୁଠୁ ହୀନଗଣ୍ୟ ବ୍ୟକ୍ତି ହେଇକି ରହିବା। ମୁଁ ଏଇ ସେନ୍ସରେ କହିଲି ଯେ ହୀନଗଣ୍ୟ, ଯେପର୍ଯ୍ୟନ୍ତ ଆମ ପାଖରେ କୌଣସି ସୂଚନା ନାହିଁ, ତାହେଲେ ଆମ ପାଖରେ କୌଣସି ମୂଲ୍ୟ ହିଁ ନାହିଁ ବା ଆମର କୌଣସି ମୂଲ୍ୟବୋଧ ହିଁ ନାହିଁ। ଏବେକା ଡିଜିଟାଲ ଯୁଗରେ ସୂଚନା ହିଁ ହେଉଛି ଧନ ବା ସୂଚନା ହିଁ ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଜିନିଷ। ଯାହା ପାଖରେ ସୂଚନା ନାହିଁ ସେ ସବୁଠୁ ନିମ୍ନଗାମୀ। ଆମ ଚାରିପାଖରେ କ'ଣ ଘଟୁଛି ଆମେ ଯେ ନ ଜାଣିପାରିବା, ଆମେ ବଜାରକୁ ବାହାରିଥିବା, ହଠାତ୍ ସଟ୍ଡାଉନ୍ ହେଇଯାଇଥିବା, ଆମେ ଜାଣିନଥିବା, ବଜାରକୁ ବ୍ୟାଗ୍ଟେ ଧରି ବାହାରିଥିବା ସଉଦା ଆଣିବା ପାଇଁ ବା ପରିବା ଆଣିବା ପାଇଁ ବା ମେଡିସିନ୍ ଆଣିବା ପାଇଁ, କିନ୍ତୁ ବାହାରେ ସଟ୍ଡାଉନ୍ ହେଇଥିବ, ନା ଆମେ ନ୍ୟୁଜ୍ ଦେଖିନଥିବା କି ନ୍ୟୁଜ୍ କେବେ ଶୁଣିନଥିବା। ତାପରେ କ'ଣ ହବ, ପୋଲିସ ଦେଖିବେ, ଦୁଇ ପାହାର ଦେବେ, ତାପରେ ଘରୁ କାନ୍ଦି କୁନ୍ଥି ଯେଉଁଟା ଆମେ ଆସିବା, କେଡ଼ା ଦୁଃଖଦ ବିଷୟ ଘଟିବ। ତ ତା ପୂର୍ବରୁ ଆମେ ସମସ୍ତଙ୍କୁ ଗୋଟେ କଥା ସୂଚାଇ ଦେବା, ଯେ ଆମେ ସମସ୍ତେ ପ୍ରତିଦିନ ସଚେତନ ରହିବା, ସମ୍ବାଦକୁ ଦେଖିବା, ସମ୍ବାଦକୁ ପଢିବା, ସମ୍ବାଦକୁ ବୁଝିବା, ସମ୍ବାଦ କ'ଣ କେମିତି ତିଆରି ହୁଏ ତା ବିଷୟରେ ଜାଣିବା। ତେବେ ପ୍ରତି ମୁହୂର୍ତ୍ତରେ ଆମ ଚାରିପାଖରେ କିଛି ନା କିଛି ଘଟଣା ଘଟୁଛି, ଆମ ଘରେ ଘଟୁଛି, ଆମ ଘର ବାହାରେ ବି ଘଟୁଛି, ଆମ ଆଖପାଖ ଚତୁଃପାର୍ଶ୍ୱରେ ଘଟୁଛି। ସେ ଘଟଣାଟିକୁ ଆମେ କେମିତି ବୁଝିବା ଆଉ ଜାଣିବା, ଯେ ଏଇ ଘଟଣା, ଏହା ହେଉଛି ତଥ୍ୟ, ଏହା ହେଉଛି ସୂଚନା, ଏହା ହେଉଛି ବାର୍ତ୍ତା, ଏଇ ଗୁଡ଼ିକ ବାର୍ତ୍ତା ବା ଏଇ ସୂଚନା ଆମକୁ ଜନସାଧାରଣଙ୍କୁ ବା ଗଣମାଧ୍ୟମକୁ ଦେବାର ଅଛି ଗଣଙ୍କ ଦ୍ୱାରା। ଏଇଟା ସୁନ୍ଦର ଜିନିଷଟିଏ, ଜଣେ ବା ଗଣ, ଜଣ ବା ଗଣଙ୍କ ଦ୍ୱାରା
ଗଣଙ୍କ ଠାରୁ ଗଣଙ୍କ ପାଇଁ ପ୍ରେରିତ ହେଉଥିବା ବାର୍ତ୍ତା ଗଣମାଧ୍ୟମରେ ପ୍ରକାଶିତ ହୁଏ। ଲୋକଙ୍କ ଠାରୁ କଥା ଆସେ, ଲୋକଙ୍କ ଦ୍ୱାରା କଥା ସଂଗ୍ରହ ହୁଏ, ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଲୋକମାନେ ହିଁ କାମ କରନ୍ତି। କେଡ଼େ ସୁନ୍ଦର ଜିନିଷଟିଏ, ସମ୍ପୂର୍ଣ୍ଣ ଗୋଟିଏ ଚକ୍ର ରୂପର ଆକାର, ଗୋଟିଏ ଗୋଟିଏ ସର୍କଲ ବା ଗୋଟିଏ ଚକ୍ରର ଆକାର ନେଇଛି। ଜଣେ ବା ଗଣେ ବା ଗଣ ସେ କଣ କରନ୍ତି, କଲେକ୍ଟ କରନ୍ତି, ଇନଫର୍ମେସନ କଲେକ୍ଟ କରନ୍ତି ଲୋକଙ୍କ ଠାରୁ, ତାକୁ କଣ କରନ୍ତି ପ୍ରସେସିଂ କରନ୍ତି କିଏ ସେଇ ଜଣେ ବା ଗଣେ, ତାପରେ କଣ କରନ୍ତି ଲୋକଙ୍କ ପାଇଁ ବା ଗଣଙ୍କ ପାଇଁ କାମ କରନ୍ତି, ଗଣମାଧ୍ୟମ ଦ୍ୱାରା ତାକୁ ପରିପ୍ରକାଶ କରନ୍ତି। କଣ ଏ ଗଣମାଧ୍ୟମ, ଗଣଙ୍କ ପାଇଁ ବ୍ୟବହୃତ ଗୋଟେ ମାଧ୍ୟମ ହଉଛି ଗଣମାଧ୍ୟମ। କଣ ସେ ଗଣମାଧ୍ୟମ, ଗଣମାଧ୍ୟମ ରହିଲା କଣ ନା, ଗୋଟେ ହଉଛି ଟିଭି, ଗୋଟେ ହଉଛି ରେଡିଓ, ଗୋଟେ ହଉଛି ଖବରକାଗଜ, ଗୋଟେ ହଉଛି ପତ୍ରପତ୍ରିକା, ଗୋଟେ ହଉଛି ଇଣ୍ଟରନେଟ, ଏଗୁଡ଼ାକ ସବୁ ହଉଛି ବିଭିନ୍ନ ପ୍ରକାର ଗଣମାଧ୍ୟମ। ଆଉ ଗୋଟେ ଆପଣ ଏବେ ସମସ୍ତେ ଜାଣିଥିବେ, ଗୋଟେ ନୂଆ ଟ୍ରେଣ୍ଡ ଅଛି ସାମାଜିକ ଗଣମାଧ୍ୟମ, ଇଣ୍ଟରନେଟର ଆଉ ଟିକେ ପରିବର୍ଦ୍ଧିତ ରୂପ ହଉଛି ସାମାଜିକ ଗଣମାଧ୍ୟମ। ବର୍ତ୍ତମାନ ଆସିଯିବା କଣ ନା, ସମ୍ବାଦର ସଂଜ୍ଞା। ସମ୍ବାଦର କିଛି ସେମିତି ସାର୍ବଜନୀନ ସଂଜ୍ଞା ନାହିଁ, ପରିଭାଷା ବି ନାହିଁ, କିନ୍ତୁ ଅକ୍ସଫୋର୍ଡ ଇଂଲିଶ ଡିକ୍ସନାରୀ ଯାହା କହୁଛନ୍ତି, ନୂଆ ଭାବେ ପ୍ରାପ୍ତ ହୋଇଥିବା କୌଣସି ସୂଚନା, ଆଲୋଚନାର ବିଷୟ ହୋଇଥିବା ନୂତନ ଘଟଣା, କାର୍ଯ୍ୟକ୍ରମ, ସଦ୍ୟ ଘଟଣାବଳୀ ଆଉ ତା ସହିତ ବିବରଣୀ ବା ଇସ୍ତାହାର ଯାହା ବି କିଛି, ତାକୁ ଆମେ କହିବା ସଂଜ୍ଞା। ତା ମାନେ ଗୋଟିଏ କଥା ଉପରେ ସ୍ପଷ୍ଟ ହେଇଗଲା, ଯାହା ଆମ ପାଇଁ ନୂଆ ତାହା ହେଉଛି ସମ୍ବାଦ। କିନ୍ତୁ ତା ଭିତରେ ଗୋଟିଏ କେଁ ରହିଛି, କଣ ସେ କେଁ, ଯେ ମୋ ପାଇଁ ଯୋଉଟା ନୂଆ ଆପଣମାନଙ୍କ ପାଇଁ ସେଟା ପୁରୁଣା ହେଇଥାଇପାରେ, ଆପଣମାନଙ୍କ ପାଇଁ ଯୋଉଟା ନୂଆ ସେଟା ମୋ ପାଇଁ ପୁରୁଣା ହେଇଥାଇପାରେ। ତାହେଲେ ସେମିତି କେମିତି ସେଟା ସମ୍ବାଦ ପଦବାଚ୍ୟ ନା, ତାର ଗୁଣାତ୍ମକ ମାନ ଯେତେବେଳେ ଆମେ ବିଚାର କରିବା, ଯେ ଏଇ ଏଇ ଉପାଦାନ ଗୁଡ଼ିଏ ରହିଲେ ସେଇଟା ସମ୍ବାଦର ପରିବାଚ୍ୟ, ତାକୁ ସେତେବେଳେ ଆମେ ଚର୍ଚ୍ଚା କରିବା। ତାପରେ କଣ ଘଟଣା ଘଟେ ନା, 1869 ରୁ 1897 ମଧ୍ୟରେ ନ୍ୟୁୟର୍କ ସନ୍ ଗୋଟେ ସମ୍ବାଦପତ୍ର ପରିଚାଳନା ସଂସ୍ଥା, ସିଏ କଣ କଲେ ନା, ଚାର୍ଲସ ଦାନାଙ୍କ ତା ଦେହରେ ଥିଲେ ଜଣେ ଚାର୍ଲସ ଦାନା, ସିଏ କଣ କହିଲେ ତାଙ୍କ ମତରେ ନା, ପୂର୍ବରୁ ଦୃଷ୍ଟିଗୋଚରକୁ ଅଣାଯାଇ ପାରିନଥିବା କିମ୍ବା ସମ୍ପ୍ରଦାୟର ସଂଖ୍ୟାଧିକଙ୍କ ପାଇଁ ଆଗ୍ରହ ସୃଷ୍ଟି କରିପାରୁଥିବା ଯେକୌଣସି ବିଷୟ ହେଉଛି ସମ୍ବାଦ। ସେହିପରି ୱିଲିୟମ ରିଭର୍ସ କହିଲେ, ତଥ୍ୟ ଘଟଣା ସଂଖ୍ୟାଧିକ ବ୍ୟକ୍ତିଙ୍କ ପାଇଁ ଆଗ୍ରହ ସୃଷ୍ଟି କରିଥିବା ବିଷୟରେ ଏକ ସମୟାନୁବର୍ତ୍ତିତା ବିବରଣୀ, ସେ ଯାହା ଦ୍ୱାରା ଆଉ ଗୋଟେ ଜିନିଷ ଟିକେ ଏକ୍ସଟ୍ରା ଆଡ୍ କରିଦେଲେ, ସେଇଟା ଏକ୍ସଟ୍ରା କଣ ଆଡିସନ ହେଲା ନା, ଅତିରିକ୍ତ କଣ ଅଛି ତା ଦେହରେ ଯୋଗ କଲେ ନା, ସମୟାନୁବର୍ତ୍ତିତ ବିବରଣୀ। ତା ମାନେ ଘଟଣାକ୍ରମ ରହିଛି, ଘଟଣାର ଘଟଣାକ୍ରମକୁ ଗୋଟିଏ ଗୋଟିଏ ଗୋଟେ ପରେ ଗୋଟେ ପରେ ଗୋଟେ ଥାକ ଅନୁଯାୟୀ ସଜେଇବା, ସମୟାନୁବର୍ତ୍ତିତ ବିବରଣୀ। ତାଙ୍କ ମତରେ ସମ୍ବାଦର ଦୁଇଟା ପ୍ରମୁଖ ଉପାଦାନ, ଗୋଟେ ହଉଛି ସଂଖ୍ୟାଗରିଷ୍ଠତା, ଆଉ ଗୋଟେ ହଉଛି ସମୟାନୁବର୍ତ୍ତିତା, ଯୋଉଟା ଆମେ ଟିକେ ପୂର୍ବରୁ କହିଯାଇଛେ, ଯୋଉ ସମୟରେ ବିଭିନ୍ନ ଘଟଣା ଘଟୁଛି ତାକୁ ଆମ ପାଖରେ କେମିତି ତୁରନ୍ତ ପହଞ୍ଚେଇବା, ସମୟାନୁବର୍ତ୍ତିତା ଆଉ ସଂଖ୍ୟାଗରିଷ୍ଠତା, ଏଇ ଦୁଇଟା ଭିତ୍ତିରେ ଜନତାଙ୍କ ଆଗ୍ରହତା ଭିତରେ ସବୁ ରହୁଛି, ମିଳିତ ହେଇକି ରହୁଛି, ସେ ଦୁଇଟା ଜିନିଷ ଯଦି ଦେଖା ହେଲା ତାକୁ ଆମେ ସମ୍ବାଦ କହିବା। ସେମିତି କୌତୁହଳପ୍ରଦ, ରୋମାଞ୍ଚକର, ସ୍ୱତନ୍ତ୍ର, ପୁରାତନ ଗାଥା, କୌତୁକ ଜିନିଷ ଯାହା ବି କିଛି ଆମେ ତାକୁ କହିବା, ସେଗୁଡ଼ିକ ଆମେ ସମ୍ବାଦର ପରିବାର୍ଯ୍ୟ। ତେବେ ଆମର ଏଇ ଯୋଉ ପୁସ୍ତକ ଦିଆଯାଇଛି ତା ଦେହରେ ସମ୍ବାଦର ପରିଭାଷା କିଛିଟା ଦିଆଯାଇଛି, ମୁଁ ଆପଣଙ୍କୁ ସେଇଟା ଜଣେଇ ଦେଉଛି। ଯେ ୱିଲିୟମ ଜି ବ୍ଲେୟର ସେ କଣ କହିଲେ ନା, ସଂଖ୍ୟାଧିକ ଜନତାଙ୍କ ଦୃଷ୍ଟି ଆକର୍ଷଣ କରିପାରୁଥିବା ଘଟଣାର ସମୟାନୁବର୍ତ୍ତୀ ବିବରଣୀ ହିଁ ସମ୍ବାଦ, ଯାହା ଅତ୍ୟଧିକ ଜନସାଧାରଣ ଦୃଷ୍ଟି ଆକର୍ଷଣ କରିପାରେ ତାହା ସର୍ବୋତ୍ତମ ସମ୍ବାଦ। ସ୍ପେନ୍ସର ଫ୍ରମ୍ କହିଲେ, ମାନବିକ ସମ୍ପର୍କର ଅଚଳାବସ୍ଥା ହିଁ ସମ୍ବାଦ, ଆଶାତୀତ ଓ ଆଶ୍ଚର୍ଯ୍ୟଜନକ ଘଟଣାକ୍ରମ ହିଁ ସମ୍ବାଦ। ଅଭିଜ୍ଞତା ଟର୍ନର କ୍ୟାଟଲେଜ୍ କହିଲେ, ଆଜି ପାଇଥିବା ବିବରଣୀ ଆସନ୍ତାକାଲିକୁ ନଥିବା ହେଉଛି ସମ୍ବାଦ। ଆମେ ଯାହା ଖବରକାଗଜରେ ପାଉ, ଆଜିର ଘଟଣା ଘଟିଗଲା, କିନ୍ତୁ ଆମେ କାଲି ସକାଳୁ ପାଉ, କାରଣ ସେଇଟା ପ୍ରସେସିଂ ହେଇକି କାଲି ସକାଳେ ଆମ ପାଖକୁ ଛପିକିରି ପହଞ୍ଚିଲା ବେଳକୁ ଗୋଟେ ଦିନ ପଳାଉଛି, ତାହେଲେ ସେଇଟା ବାସି କିନ୍ତୁ ଆମ ପାଇଁ ସମ୍ବାଦ, କାରଣ ସେ ଘଟଣାଟି ଆମେ ଆଜି ଜାଣିନୁ। କିନ୍ତୁ ଆଜି ଜାଣିଲେ କେତେବେଳେ ନା, ଗୋଟିଏ ଗଣମାଧ୍ୟମ ଆମକୁ ଆଜି ଜଣେଇଦେଲା, ସେଟା ହଉଛି ଇଣ୍ଟରନେଟ, ସେଟା ହଉଛି ଟିଭି, ସେଟା ହଉଛି ରେଡିଓ, ସେଟା ହଉଛି ତ୍ୱରିତ ଗଣମାଧ୍ୟମ। ଆଉ ଗୋଟେ ଗଣମାଧ୍ୟମ ଯୋଉଟା ପୁରାତନ ଗଣମାଧ୍ୟମ, ସେଟା ହଉଛି ଖବରକାଗଜ ବା ପତ୍ରପତ୍ରିକା। ତା ମାଧ୍ୟମରେ ଆମେ କଣ ହେଲା, ଗୋଟେ ଦିନ ଆମକୁ ଲାଗିଗଲା ଗୋଟେ ଖବରଟା ଆମ ପାଖରେ ପହଞ୍ଚିବା ପାଇଁ। ତାପରେ ଜର୍ଜ ଚାନ୍ସେଲର କହିଲେ, ଯେ ବିଭେଦ ଓ ପରିବର୍ତ୍ତନର ବିବରଣୀ ହେଉଛି ସମ୍ବାଦ, ଯୋଉଠି କିଛି ଗୋଟେ ପରିବର୍ତ୍ତନ ଘଟିଗଲା ବା ଯୋଉଠି କିଛି ଗୋଟେ ବିଭେଦ ଘଟିଲା ତାହା ହିଁ ହେଉଛି ସମ୍ବାଦ। କେ ଲୋଡର କହିଲେ, ସାଂସ୍କୃତିକ କ୍ଷେତ୍ର ବା ବିଶ୍ୱରେ ଯେକୌଣସି କ୍ଷେତ୍ରରେ ଘଟୁଥିବା ଦୃଷ୍ଟି ଆକର୍ଷଣ କରୁଥିବା ଭଳି ପ୍ରଭାବ, ଘଟଣା ପ୍ରଭାବ ହେଉଛି ସମ୍ବାଦ। ସେହିଭଳି ବିଭିନ୍ନ ସାମାଜିକ ବିଜ୍ଞାନୀ, ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି, ଯୋଉମାନେ ସମାଜରେ ନିଜ ପ୍ରତିଷ୍ଠିତ ବ୍ୟକ୍ତି, ସେମାନେ ତାଙ୍କର କିଛିଟା ମତ ବ୍ୟକ୍ତ କରିଛନ୍ତି ସମ୍ବାଦ ପ୍ରତି, ଯେ ଏଇଆ ସମ୍ବାଦ, ଏଇଆ ସମ୍ବାଦ ନୁହେଁ। ତେବେ ଉପରୋକ୍ତ ଆଲୋଚନାରୁ ଆମେ ଦୁଇଟା ଜିନିଷ ମୁଖ୍ୟତଃ ଜାଣିବା ପାଇଲେ, ପ୍ରଥମ ହେଉଛି ସ୍ୱାଭାବିକ ଘଟଣା ପ୍ରବାହରେ ବ୍ୟତିକ୍ରମ ସୂଚନା ବା ଆଶାରେ ବ୍ୟତିକ୍ରମ,
ଯାହା ଆମ ଆଶା ରହିଛି ଆମେ ତାକୁ ଯଦି ନ ପାଇବା, ଆମେ ଚେଷ୍ଟା କରିବା ଯେ ଆମେ ଆଜି ଗାଡି ଚଲେଇକିରି ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନରେ ପହଞ୍ଚିବା, କିନ୍ତୁ ଗାଡି ଗଲାବେଳକୁ ଆମ ବାଟରେ ଗାଡି ଖରାପ ହବ ବା ଆମେ କିଛି ଗୋଟେ ଦୁର୍ଘଟଣା ଶିକାର ହବା, ତାହା ହିଁ ହେଇଯିବ ସମ୍ଭାବ। ସେଇ କ୍ଷେତ୍ରରେ ଆମେ ଲକ୍ଷ୍ୟ କରିବା ଯେ ଆମର ଗୋଟିଏ ଆମେ ଆଶାତୀତ ଘଟଣା ପ୍ରତି ଦିଗରେ ଆଗେଇ ଚାଲିଛୁ, କିନ୍ତୁ ମଝିରେ ମଝିରେ କଣ ହୁଏ ସେ ଆଶାର ଆମେ ବ୍ୟତିକ୍ରମ ହେଇଯାଉଛୁ। ସେ ତାହା ହିଁ ଆମ ପାଇଁ ସମ୍ଭାବ, ତାହା ହିଁ ଆମ ପାଇଁ ନୂତନତ୍ଵ, ଯାହା ନୂତନତା ଆମ ପାଇଁ ପ୍ରକାଶ କରେ। ଦ୍ୱିତୀୟ କଥା ରହିଲା କଣ ନା, ଜନସାଧାରଣଙ୍କ ଦୃଷ୍ଟି ଆକର୍ଷଣ କରୁଥିବା ସୂଚନା। ଜନସାଧାରଣଙ୍କ ଦୃଷ୍ଟି ଆକର୍ଷଣ କେତେବେଳେ କରିବ, ଯେମିତି ଆମେ ସମସ୍ତେ ଜାଣିଛେ ଗୋଟେ ଢଗ ଅଛି ଛୋଟବେଳୁ ଆମେ ସମସ୍ତେ ବି ଜାଣିଛେ ଯେ ବାଟରେ ମଳତ୍ୟାଗ କଲେ ନା ଆଉ ଦେଉଳ ତୋଳିଲେ ବି ନା, ତେଣୁ ଦୁଇ ପ୍ରକାର ନାଁ ଆପଣଙ୍କର ହେଇପାରିବ, ଦୁଇ ପ୍ରକାର କ୍ଷତି ଆପଣଙ୍କର ହେଇପାରିବ। ତେବେ ଆପଣଙ୍କୁ ସୂଚେତ ହେବାକୁ ଏଟାରେ ଚାହେଁ ଯେ ଗୋଟିଏ ହେଉଛି ଯୁକ୍ତାତ୍ମକ ଆଉ ଗୋଟିଏ ହେଉଛି ବିଯୁକ୍ତାତ୍ମକ, ଦୁଇ ପ୍ରକାର କାମ କଲେ କିନ୍ତୁ କ୍ଷତି ଅଛି। ତ ଆପଣ ନିଜେ ଭାବିବେ ଯେ କୋଉ ଗୋଟିଏ କାମ କଲେ ମତେ ଭଲ କ୍ଷତିଟିଏ ମିଳିବ, ଦୁଇଟାକର ତ୍ୱରିତ ଆପଣଙ୍କର ମିଳିବ କିନ୍ତୁ କ୍ଷତି, ଆପଣଙ୍କୁ ବିଚାର କରିବାକୁ ପଡିବ ଯେ କୋଉ ସମ୍ବାଦଟା ମୁଁ କରିବି ବା କୋଉ ଭଳି କାର୍ଯ୍ୟ କଲେ ମତେ ସଂସାରରେ ଠିକ ଲୋକ ବୋଲି ଭାବିବେ। ତାପରେ କଣ ହେଲା, ନିମ୍ନ କିଛି ସୂଚନା ମୁଁ ଏଠାରେ ଆପଣ ଦେବାକୁ ଚାହୁଁଛି, ସେ ସୂଚନା ବିଷୟରେ ଆପଣ ଭଲ ଭାବେ ଭାବିବେ ଯେ ପ୍ରଥମ କଥା ହଉଛି ତୁମ ଗ୍ରାମର ଜଣେ ବାଳିକା ମାଧ୍ୟମିକ ଶ୍ରେଣୀରେ ପାଠ ପଢ଼ିଲା, ସେଇଟା କାହିଁକି ଆମ ପାଇଁ ଗୋଟେ ଖବର ହବ। ଦ୍ୱିତୀୟ କଥା, ତୁମ ଗ୍ରାମରେ ଜଣେ ବ୍ୟକ୍ତି ସାଇକେଲ ଷ୍ଟୋରଟିଏ ଖୋଲିଲେ। ତୃତୀୟ କଥା, ତୁମ ଗ୍ରାମ ଡାକ୍ତରଖାନାରେ ଜଣେ ମହିଳା ଏକା ସାଙ୍ଗରେ 15 ସନ୍ତାନ ପ୍ରସବ କଲେ। ଏଇଟା ଗୋଟେ ଅସମ୍ଭବ ଧରଣ କଥା ଯେ ଗୋଟିଏ ମହିଳା 15 ସନ୍ତାନ ପ୍ରସବ କରିବା, କିନ୍ତୁ ପୂର୍ବ ଦୁଇଟି ଘଟଣା ଅସମ୍ଭବ ହେଇପାରେ ଏଥିଲାଗି ଯେ ଯଦି ସାଇକେଲ ଷ୍ଟୋରଟିଏ ମୂଳରୁ ଯୋଉ ଗାଁରେ କେବେ ରାସ୍ତା ନଥିବ ସେ ଗାଁରେ କେବେ ସାଇକେଲିଂ ସ୍ୱପ୍ନ କେବେ ଲୋକ ଭାବିନଥିବେ, ସେ ଗାଁରେ ଲୋକ ସାଇକେଲ ଚଢିବା ସାଇକେଲ ଷ୍ଟୋରଟିଏ ହବ, ତାହେଲେ ସେଇ ସେଇ କେସ୍ରେ ବା ସେଇ କ୍ଷେତ୍ରରେ ସେଇଟା ଗୋଟିଏ ସମ୍ବାଦ କରିବା ଚ ଯେପର୍ଯ୍ୟନ୍ତ ଏଇସବୁ ପରିସ୍ଥିତି ସାମାଜିକ ପରିସ୍ଥିତି ଆଲୋଡ଼ନ ସୃଷ୍ଟି ନ କରିଛି ବା କୌଣସି ଅଜବ ଘଟଣା ସେ ପର୍ଯ୍ୟନ୍ତ ନ ଘଟିଛି, ସେ ପର୍ଯ୍ୟନ୍ତ ଏଇ ଯୋଉ ଘଟିଥିବା ଘଟଣା ବା ଯୋଉଟା ମୁଁ କହିଲି ବ୍ୟକ୍ତି ସାଇକେଲଟିଏ ଷ୍ଟୋରଟି ଖୋଲି ସାଇକେଲ ଷ୍ଟୋରଟିଏ ଗ୍ରାହକ ଖୋଲି। ପ୍ରଥମ କଥାକୁ ଆମେ ଆସିଯିବା ଯେ ବାଳିକା ତୁମ ଗ୍ରାମର ଜଣେ ବାଳିକା ମାଧ୍ୟମିକ ଶ୍ରେଣୀରେ ପାଠ ପଢ଼ିଲା, ସେ ପର୍ଯ୍ୟନ୍ତ ଆମେ ବିଜୁଳି ଆଲୁଅ ପାଉନଥିବା, ଯେ ପର୍ଯ୍ୟନ୍ତ ଆମ ପାଖରେ ଗାଁକୁ ରାସ୍ତା ନଥିବ, ଯେ ପର୍ଯ୍ୟନ୍ତ ଆମେ ଭଲସେ ଖାଇବା ପାଉନଥିବା, ସ୍କୁଲ ତ ଦୂର କଥା। ସେ କ୍ଷେତ୍ରରେ କଣ ହୁଏ, ଯେତେବେଳେ ଗୋଟିଏ ବାଳିକା କଣ କରିବ ନା ପାଠ ପଢିବ, ତେଣୁ ସେଇ କ୍ଷେତ୍ରରେ ସେଟା ଗୋଟିଏ ସମ୍ବାଦର ରୂପ ନେବ। କୌଣସି ଅଲୌକିକ ବା ଅଜବ ଘଟଣା ଘଟିନଥିବ, ନୂତନତା ନଥିବ, ସମୀପବର୍ତ୍ତୀତା ନଥିବ, ସମୟାନୁବର୍ତ୍ତୀତା ନଥିବ, ଏଇସବୁ କ୍ଷେତ୍ରରେ ଆମେ ଦେଖିବା ଯେ ଯଦି ଏ ଜିନିଷ ଗୁଡାକ ନାହିଁ ତାହେଲେ ସମ୍ବାଦର କରିବା ଚାହୁଁ ହବନି, ତାକୁ ଆମେ ଭାବିବାନି ରେଡ଼ାର ସମ୍ବାଦ। ତାପରେ ଆସିଯିବା କଣ ନା, ସମ୍ବାଦ ମନୋନୟନର ବା ଚୟନର ମାନଦଣ୍ଡ। ଯେମିତି ଗୋଟେ ଲିକ୍ୱିଡ ବା ତରଳ ପଦାର୍ଥକୁ ଆମେ ମାପିବାକୁ ହେଲେ ଆମେ କଣ କରୁଛେ, ବ୍ୟବହାର କରୁଛେ ନା ଲିଟର, ମିଲି ଲିଟର, କିଲୋ ଲିଟର, ଏଗୁଡ଼ାକ ସବୁ ଆମେ ବ୍ୟବହାର କରୁଛେ। ଗୋଟେ କଠିନ ପଦାର୍ଥକୁ ଆମେ ମାପିବା ପାଇଁ ବା ଓଜନ କଲା ବେଳକୁ ତାକୁ ଆମେ ଦେଖୁଛେ ଗ୍ରାମ, ମିଲିଗ୍ରାମ, କିଲୋଗ୍ରାମ, ହେକ୍ଟାଗ୍ରାମ, ଟନ୍, ଏଇସବୁ କ୍ଷେତ୍ରରେ ଆମେ ତାକୁ ମାପଦଣ୍ଡ ରଖୁଛେ। ସେଇଭଳି ସମ୍ବାଦ ଚୟନ କଲା ବେଳକୁ ଆମର କିଛିଟା ମାପଦଣ୍ଡ ରହିଛି। କଣ ସେ ମାପଦଣ୍ଡ ନା, ସେ ମାପଦଣ୍ଡ ହେଉଛି କଣ ନା, ନୂତନ ହିଁ ସମ୍ବାଦ, ଯାହା ମୁଁ ଆପଣଙ୍କୁ ଟିକେ ପୂର୍ବରୁ ସୂଚାଇ ଦେଇଛି ଯେ ସବୁ ପ୍ରକାର ନୂତନତା ହିଁ ସମ୍ବାଦ। ତେବେ ନୂତନତା ଭିତରେ କଣ ଘଟେ ନା, ଯୋଉ କଥା ମୁଁ ଆଗରୁ କହୁଥିଲି ଯେ ପୂର୍ବରୁ ଯୋଉଟା ଆପଣଙ୍କ ପାଇଁ ନୂଆ ସେଟା ମୋ ପାଇଁ ନୂଆ ନହେଇପାରେ, ମୋ ପାଇଁ ଯୋଉଟା ନୂଆ ସେଟା ଆପଣଙ୍କ ପାଇଁ ନୂଆ ନହେଇପାରେ। ତେବେ ପ୍ରଥମ କଥା ତା ଭିତରେ ଗୋଟିଏ କଥା ରହିଲା ନୂତନତା ଆଗ, ଦ୍ୱିତୀୟ କଥା ହଉଛି କାହା ପାଇଁ ଆଉ କେତେବେଳେ ନୂତନତା, କିନ୍ତୁ ପ୍ରଥମ କଥାଟିକୁ ଗୁରୁତ୍ୱ ଯଦି ଦେବା ତାହେଲେ ନୂତନତା ହିଁ ସମ୍ବାଦ। ଦ୍ୱିତୀୟ କଥା ହେଲା କଣ ନା, ସମ୍ବାଦ ହେଉଛି ଅସାଧାରଣ, ଯୋଉଟା ସାଧାରଣ ନୁହେଁ ସେଟା ହଉଛି ଅସାଧାରଣ। ପ୍ରତିଟି ମୁହୂର୍ତ୍ତରେ ଆମ ଆଖପାଖରେ ବିଭିନ୍ନ ଘଟଣା ସବୁ ଘଟି ଘଟି ଚାଲିଛି, କିନ୍ତୁ ସେ ସମସ୍ତ ହଉଛି ସମ୍ବାଦ ନୁହେଁ, ସମ୍ବାଦ କରାଯାଉଛନ୍ତି। ପୂର୍ବ ଆଲୋଚନା ଅନୁଯାୟୀ ବାଳିକାଟିଏ ଯେତେବେଳେ ବିଦ୍ୟାଳୟକୁ ଯିବା ଏକ ସାଧାରଣ ଘଟଣା, ଏଥିରେ କିଛି ସ୍ୱତନ୍ତ୍ରତା ନାହିଁ, ସବୁ ଗାଁରେ ବି ଏମିତି ବାଳିକା ବିଦ୍ୟାଳୟକୁ ଯାଆନ୍ତି, ତାହେଲେ କେମିତି ସମ୍ଭବ ହେଇପାରିବ। ଯଦି ସେ ବାଳିକା ପଞ୍ଚମ ଶ୍ରେଣୀରୁ ପଢା ଛାଡ଼ି ଦେଇଥିବ, ତାକୁ ଟ୍ୟୁମର ହେଇଥିବ ବା ତାର କୌଣସି ଶାରୀରିକ ଅକ୍ଷମତା ଥିବ, ସେ 3 ବର୍ଷ ପରେ ଉଠିକିରି ପୁଣି ପଢିବାକୁ ଚେଷ୍ଟା କରୁଥିବ, ତାହେଲେ ସେ କ୍ଷେତ୍ରରେ ସେଟା ସମ୍ବାଦ ହେଇପାରିବ। ତା ଘଟଣା କ୍ରମଟିକୁ ଦେଖନ୍ତୁ ବା ତା ଚାରିକଡେ ଥିବା ଘଟଣା ପ୍ରବାହକୁ ଦେଖନ୍ତୁ ବା ତା ଚାରିକଡେ ଥିବା ପାରିପାର୍ଶ୍ୱିକ ପରିସ୍ଥିତିକୁ ଦେଖନ୍ତୁ ବା ସେ କ୍ଷେତ୍ରରେ ତାପରେ ଆପଣ ଜାଣିପାରିବେ ଯେ କେଉଁ ଗୋଟିକ ଆପଣ ସମ୍ବାଦ ନେବେ, ଆପଣ ସମ୍ବାଦ ନେବେ।
ମଝିରେ ମଝିରେ ବିଦ୍ୟାର୍ଥୀ ମାନେ କଲ୍ କରୁଛନ୍ତି, ତେଣୁ ଟିକେ ଟିକେ ଡିଷ୍ଟର୍ବାନ୍ସ ହଉଛି, ଆପଣମାନେ ତାକୁ ସହ୍ୟ କରନ୍ତୁ। ଯେ କୁକୁର ମଣିଷକୁ କାମୁଡ଼ିବା ଏଇଟା ସମ୍ବାଦ ନୁହେଁ, କିନ୍ତୁ ମଣିଷ ଯେତେବେଳେ କୁକୁରକୁ କାମୁଡ଼େ ତାହା ସମ୍ବାଦ ହେଇଯାଏ। କିନ୍ତୁ ଏଇ କ୍ଷେତ୍ରରେ ଗୋଟେ ବ୍ୟତିକ୍ରମ ମୁଁ ଆପଣଙ୍କୁ କହିବି, ଯେ ଆପଣଙ୍କ ଅଞ୍ଚଳରେ ଯଦି ଗୁଡ଼ାଏ କୁକୁର ଅଛନ୍ତି, ସିଏ ଯଦି ରେଗୁଲାରଲି କିଛି ଲୋକଙ୍କୁ କାମୁଡ଼ି ହୁଏ ତାହେଲେ ସେଇଟା ସମ୍ବାଦ ହବ। ସେ ଟୁଇଷ୍ଟଟାକୁ ଆପଣ ଲକ୍ଷ୍ୟ କରନ୍ତୁ। ସାଧାରଣ କଥାଟିଏ, ଗୋଟିଏ ମଣିଷକୁ ଗୋଟିଏ କୁକୁର କାମୁଡ଼ିବା ସମ୍ବାଦ ନୁହେଁ, କିନ୍ତୁ ଯଦି ସେଇ ବ୍ୟକ୍ତି ପ୍ରତିଷ୍ଠିତ ବ୍ୟକ୍ତି ହେଇଥାନ୍ତି, ଧରି ନିଅନ୍ତୁ ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଆମ ଦେଶର ରାଷ୍ଟ୍ରପତି ହୁଅନ୍ତୁ, ବା ଆମ ଦେଶର ପ୍ରଧାନମନ୍ତ୍ରୀ ହୁଅନ୍ତୁ, ବା ଜଣେ ଲବ୍ଧ ପ୍ରତିଷ୍ଠିତ ସାହିତ୍ୟିକ ହୁଅନ୍ତୁ, ବା ଜଣେ ରାଜନୈତିକ ବ୍ୟକ୍ତି ହୁଅନ୍ତୁ, ବା ଜଣେ ବ୍ୟବସାୟୀ ହୁଅନ୍ତୁ, ଲବ୍ଧ ପ୍ରତିଷ୍ଠିତ ବ୍ୟବସାୟୀ ହୁଅନ୍ତୁ, ବା ପ୍ରତିଷ୍ଠିତ ବ୍ୟକ୍ତି ହେଇଥାନ୍ତୁ, ତାଙ୍କୁ ଯଦି କୁକୁର କାମୁଡ଼ିଲା ତାହେଲେ ସେଇଟା ସମ୍ବାଦର ପରିହାର୍ଯ୍ୟ। କିନ୍ତୁ ଯେ ପର୍ଯ୍ୟନ୍ତ ଗୋଟେ ସାଧାରଣ ଲୋକଟେ କୁକୁର କାମୁଡ଼ିଥିବ, ସେଇଟା ସମ୍ବାଦ ବୋଲି କୁହାଯିବ ନାହିଁ, କାରଣ ସେ ପ୍ରତିଷ୍ଠିତ ନୁହେଁ, ତାଙ୍କ ରିଲେଟେଡ୍ ଖବର ଆମେ ଜାଣିବାର କିଛି ଆବଶ୍ୟକତା ନାହିଁ, ବା ଆମେ କୌଣସି ଆଗ୍ରହ ସୃଷ୍ଟି କରୁନା। ତାପରେ ଆସିଯିବ ଯେ ସମ୍ବାଦ ଆଗ୍ରହପ୍ରଦ, କ'ଣ ଯେ ନୂଆ ଘଟଣା ହେଇଥିବ, ଅସାଧାରଣ ହେଇଥିବ, ଏହିସବୁ ଜିନିଷ ଆମ ମନରେ ଆଗ୍ରହ ସୃଷ୍ଟି କରେ। ଯଦି ବାଳକଟିଏ ରାଜ୍ୟ ଟପର ହେଇଥାଏ ତାହେଲେ ଏଥିପ୍ରତି ସମଗ୍ର ରାଜ୍ୟର ଆଗ୍ରହ ରହିବ, ବା ଜଣେ ଶାରୀରିକ ଅକ୍ଷମ ବ୍ୟକ୍ତି, ସେ ଯଦି, ମୁଁ ପୂର୍ବ ସେସନରେ କହିଥିଲି ଯେ ଗୋଟେ ଉଦାହରଣ ସ୍ୱରୂପ ରେଭେନ୍ସା ବିଶ୍ୱବିଦ୍ୟାଳୟର ଜଣେ ଶିକ୍ଷାର୍ଥୀ, ପୁରାତନ ଶିକ୍ଷାର୍ଥୀ, ସେ ବର୍ତ୍ତମାନ ଗୋଟେ ଉଚ୍ଚ ପଦରେ ଅଭିଷିକ୍ତ, ସେ କିନ୍ତୁ ଶାରୀରିକ ଭାବେ ଅକ୍ଷମ। ସମ୍ବାଦ ସେଇ କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ, ଯେତେବେଳେ ଗ୍ରାମାଞ୍ଚଳରେ କିଲୋ ପିଛା 1 ଟଙ୍କାର ଚାଉଳ ଯୋଗାଇ ଦିଆଯାଉ ବୋଲି ରାଜନୈତିକ ଦଳ ପକ୍ଷରୁ ଘୋଷଣା କରାଗଲା, ଏଇ ସମ୍ବାଦଟା ସେତେବେଳେ ଗୁରୁତ୍ୱପୂର୍ଣ୍ଣ, କାରଣ ଏହାଦ୍ୱାରା ଗୁଡ଼ାଏ ବ୍ୟକ୍ତି ବିଶେଷ ଆର ସୁବିଧା ନେଇପାରିବେ ବା ଫାଇଦା ଉଠେଇବେ, ଏହାଦ୍ୱାରା ଗୁଡ଼ାଏ ବ୍ୟକ୍ତିବିଶେଷ ପ୍ରଭାବିତ ହେବେ, ଦୁଇଟା କଥା ତା ଦୂର ଘଟେ। ଏଇ ଏଇ ଯୋଉ ପର୍ଟିକୁଲାର ସମ୍ବାଦ ବା ଏଇ ନିର୍ଦ୍ଦିଷ୍ଟ ସମ୍ବାଦ ଉପରେ ଆମେ ଯଦି ଚର୍ଚ୍ଚା କରିବା, ଯେ ଗୋଟିଏ ରାଜନୈତିକ ଦଳ 1 ଟଙ୍କାରେ ଚାଉଳ ଯୋଗାଇ ଦେବେ ବୋଲି କହିବେ, ଏହାଦ୍ୱାରା ଗରିବୀ ଦୂର ହେବ, ବା ଯୋଉମାନେ ଚାଉଳ କିଣିବାକୁ ଅସମର୍ଥ, ପ୍ରତିଦିନ ଦୁଇ ଓଳି ଖାଇବାକୁ ଦୁଇ ମୁଠା ପାଉନାହାନ୍ତି, ସେମାନଙ୍କ ପାଇଁ ଏହା ଗୋଟେ ସୁବିଧା ସୃଷ୍ଟି କରିବ। କିନ୍ତୁ ଏହାଦ୍ୱାରା ଆଉ ଗୋଟେ ଘଟଣା ବି ଘଟିବ, ଏହାଦ୍ୱାରା କଣ ହବ, ସେମାନେ ସହଜରେ ପ୍ରତିଦିନ ଖାଇବା ପାଇଁ ଚାଉଳଟା ପାଇଗଲେ, ସେମାନେ ଆଉ କର୍ମକ୍ଷେତ୍ରକୁ ଯିବାକୁ ଆଉ ସୁଯୋଗ ପାଇବେନି, ନିଜେ ସୁଯୋଗ ସୃଷ୍ଟି ବନ୍ଦ କଲେ ଯିଏ ଯୋଉ ଦଳ ଦଉଛନ୍ତି ଚାଉଳ ବା ଦେବେ ବୋଲି ଘୋଷଣା କରିଛନ୍ତି, ତାଙ୍କୁ ଇନଡାଇରେକ୍ଟଲି କୋଢିଆ କରିଦେଲେ ବା ଅଳସୁଆ କରିଦେଲେ, ସେମାନେ ଆଉ କେବେ ଦିନ କର୍ମକ୍ଷେତ୍ରକୁ ଯିବେ ନାହିଁ। ଘରେ ବସି ଯେତେବେଳେ ଆପଣଙ୍କ ପାଖରେ ସବୁ ଜିନିଷ ପହଞ୍ଚିଯିବ, ଆପଣଙ୍କୁ ଆଉ କଷ୍ଟ କରିବାକୁ ପଡିବ କି? ଆପଣଙ୍କ ମନରେ ସେତେବେଳେ ଆସିବନି, ମୁଁ ଯେ କଷ୍ଟ କଲେ ଦିଓଳି ଦି ମୁଠା ଚାଉଳ କିଣିବାକୁ ସକ୍ଷମ ହଉଥିଲି, ବା ପରିବାଟିଏ କିଣୁଥିଲି, ବା ଡାଲିଟିଏ କିଣୁଥିଲି। ଯେତେବେଳେ ଆପଣଙ୍କ ଘରେ ମନୁ ମନ ସବୁ ଜିନିଷ ଆସି ପହଞ୍ଚିବ, ଆପଣ ୱିଶ୍ କଲା ବେଳକୁ ଆପଣଙ୍କ, ଧରିନିଅନ୍ତୁ ଗୋଟେ ମ୍ୟାଜିକ୍ ହେଲା ବା ଗୋଟେ ଯାଦୁ ବିଦ୍ୟା ଦ୍ୱାରା ଆପଣଙ୍କୁ ଜଣେ କହିଲା, ମୁଁ ଆପଣ ଯାହା ଚାହିଁବେ ମୁଁ ପ୍ରତିଦିନ ଆଣିକି ଆପଣଙ୍କୁ ଦେବି, ଆପଣ ଏବେ ବହି ଚାହିଁବେ ଆପଣଙ୍କୁ ବହି ଦେଇଦେବି, ଆପଣ ଲ୍ୟାପଟପ୍ ଚାହିଁବେ ଆପଣଙ୍କୁ ଲ୍ୟାପଟପ୍ ଦେଇଦେବି, ଆପଣ ହେଡ୍ଫୋନ୍ ଚାହିଁବେ ଆପଣଙ୍କୁ ହେଡ୍ଫୋନ୍ ଦେଇଦେବି, ତାହେଲେ କଣ ହବ ନା, ଯେତେବେଳେ ଆମେ ୱିଶ୍ କଲା ବେଳକୁ ସେ ଆମ ପାଖରେ ଆସି ପହଞ୍ଚିବ। ଆମେ ଆଉ ଚେଷ୍ଟା କରିବା କି ଯେ କଷ୍ଟ କରିକି ରୋଜଗାର କରି ସେ ଜିନିଷଟା କିଣିବା, ସେ ଜିନିଷ ସମ୍ଭବ ଆମ ଦ୍ୱାରା ହବ ନାହିଁ, ଆମେ ଅଳସୁଆ ହେଇଯିବା, ଆମେ ଅଯଥାରେ ସମୟ ନଷ୍ଟ କରିବା। ତେବେ ଏଇସବୁ ଜିନିଷର ଗୁଡ଼ାଏ ଗୁଡ଼ାଏ ପ୍ରଭାବ ପଡ଼େ। ଯୋଉ ସମ୍ବାଦର ପ୍ରଭାବ ଯଦି ରହିଲା ସମାଜ ଉପରେ, ଆମର ସାମାଜିକ ପରିସ୍ଥିତି ଉପରେ, ତାହେଲେ ସେଇ ସମ୍ବାଦ ଅତି ଗୁରୁତ୍ୱପୂର୍ଣ୍ଣ। ତାପରେ ଆସିବା କ'ଣ ନା, ସମ୍ବାଦ ସର୍ବଦା ଜନଗଣଙ୍କୁ ନେଇକିରି ସୃଷ୍ଟି ହୁଏ ନାହିଁ। କେମିତି ସୃଷ୍ଟି ହୁଏ ନା, ପ୍ରତ୍ୟେକ ଘଟଣା ସହ ପ୍ରତ୍ୟକ୍ଷ ପରୋକ୍ଷ ଭାବରେ ଜନତା ସଂଶ୍ଲିଷ୍ଟ ହୋଇଥାନ୍ତି, ଏଇଟା ସମସ୍ତେ ଆମେ ଜାଣିଛୁ। ତେବେ ସମସ୍ତ ଘଟଣା ମୁଖ୍ୟ ଚରିତ୍ର ମଣିଷ ନୁହନ୍ତି, ତିନିଟା କଥା ଆମେ ଯାଏ, ପ୍ରଥମେ ସମ୍ବାଦ ଲେଖିଲା ବେଳକୁ ଆମେ କେମିତି ଲେଖିବା ତ କଥା ହେବା, ତେବେ ତା ପୂର୍ବରୁ ଟିକେ ମୁଁ ଆପଣଙ୍କୁ ହିଣ୍ଟ୍ସ ଦେଇଦେଉଛି ଯେ ଯେମିତି ଆମେ ବାକ୍ୟ ଗୋଟେ ଲେଖିଲା ବେଳକୁ କର୍ତ୍ତା, କର୍ମ, କ୍ରିୟା ତିନିଟିକୁ ଗୁରୁତ୍ୱ ଦେଇଥାଉ, ଆଉ ସେହିଭଳି ସମ୍ବାଦ ଲେଖିଲା ବେଳକୁ କର୍ତ୍ତା, କର୍ମ, କ୍ରିୟା ତିନିଟିକୁ ଗୁରୁତ୍ୱ ଦେଉ, ତା ସହିତ ଗୋଟେ ଢାଞ୍ଚା ବା ଗୋଟେ ଛାଞ୍ଚ ଅଛି, ଯେମିତି ମୂର୍ତ୍ତି ତିଆରି କଲା ବେଳକୁ ନଡ଼ା ଗୁଡ଼ିକୁ ବାନ୍ଧି ବା ପାଳ, ଯୋଉ ଧାନ ଗଛର ଶୁଖିଯାଇଥିବା ଗଛର ଅବଶିଷ୍ଟାଂଶ ଯାହାକୁ ବାନ୍ଧିକିରି ଗୋଟେ ଛାଞ୍ଚ ତିଆରି କରାଯାଏ, ତାପରେ ମାଟି ଲେପାଯାଏ ଯେମିତି ମୂର୍ତ୍ତି ତିଆରି ହୁଏ, ସେଇଭଳି ଭାବେ ସମ୍ବାଦ ତିଆରି କରିବା ପାଇଁ ଗୋଟେ ଛାଞ୍ଚ ଅଛି। ସେ ଛାଞ୍ଚଟିକୁ ମୁଁ ଆପଣଙ୍କୁ କହିବି ଯେ କୋଉଭଳି ଭାବରେ ଆପଣ ଛାଞ୍ଚଟିରେ ପକେଇଲେ ସେଟା ସମ୍ବାଦ ତିଆରି ହେଇଯିବ। ସାଧାରଣ କଥାଟିଏ, ଛାଞ୍ଚରେ ପକେଇଲେ ସମ୍ବାଦ ତିଆରି ହେଇଯିବ, ସେଇଟା ମୁଁ ଆପଣଙ୍କୁ ଆଗକୁ କହିବି। କିନ୍ତୁ ଯୋଉ କଥା ଆମେ କଥା ହେଲେ ଯେ ସମ୍ବାଦ ଜନଗଣଙ୍କୁ ନେଇକି ନୁହେଁ, ବା ସର୍ବଦା କର୍ତ୍ତା ଜନଗଣ ନୁହେଁ, ବା ବ୍ୟକ୍ତି ବିଶେଷ ସର୍ବଦା କର୍ତ୍ତା ହେଇନଥାଏ, କିଏ କର୍ତ୍ତା ହେଇଥାଏ, ବେଳେବେଳେ କଣ ହୁଏ, କିଛି ଦୈବିକ ଦୁର୍ବିପାକ ଯଥା ବନ୍ୟା, ବାତ୍ୟା,
ହଉ ବା କୌଣସି ଆକ୍ସିଡେଣ୍ଟ ହଉ ବା ମରୁଡ଼ି ହଉ ଭୂମିକମ୍ପ ହଉ ଏଗୁଡ଼ାକ ସବୁ ବେଳେବେଳେ କର୍ତ୍ତା ପାଲଟିଯାଏ ବା କୌଣସି ଧର୍ମଘଟ ହଉ କୌଣସି ଆନ୍ଦୋଳନ ହଉ ଏଗୁଡ଼ାକ ବେଳେବେଳେ କର୍ତ୍ତା ପାଲଟିଯାଏ ତ ସେଇ କର୍ତ୍ତାକୁ ନେଇକିରି ବେଳେବେଳେ ଘଟଣା ଘଟେ ତେଣୁ ସମ୍ବାଦ ହେଉଛି ଗତିଶୀଳ ସମ୍ବାଦ ସର୍ବଦା ଗତିଶୀଳ ସମୟ ସହିତ ଏହା ବଦଳେ ସମୟ ଯେମିତି କୌଣସି ଜାଗାରେ ସ୍ଥିର ହୋଇ ରହି ନାହିଁ ସେଇଭଳି ସମ୍ବାଦ ମଧ୍ୟ କୌଣସି ଜାଗାରେ ସ୍ଥିର ହୋଇ ରହି ନାହିଁ ସମ୍ବାଦ ପ୍ରତି ମୁହୂର୍ତ୍ତରେ ଘଟଣା ପ୍ରଭାବ ଚାଲିଥାଏ ଆମ ଚାରିପାଖରେ ନିତିଦିନ କିଛି ନା କିଛି ଘଟଣା ଘଟୁଛି ଆମ ଭିତରେ କିଛି ଘଟଣା ଘଟୁଛି ଆମେ ସବୁବେଳେ ଗୋଟିଏ ଯେମିତି ମନସ୍କ ହେଇକି ରହୁନାହିଁ ବା ସବୁବେଳେ ଯେମିତି ଖୁସି ରହୁନାହିଁ ବା ସବୁବେଳେ ରାଗୁନାହିଁ ବା ସବୁବେଳେ ଅଭିମାନ କରୁନାହିଁ ସବୁବେଳେ କ୍ରୋଧ କରୁନାହିଁ ସବୁବେଳେ ଆଶଙ୍କା ମନ ଭିତରେ ରହୁନାହିଁ ବା ସବୁବେଳେ ଭୟଭୀତ ହଉନାହିଁ ସେଇ ଟାଇପ୍ର ଆମେ ସବୁଦା ସମ୍ବାଦ ମଧ୍ୟ ସେଇଭଳି ଗତିଶୀଳ ତାର ପ୍ରବାହ ଆସିଯିବା ସମ୍ବାଦର ଉପାଦାନ ଯୋଉଟା ମୁଁ କହୁଥିଲି ସମ୍ବାଦର କଣ କଣ ଉପାଦାନ ରହିଲେ ସେଟା ସମ୍ବାଦ ପରିବାର ହେବ ସେ ବିଷୟରେ ଆମେ ଚର୍ଚ୍ଚା କରିବା ତେବେ ତା ପୂର୍ବରୁ ମୁଁ ଏଠି ସୂଚେଇ ଦେବାକୁ ଚାହେଁ ଯେ ମୋର କଣ୍ଠସ୍ୱର ଆଉ ମୋର ଛବି ଆପଣମାନେ ଦେଖିପାରୁଛନ୍ତି କି ଆପଣ ମତେ ଦେଖିପାରୁଛନ୍ତି ହଁ ଦେଖିପାରୁଛି ମୁଁ ଆପଣଙ୍କ କଥା ଆପଣଙ୍କୁ ଶୁଭୁଛି ହଁ ଶୁଭୁଛି ସାର୍ ଭଏସ୍ କ୍ଲିୟର ହଉନି ସାର୍ ଭଏସ୍ କ୍ଲିୟର ହଉନି ଟିକେ ଟିକେ ଭଏସ୍ କ୍ଲିୟର ହଉ ନାହିଁ ଶୁଣାଯାଉଛି ସାର୍ ଶୁଣାଯାଉଛି ଭଏସ୍ ଶୁଣାଯାଉଛି ଆଚ୍ଛା ଠିକ୍ ଅଛି ତାଙ୍କର ଯୋଉମାନଙ୍କର ଶୁଣା ଯାଉନି ବୋଧେ ତାଙ୍କ ପଟରୁ ନେଟ୍ ପ୍ରୋବ୍ଲେମ୍ ଥିବ ନାଇଁ ଭଏସ୍ କ୍ଲିୟର ଅଛି ସାର୍ ଠିକ୍ ଅଛି ଭଏସ୍ ଠିକ୍ ଅଛି ସାର୍ ଶୁଭୁଛି ସାର୍ ଭିଡିଓ ମତେ ଭଲ ଅଛି ଠିକ୍ ଅଛି ସାର୍ ଧନ୍ୟବାଦ ସାର୍ ଆମେ ବର୍ତ୍ତମାନ ଯିବା ସମ୍ବାଦର ଉପାଦାନକୁ ଦୟାକରି ସମସ୍ତେ ନିଜ ମାଇକ୍ଟା ମ୍ୟୁଟ୍ କରିଦିଅନ୍ତୁ ଯଦି କିଛି ପ୍ରଶ୍ନ ପଚାରିବାକୁ ଅଛି ତାହେଲେ ପଚାରି ପାରନ୍ତି ନହେଲେ ଆମେ ସର୍ବଶେଷରେ ଆମେ ପ୍ରଶ୍ନ ଗୁଡିକର ଆମର ସମୀକ୍ଷା କରିବା ଯାହା ବି ଆପଣଙ୍କର ମନରେ ପ୍ରଶ୍ନ ଅଛି ଆପଣ ସେ ମଝିରେ ଯୋଉ ଚାଟ୍ ବକ୍ସ ଅଛି ଚାଟ୍ ବକ୍ସରେ ଆପଣ କ୍ୱେଶ୍ଚିନ୍ ଗୁଡିକ ଲେଖି ଦିଅନ୍ତୁ ବା ପ୍ରଶ୍ନ ଗୁଡିକ ଆପଣଙ୍କର ଯାହା ସନ୍ଦେହ ଅଛି ସେଥିରେ ଆପଣ ଲେଖନ୍ତୁ ଆମେ ତା ବିଷୟରେ ଯେତେବେଳେ ସେସନ୍ ଆମର ସରୁଛି ସେଇ ବିଷୟରେ ଆମେ ଚର୍ଚ୍ଚା କରିବା ତାପରେ ଆସିଯାଉଛି ସମ୍ବାଦର ଉପାଦାନ ସେ କଣ କଣ ଉପାଦାନ ନଉଛି ଉପାଦାନ କଣ ନା ସମୀପ ଗତିତା ବା ଟାଇମଲିନେସ୍ ଯାହା ନିକଟରେ ଅଛି ତାହା ହେଉଛି ପ୍ରିୟତମ ପାଠକଙ୍କ ପାଇଁ ଘଟଣାର ଦୂରତ୍ୱର ଗୁରୁତ୍ୱ ରହିଛି ଯେମିତି ଭୁଜ ଗୁଜୁରାଟର ଭୁଜରେ ଭୂମିକମ୍ପ ହେଲା ଆମ ପାଇଁ ସେଇଟା ଗୁରୁତ୍ୱପୂର୍ଣ୍ଣ ହେଲା କେବିଏଲ୍ ଆଚାରୀ ଦୟାକରି ଆପଣଙ୍କ ମାଇକ୍ଟାକୁ ମ୍ୟୁଟ୍ କରନ୍ତୁ ଦେବାଶିଷ ବାବୁ ଉମାକାନ୍ତ ପ୍ରଧାନଙ୍କୁ ମ୍ୟୁଟ୍ କରନ୍ତୁ ଧନ୍ୟବାଦ ଦେବାଶିଷ ବାବୁ ଯୋଉ କଥା କହୁଥିଲି ଯେ ସମୀପବର୍ତ୍ତିତା ସମୀପବର୍ତ୍ତିତା ଆମ ନିକଟରେ ଯୋଉଟା ଘଟଣାଟା ଘଟୁଛି ସେଇଟା ଆମ ପାଇଁ ଯେତିକି ଗୁରୁତ୍ୱପୂର୍ଣ୍ଣ ଆମ ଚାରିପାର୍ଶ୍ୱରେ ଆମ ଆତ୍ମ ପଡ଼ିଶାରେ ଆମ ସାଙ୍ଗସାଥୀ ମେଳରେ ଆମ ବନ୍ଧୁବାନ୍ଧବ ଭିତରେ ଯୋଉ ଘଟଣାଟି ଘଟୁଛି ସେଇଟା ମୋ ପାଇଁ ବା ଆମମାନଙ୍କ ପାଇଁ ବା ଆପଣମାନଙ୍କ ପାଇଁ ଯେତିକି ଗୁରୁତ୍ୱପୂର୍ଣ୍ଣ ଟିକେ ଦୂରରେ ଯୋଉ ଘଟଣାଟା ଘଟୁଛି ସେଇଟା ମୋ ପାଇଁ ଏତେ ଗୁରୁତ୍ୱପୂର୍ଣ୍ଣ ନୁହେଁ ବା ଆପଣମାନଙ୍କ ପାଇଁ ସେଇଟା ଗୁରୁତ୍ୱପୂର୍ଣ୍ଣ ନୁହେଁ ଏଇଟା ଏକଦମ ଅଭିୟସ୍ କଥା ଏଥିରେ କିଛି ଭାବିବାର ନାହିଁ କାରଣ ଏଇଟା ହଉଛି ମଣିଷର ମନରେ ଥିବା କଥା ମୋ ପାଖରେ ଯାହା ଘଟଣା ଘଟୁଛି ମୋ ପାଇଁ ଯେତିକି ଗୁରୁତ୍ୱପୂର୍ଣ୍ଣ ଆପଣମାନଙ୍କ ପାଇଁ ହବ ନାହିଁ କାହିଁକି ବି ହବ ଆପଣ ମୋ ସହିତ ତ କନେକ୍ଟେଡ୍ ନୁହନ୍ତି ନା ମୁଁ ଆପଣଙ୍କର ବନ୍ଧୁ ନୁହେଁ ବାନ୍ଧବ ନୁହେଁ କିଛି ନୁହେଁ ତ ଆପଣ ହଇରାଣ ହେଲେ ମୋତେ କିଛି ଫିଲ୍ ବି ହବ ନାହିଁ ସେହିପରି ନିଜ ସହରରେ ଥିବା ମୋଟରସାଇକେଲ ଦୁର୍ଘଟଣା ଅନ୍ୟମାନଙ୍କ ପାଇଁ ଆକର୍ଷିତ କରିବ ନାହିଁ ଦିଲ୍ଲୀରେ ଘଟିଥିବା କୌଣସି ଘଟଣା ଆମମାନଙ୍କୁ ସେତେ ଆକର୍ଷଣ କରିବ ନାହିଁ ଓଡ଼ିଶାରେ ଘଟିଥିବା କୌଣସି ମନ ତାମାନେ ସମ୍ବେଦନଶୀଳ ହେବେ ନାହିଁ ଯେପର୍ଯ୍ୟନ୍ତ ଆପଣମାନଙ୍କ ନିଜର କୌଣସି ବ୍ୟକ୍ତିବିଶେଷ ବା ପରିଜନ ଆପଣ ସେଥିରେ ସାମିଲ ହୋଇନାହାନ୍ତି ଦ୍ୱିତୀୟ କଥା ଆସିବା କ୍ଷତି ବା ଗୁରୁତ୍ୱ ଯୋଉଟା ମୁଁ କହୁଥିଲି ଟିକେ ପୂର୍ବରୁ ଯଦି କୌଣସି ବ୍ୟକ୍ତିବିଶେଷ ପ୍ରତିଷ୍ଠିତ ବା ଲବ୍ଧ ପ୍ରତିଷ୍ଠିତ ହୋଇଥାନ୍ତି ସେଇ ଟାଇପ୍ର ସେଇଟା ଗୁରୁତ୍ୱ ବହନ କରେ ଖ୍ୟାତି ସମ୍ପନ୍ନ ବ୍ୟକ୍ତିତ୍ୱ ସମ୍ବାଦ ସୃଷ୍ଟି କରନ୍ତି ତଳ ପାୟାରୀ ବ୍ୟକ୍ତିଙ୍କ ତୁଳନାରେ ଖ୍ୟାତିନାମା ବ୍ୟକ୍ତିଙ୍କର ସମ୍ବାଦ ସବୁବେଳେ ସମ୍ବାଦ ବା ଗଣମାଧ୍ୟମରେ ପ୍ରକାଶ ପାଏ ଯେମିତି ଆମ ରାଜନୈତିକ ନେତୃତ୍ୱ ହୁଅନ୍ତୁ କ୍ରୀଡ଼ା ବା ମନୋରଞ୍ଜନର ପ୍ରତିଷ୍ଠିତ ବ୍ୟକ୍ତିତ୍ୱ ହୁଅନ୍ତୁ ବା ରାଷ୍ଟ୍ର ମୁଖ୍ୟ ହୁଅନ୍ତୁ ଯେମିତି ଗୋଟେ ଉଦାହରଣ ସ୍ୱରୂପ ଆମେ ନେବା ସୁଶାନ୍ତ ସିଂ ରାଜପୁତ କିଛି ଦିନ ତଳେ ଆତ୍ମହତ୍ୟା କରିଥିଲେ ସେଇଟା ଯେମିତି ଦୁଃଖଦ ଖବର ଯେମିତି ବହୁତ ଦିନ ଧରି ଆଜି ଯାଏ ବି ବହୁତ ଦିନ ଘଟିଗଲା ପରେ ବି ଆଜି ଯାଏ ମଧ୍ୟ ଗଣମାଧ୍ୟମକୁ ଆଲୋଡ଼ନ କରି ରଖିଛି ଆପଣମାନଙ୍କ ମନରେ ମଧ୍ୟ ସେଇ ସୂଚନା ସବୁଦିନେ ଚାଲିଛି କାରଣ ସେ ଜଣେ ଲବ୍ଧ ପ୍ରତିଷ୍ଠିତ ବ୍ୟକ୍ତି ବା ମନୋରଞ୍ଜନ ଦୁନିଆ ସହିତ ବା ସିନେମା ସହିତ ଜଡିତ ଜଣେ ବ୍ୟକ୍ତିତ୍ୱ ସେଭଳି ଦ୍ୱନ୍ଦ୍ୱ ବା ବିବାଦ ମତଭେଦ ଯୁକ୍ତିତର୍କ ଶତ୍ରୁତା ପରି ବିବାଦ ସମ୍ବାଦ ସୃଷ୍ଟି କରିଥାଏ ବିବାଦୀୟ ଚିନ୍ତାଧାରା ବିତର୍କ ଏହା ମଧ୍ୟ ସମ୍ବାଦ ସୃଷ୍ଟି କରେ କାରଣ ସାମ୍ପ୍ରତିକ ପରିବେଶକୁ ତାହା ବିଘ୍ନ ସୃଷ୍ଟି କରେ କୌଣସି ପ୍ରୋଗ୍ରେସ୍ ବା କୌଣସି ଉନ୍ନତିରେ ସେଇଟା ବାଧାପ୍ରାପ୍ତ କରାଏ
ଯେମିତି ସୀମାରେ ବର୍ତ୍ତମାନ ବିବାଦ ଚାଲିଛି ତାକୁ ନେଇକରି ଆମେ ସମସ୍ତେ ବିତତସ୍ତ ଅଛୁ ବା ସମସ୍ତଙ୍କ ମନରେ କିଛି ନା କିଛି ଆଙ୍ଗଜାଇଟି ରହିଛି କାଳେ ଚୀନରେ ଯୁଦ୍ଧ ହବ କି ଯଦି ଚୀନ ଯୁଦ୍ଧ ଆରମ୍ଭ କଲା ବା ଭାରତ ଚୀନ ଉପରେ ବୋମା ପକେଇଲା ବା ଚୀନ ଏତେ ଗୁଡ଼ିଏ ବାଟ ବଲୱାନ ଘାଟିରେ ପଳେଇ ଆସିଛି ଆଗକୁ କାଳେ ଆମ ଭିତରେ କଣ କିଛି ଗଣ୍ଡଗୋଳ ସୃଷ୍ଟି କରିବ କି ତ ସବୁ ଭିତରେ ମନ ଭିତରେ ଭୟ ଆଶଙ୍କା ସୃଷ୍ଟି କରୁଛୁ ସେଇଭଳି ମାନବିକ ଆବେଗ କଣ କୌଣସି ପରିସ୍ଥିତି ଘଟଣା ସହିତ ଆବେଗିକ ସମ୍ପର୍କ ସହିତ ସୃଷ୍ଟି ହେଉଥିବା ସମ୍ବାଦ ହେଉଛି ମାନବିକ ଆବେଗ ମଣିଷ ମନ ଭିତରେ ସବୁବେଳେ କିଛି ନା କିଛି ଘଟଣା ଚାଲିଥାଏ ତାକୁ ନେଇକି ଜନସାଧାରଣ ହୃଦୟକୁ ଛୁଇଁଲା ଭଳି ବା ଦୃଷ୍ଟି ଆକର୍ଷଣ କଲା ଭଳି କିଛି ଘଟଣା ସେଇ ଘଟଣା ଗୁଡିକ ଆମକୁ ଆନ୍ଦୋଳିତ କରିଥାଏ ଯେମିତି ଗୋଟିଏ ପରିବା ବିକାଳୀର ପୁଅ ଯଦି ଆଇଏସ୍ ପାଇଗଲା ତାହେଲେ ସେଇଟା ଗୋଟେ ସକାରାତ୍ମକ ସମ୍ବାଦ ଭାବେ ପରିବେଷିତ ହେବ ଆଉ ଆମ ମନ ଭିତରେ ଆବେଗ ସୃଷ୍ଟି କରିବ ନାହିଁ ଦେଖ ଗୋଟେ ପଙ୍କରୁ ଗୋଟେ ପଦ୍ମ ଘଟିଛି ବିପର୍ଯ୍ୟୟ ଯାହା ଟିକେ ପୂର୍ବରୁ କଥା ହେଇଥିଲେ ବାତ୍ୟା ବୋମା ବିସ୍ଫୋରଣ ବନ୍ୟା ମରୁଡି ଭୂମିକମ୍ପ ଅଗ୍ନି ବିତ୍ପାତ ଆଉ ରହିଲା ଆମର କଣ ଅଂଶୁଘାତ ବଜ୍ରପାତ ସାପ କାମୁଡ଼ିବା ଏଗୁଡାକ ସବୁ ଗୋଟେ ଗୋଟେ ଉଦାହରଣ ହେଉଛି ବିପର୍ଯ୍ୟୟ ଏଇ ବିପର୍ଯ୍ୟୟ ମଧ୍ୟ ଗୋଟେ ଗୋଟେ ସମ୍ବାଦ ସୃଷ୍ଟି କରିବା ପାଇଁ ଗୋଟେ ଗୋଟେ ଉପାଦାନ ସେଇଥିରୁ ସମ୍ବାଦ ଆସିଲେ ଲୋକ ବେଶୀ ଆଗ୍ରହୀ ହେଇକି ଶୁଣନ୍ତି ପ୍ରଗତି ଯେମିତି ସୂଚନା ପ୍ରଯୁକ୍ତି ବିଦ୍ୟା ଶିକ୍ଷା ଅର୍ଥନୀତି ସ୍ୱାସ୍ଥ୍ୟ ସାମାଜିକ କ୍ଷେତ୍ର ରାଜନୈତିକ କ୍ଷେତ୍ର ଏସବୁ ପ୍ରତି ମୁହୂର୍ତ୍ତରେ କିଛି ନା କିଛି ଆଲୋଡ଼ନ ସୃଷ୍ଟି କରିଥିବା ସମ୍ବାଦ ଆମ ମନକୁ ଆସେ ଉଦାହରଣ ସ୍ୱରୂପ ସ୍ଥାନୀୟ ସ୍ୱାୟତ୍ତ ଶାସନ ବ୍ୟବସ୍ଥାରେ ମହିଳାଙ୍କ ପ୍ରତିନିଧିତ୍ୱ ସଂଖ୍ୟା ବୃଦ୍ଧି କରିବା ବା ଏବେ ରିସେଣ୍ଟଲି ଆପଣ ସାମାଜିକ ଗଣମାଧ୍ୟମରେ ଗୋଟେ ପପୁଲାର ହେଇଛି ଆପଣ ଦେଖିଥିବେ ନ ଦେଖିଥିବେ ମୁଁ ଜାଣିନାହିଁ ଗୁପଚୁପ ମେସିନ୍ ଗୋଟେ ଆସିଛି ଗୁପଚୁପ ମେସିନ୍ରେ ଗୋଟେ ସ୍କାନର ଲାଗିଛି ସେଠି ଆପଣ ଯେତିକି ଏମାଉଣ୍ଟର ପଇସା ଖାଇବା ଇଚ୍ଛା କରୁଛନ୍ତି ଖାଇବା ପାଇଁ କରୁଛନ୍ତି ସେତିକି ଏମାଉଣ୍ଟରେ ଆପଣ ପଇସା ଭରିଦେବେ ସେଠି ସ୍କାନର ଥ୍ରୁରେ ଆପଣ ଗୋଟିଏ ନୋଟ୍ ତା ଭିତରକୁ ପକେଇଦେବେ ସେ ନୋଟ୍ ସ୍କାନ୍ ହେଇକି ଭିତରକୁ ପଳେଇଲା ତାପରେ ଆପଣ ହ୍ୟାଣ୍ଡ ସାନିଟାଇଜ୍ କରିଦେବେ ସେ ଗୋଟେ ଥ୍ରୁରେ ଆପଣଙ୍କ ପାଇଁ ଗୋଟିଏ ଗୋଟେ କପ୍ ଦେହରେ ଆପଣଙ୍କୁ ଆଣିକି ଉଚ୍ଚ ଗୋଟେ ଗୋଟେ ପରସୁଥିବ ଆପଣ ଯେତିକି ଟଙ୍କାର ଦେଇଥିବେ ସେତିକି ଟଙ୍କା ଉଚ୍ଚ ସେ ଆଣିକି ଆପଣଙ୍କୁ ଦେଇଦେବେ ଗୋଟେ ମେସିନ୍ ଦ୍ୱାରା ସେଇଟା ସମ୍ଭବ ହେଉଛି ଆପଣ ଦେଖିଥିବେ ବା ନ ଦେଖିଥିବେ ଏଇଟା ହିଁ ଗୋଟେ ସୂଚନା ତେଣୁ ସୂଚନା ପ୍ରଯୁକ୍ତି ବିଦ୍ୟା ଦ୍ୱାରା ଖାଦ୍ୟକୁ କୋଉ ଟାଇପ୍ର ପ୍ରସେସିଂ କରି ବା ପ୍ରକ୍ରିୟାକରଣ କରି ଆପଣଙ୍କୁ ଦିଆଯାଉଛି ଯେତେବେଳେ ସଫା ସୁତୁରା ଜିନିଷ ଭିତରେ ଆମ ଖାଦ୍ୟଟି ପରସା ଦିଆଯିବ ଆମକୁ କେତେ ଖୁସି ଲାଗିବ ତେଣୁ ଏଇଭଳି ସମ୍ବାଦ ଲୋକଙ୍କୁ ବେଶୀ ଗୁରୁତ୍ୱ ଆକର୍ଷଣ କରେ ବା ଲୋକଙ୍କ ମନରେ ଆଲୋଡ଼ନ ସୃଷ୍ଟି କରେ କିଛି ଦିନ ପୂର୍ବରୁ ଏଇ ଜାଣିଥିବେ ଏଇ କରୋନା ସମୟ ଭିତରେ ବାଲେଶ୍ୱରରେ ଜଣେ ବ୍ୟକ୍ତିବିଶେଷ ଜଣେ ଯୁବପିଢି ସେ କଣ କରିଥିଲେ ଯୁବପିଢ଼ିର ଜଣେ ଯୁବକ ସେ ଗୋଟେ ସାଇକେଲ ତିଆରି କରିଥିଲେ ମୋଟରାଇଜ ସାଇକେଲ ବ୍ୟାଟେରୀ ଚାଳିତ ସାଇକେଲ ଗୋଟେ ବଢିଆ ସୁନ୍ଦର ସାଇକେଲ ତିଆରି କରିଥିଲେ ଆଉ ସେଟା ଗଣମାଧ୍ୟମରେ ପ୍ରକାଶ ପାଇଥିଲା ବା ପରିଲକ୍ଷିତ ହେଇଥିଲା ଆପଣମାନେ ଦେଖିଥିବେ ସେଇଭଳି ସମାନୁବର୍ତ୍ତିତା ତଥ୍ୟର ନୂତନତା ରହିଛି ଘଟଣା ପରିସ୍ଥିତି ଯେତେ ଅଧିକ ସନ୍ଦେହ ହେବ ସେତେ ଅଧିକ ଗୁରୁତ୍ୱ ବହନ କରିବ ସମ୍ବାଦ ଏକ ନଷ୍ଟଶୀଳ ଦ୍ରବ୍ୟ ବା ପେରିସେବୁଲ ଏଲିମେଣ୍ଟ ଯେମିତି କ୍ଷୀର ଦହି ଚିଙ୍ଗୁଡ଼ି ମାଛ ଏଗୁଡ଼ାକ ଯେମିତି ସବୁବେଳେ ଅତି ଡେଲିକେଟ୍ ଜିନିଷ କିଛି ସମୟ ଭିତରେ ଏଗୁଡ଼ାକ ନଷ୍ଟ ହେଇଯିବ ଆପଣ କ୍ଷୀରକୁ କିଛି ସମୟ ବାହାରେ ରଖିଦିଅନ୍ତୁ ସେଇଟା ନଷ୍ଟ ହେଇଯିବ ଗୋଟେ ମାଛଟାକୁ ଯଦି ମ୍ୟାରିନେଟ୍ ନ କରିକି ବା ମାଛ ମାଂସ ଏଗୁଡ଼ା ସବୁ ଯଦି ମ୍ୟାରିନେଟ୍ ନ କରି ରଖିବେ ଇମିଡିଏଟ୍ ସେଇଟା କ'ଣ କରେ ଫଙ୍ଗସ୍ ହେଇଯିବ ବା ନଷ୍ଟ ହେଇଯିବ ଖାଇବା ପାଇଁ ଉପଯୋଗ ହେବ ନାହିଁ ତେଣୁ ସେଇଭଳି ସମ୍ବାଦ ମଧ୍ୟ ସେଇଭଳି ପେରିସେବୁଲ ଏଲିମେଣ୍ଟ ବା ଖୁବ୍ ଶୀଘ୍ର ନଷ୍ଟ ହେଇଯିବ କାରଣ ପ୍ରତି ମୁହୂର୍ତ୍ତରେ ତା ପଛକୁ ପଛ ସମ୍ବାଦ ଘଟି ଚାଲିଛି ସେଇ ସମ୍ବାଦ ଯଦି ଆମେ ନ ପରସିବା ସାଙ୍ଗେ ସାଙ୍ଗେ ଲୋକଙ୍କ ମନରୁ ସେଇଟା ଲିଭିଯିବ ତାପରେ ଆସୁଛି କ'ଣ ବୈଚିତ୍ର ବୈଚିତ୍ର ଯେମିତି ଗୋଟେ ଉଦାହରଣ ସ୍ୱରୂପ ଆମେ ନେବା ଯେ କୁକୁର ଛୁଆକୁ ଗୋଟେ ବାନର କ'ଣ କରିବ ସ୍ତନ୍ୟପାନ କରେଇବ ଏଇଠି ଆସୁଛି ଗୋଟେ ମାତୃତ୍ୱର କଥା ଏଇ ଘଟଣା ଗୋଟେ ବିଚିତ୍ର ପ୍ରବୃତ୍ତି ଗୋଟେ ଅଭ୍ୟାସ ଗୋଟେ ଅନ୍ଧବିଶ୍ୱାସ ଗୋଟେ ଅସ୍ୱାଭାବିକ ଧାରା ଏଇଗୁଡ଼ାକ ସବୁ ଆମକୁ ବିଚିତ୍ର ଲାଗେ ଆଉ ଏଇଟା ବୈଚିତ୍ରମୟ ସମ୍ବାଦରେ ଯାଏ ସେପରି ପରିଣାମ କ'ଣ ରହିଛି ନା କ'ଣ ଘଟିଛି କ'ଣ ଘଟିବାକୁ ଯାଉଛି ତାର ପ୍ରଭାବ ଯଦି ବୃହତ୍ତର ଆଉ ଜନସାଧାରଣଙ୍କ ଉପରେ ଯଦି ପରିଲକ୍ଷିତ ହୁଏ ତାହେଲେ ସେଇଟା ସମ୍ବାଦ ଦୃଷ୍ଟିରୁ ଅଗ୍ରାଧିକାର ଆଗ ପାଇବ ତେବେ କମ୍ପ୍ୟୁଟର ଭାଇରସ୍ ଦ୍ୱାରା ବା କରୋନା ଭାଇରସ୍ ଦ୍ୱାରା ଯଦି ଆମେ କେତେ ଜଣ ଆକ୍ରାନ୍ତ ହବା ବା ଆକ୍ରାନ୍ତ ହେଇଛେ ବା ଆକ୍ରାନ୍ତ ଆଗକୁ ହଉଛେ ତାହେଲେ ସେଇଟା ନିହାତି ସମ୍ବାଦର ଗୁରୁତ୍ୱ ବହନ କରିବ ଆଉ ସେଇଟା ହିଁ ପରିଣାମ ଯେ ଗୋଟିଏ ଭାଇରସ ସମଗ୍ର ବିଶ୍ୱଟାକୁ ବର୍ତ୍ତମାନ କେତେ କବଳିତ କରି ରଖିଛି ଆତଙ୍କିତ କରି ରଖିଛି ଏଇଟା ହିଁ ପରିଣାମ ତାପରେ ଆସିଯିବା ସମ୍ବାଦର ରୂପରେଖ ବା ଢାଞ୍ଚା ସମ୍ବାଦ ରୂପରେଖ ବା ଢାଞ୍ଚା କଣ କଣ ସମ୍ବାଦର ରହେ ସମ୍ବାଦର ଯୋଉ ରହେ ସମ୍ବାଦର ଗୋଟିଏ ରହିଲା ପ୍ରଥମ କଥା ହେଉଛି ଗୋଟେ ଶିରୋନାମା ଆମେ ସମସ୍ତେ ଦେଖିଛେ ଗୋଟେ ବଡ ବଡ ଅକ୍ଷରରେ ହେଡ୍ଲାଇନ୍ ଲେଖାଇଥାଏ ବା ଆମେ ଯୋଉ ଟିଭି କଥା କହିବା ତାହେଲେ ଟିଭିରେ ହେଡ୍ଲାଇନ୍ ସମ୍ବାଦ ପରିବେଷଣ କଲା ପୂର୍ବରୁ ନମସ୍କାର ସମ୍ବାଦ ପରିବେଷଣ କରୁଛନ୍ତି ଇଏ ବର୍ତ୍ତମାନ ଜାଣିବା ହେଡ୍ଲାଇନ୍ସ ବା ମୁଖ୍ୟ ଖବର ସେଇ ମୁଖ୍ୟ ଖବର ହେଉଛି ଶିରୋନାମା ବା ହେଡ୍ଲାଇନ୍ସ ସେ କଣ କରେ ଯଦି ସେଇଟା ହେଉଛି ଗୋଟିଏ ଗେଟ୍ ସଦୃଶ
ବା ଗୋଟେ ଦୁଆରମୁହଁ ସଦୃଶ ଘରର ଦୁଆରମୁହଁ ଯଦି ଆମକୁ ଆକର୍ଷଣ ନ କରିବ, ଯଦି ସେଠି ଅଳିଆ ମଳିଆ ପଡିଥିବ ଆମେ ସେଠି ଗୋଡ ଥୋଇପାରିବାନି, ତାହେଲେ ଆମେ ସେ ଘରକୁ ବା ସେ ଗେଟ୍ ପାଖକୁ ଯିବା କି? ନା, ଆନ୍ସର ହବ ନା, କାରଣ ସଫା ସୁତୁରା ସମସ୍ତଙ୍କୁ ଭଲ ଲାଗେ ବା ସରଳ ଜିନିଷ ସମସ୍ତଙ୍କୁ ଭଲ ଲାଗେ। କେତେ ଜଣ ହୁଏତ ମୋ ସହିତ ସମତ ହେବେନି, ନାଇଁ ଆମକୁ ଜଟିଳ ଭଲ ଲାଗେ, ସେମାନଙ୍କ ପାଇଁ ମୁଁ ଏ କଥା କହୁନି। ଯୋଉମାନେ ମୋ ସହିତ ସମତ ମୁଁ ବାଧ୍ୟରେ କହୁନି ଯେ ମୋ ସହିତ ସମତ ହୁଅନ୍ତୁ, କିନ୍ତୁ ଏଇଟା ସାଧାରଣ ମାନସିକତା ଯେ 90% ଲୋକ ମୋ ସହିତ ସହମତ ହେବେ, 90% ଶିକ୍ଷାର୍ଥୀ ପଠନାର୍ଥୀ ବା ବିଦ୍ୟାର୍ଥୀ ମୋ ସହିତ ସହମତ ହେବେ ଯେ ସରଳ ଜିନିଷ ସମସ୍ତଙ୍କୁ ଭଲ ଲାଗେ ବା ସହଜ ଜିନିଷ ସମସ୍ତଙ୍କୁ ଭଲ ଲାଗେ। ସେହିପରି ଗୋଟିଏ ଶିରୋନାମା ହଉଛି ଗୋଟିଏ ଖବରର ପ୍ରବେଶ ଦ୍ୱାର ବା ଗୋଟିଏ ସମ୍ବାଦର ପ୍ରବେଶ ଦ୍ୱାର, ଯାହା ମଧ୍ୟ ଦେଇ ଗୋଟିଏ ପାଠକ ବା ଦର୍ଶକ ସେ ସମ୍ବାଦଟି ଦେଖିବାକୁ ବା ପଢିବାକୁ ଆଗ୍ରହ ପ୍ରକାଶ କରନ୍ତି। ଶିରୋନାମା ଯଦି କ୍ୟାଚି ହେଇନଥିବ, ଛୋଟ ହେଇନଥିବ, ତାହେଲେ ତାକୁ ଦେଖିବାକୁ ବା ପଢିବାକୁ ଲୋକଙ୍କର ଆଗ୍ରହ ହେବ ନାହିଁ, ଭିତରକୁ ତ ପ୍ରବେଶ କରିବା ଦୂର କଥା। ତାପରେ ଆସୁଛି କ'ଣ ନା ବାଇଲାଇନ୍ ବା କ୍ରେଡିଟ୍ ଲାଇନ୍। ଆପଣ ସମ୍ବାଦ ପଢିଲା ବେଳେ ତା ତଳେ ଲେଖା ହେଇଥିବ, ଦେଖିବେ ଗୋଟେ କୋଉ ଜାଗାରୁ ସେଇଟା ସମ୍ବାଦଟି ଆସିଛି, ଗୋଟେ ଡେଟ୍ ଲେଖା ହେଇଥିବ, ଯେମିତି 6/7/2020। 2020 ତ କେହି ମେନସନ୍ କରନ୍ତି ନା, ଏବେ ବର୍ଷ ମେନସନ୍ କରନ୍ତି ନାହିଁ, ମାସ ଆଉ ତାରିଖ ମେନସନ୍ କରନ୍ତି। ତା ସାଇଡ଼ରେ ଲେଖା ହେଇଥିବ ନିପ୍ର, ସ୍ୱପ୍ର, ଷ୍ଟେଟ୍ସମ୍ୟାନ୍ ସର୍ଭିସ୍, ଧରିତ୍ରୀ ନ୍ୟୁଜ୍ ସର୍ଭିସ୍ ବା ପ୍ରଗତିବାଦୀ ନ୍ୟୁଜ୍ ସର୍ଭିସ୍। ସେଇଟା ହେଉଛି ବାଇଲାଇନ୍ ବା କ୍ରେଡିଟ୍ ଲାଇନ୍, ବା ଯିଏ ସମ୍ବାଦଟି ଦିଅନ୍ତି ବା ସମ୍ବାଦଟି ଗ୍ରହଣ କରି ଯାହା ପାଖକୁ ପଠେଇଥାନ୍ତି ବା ସାମ୍ବାଦିକଙ୍କ ନାମ ସେଥିରେ ଉଲ୍ଲେଖ ଥାଏ। ତାପରେ ଆସିବେ କ'ଣ ନା ଡେଟ୍ ଲାଇନ୍। ଡେଟ୍ ଲାଇନ୍ ଯୋଉଟା କହିଲି, ଯୋଉ ଜାଗାରୁ ବା ଯୋଉ ପ୍ଲେସ୍ରୁ ସମ୍ବାଦଟି ଆସିଛି ଆଉ ଯୋଉ ଡେଟ୍ରେ ଆସିଛି ସେ ଡେଟ୍ ବା ସ୍ଥାନର ନାମ ସେଇଟା ଡେଟ୍ ଲାଇନ୍ରେ ଥାଏ। ତାପରେ ଆସିବ କ'ଣ ନା ପ୍ରଥମ ଲାଇନ୍ ବା ପ୍ରଥମ ବାକ୍ୟ ବା ପ୍ରଥମ 2-4 ଲାଇନ୍ ବା ପ୍ରଥମ ପାରାଗ୍ରାଫ ଷ୍ଟୋରିର ବା ନ୍ୟୁଜ୍ ଷ୍ଟୋରିର ପ୍ରଥମ ପାରାଗ୍ରାଫ ବା 2-4 ଲାଇନ୍ ବା ପ୍ରଥମ ଲାଇନ୍କୁ କୁହାଯାଏ ଲିଡ୍। ଯାହା ଲିଡ୍ କରେ ବା ଯାହା ଆଗକୁ ଅଗ୍ରଗାମୀ ହେବା ପାଇଁ ସୁଯୋଗ ସୃଷ୍ଟି କରେ, ଯିଏ ଆମେ ଲିଡର କାହାକୁ କହୁଛୁ, ଯିଏ ଆମ ଆଗରେ ଚାଲନ୍ତି, ଆମକୁ ପଥ ପ୍ରଦର୍ଶକ କୁହନ୍ତି, ଆମେ ତାଙ୍କୁ ଫଲୋ କରୁ, ସିଏ ହେଲେ ଲିଡର। ସେଇଭଳି ଗୋଟେ ସମ୍ବାଦରେ ଯୋଉ ପ୍ରଥମ ଲାଇନ୍ ବା ପ୍ରଥମ ପାରାଗ୍ରାଫ ସମ୍ବାଦର ଯୋଉଟା ଅତି ଆକର୍ଷଣୀୟ ଢଙ୍ଗରେ ଲେଖା ହେଇଥାଏ, ତାହା ହିଁ ହେଉଛି ଲିଡ୍ ବା ତାହା ହିଁ ହେଉଛି ଅଗ୍ରଲେଖ, ତାହା ହିଁ ହେଉଛି ଇଣ୍ଟ୍ରୋ ବା ଇଣ୍ଟ୍ରୋଡକ୍ସନ୍। ଆମେ ରଚନା ଲେଖିଲା ବେଳେ ଛୋଟବେଳେ ଲେଖିଛେ ଯେ ଉପକ୍ରମ, ଯୋଉଟା ଆମେ ଏଇଟାକୁ ଉପକ୍ରମ ବି କହିପାରିବା ବା ଅଗ୍ରଲେଖ ବି କହିପାରିବା, ଉପକ୍ରମ ବର୍ଣ୍ଣନା ଉପସଂହାର, ସେ ଉପକ୍ରମ ବା ଗୋଟିଏ ପ୍ରସଙ୍ଗକୁ ଉପସ୍ଥାପନା କରିବା ପାଇଁ ଯୋଉ ପ୍ରଥମ ବାକ୍ୟ ବା ପ୍ରଥମ ପାରାଗ୍ରାଫ ସେଇଟା ହେଉଛି ଲିଡ୍। ତେବେ ଲିଡ୍ରେ କ'ଣ ଥାଏ? ଲିଡ୍ରେ 5W ବା 1H ଗୋଟିଏ ମନ୍ତ୍ର ମୁଁ ଆପଣଙ୍କୁ ବର୍ତ୍ତମାନ ଦେବାକୁ ଚାହୁଁଛି। ସେ ମନ୍ତ୍ର ହେଉଛି 5W ବା 1H ବା ଓଡ଼ିଆରେ କହିଲେ 6 କ। କ'ଣ ସେ 6ଟା କ ନା? କ'ଣ ଘଟିଲା, କିଏ ଘଟେଇଲା, କେତେବେଳେ ଘଟିଲା, କେଉଁଠାରେ ଘଟିଲା, କାହିଁକି ଘଟିଲା ଆଉ କିପରି ଘଟିଲା, ଏଇଟା ହେଉଛି 6ଟା କ। ସେ 6ଟା କକୁ ନେଇକିରି ଆମେ ସମ୍ବାଦ ସୃଷ୍ଟି କରିବା। ତାପରେ ଆସିଯିବ ବିଷୟବସ୍ତୁ, ବିଷୟବସ୍ତୁରେ ଘଟଣା ପ୍ରଭାବଟିକୁ ସମ୍ପୂର୍ଣ୍ଣ ରୂପେ ବର୍ଣ୍ଣନା ହେଇଥିବ। ତାପରେ ଆସିଯିବ ଉପସାର, ଉପସାର ତାର କନ୍କ୍ଲୁଜନ୍ ଛଡ଼ା ହେଇଥିବ। ସେଇଟା ହେଉଛି ଗୋଟିଏ ଷ୍ଟ୍ରକ୍ଚର୍ ବା ଗୋଟେ ଢାଞ୍ଚା, ସମ୍ବାଦର ଗୋଟିଏ ଢାଞ୍ଚା। ତାପରେ ଆସିଯିବ ବିଭିନ୍ନ ପ୍ରକାର ସମ୍ବାଦ। ପ୍ରଥମ କଥା ହେଉଛି 2 ପ୍ରକାର ସମ୍ବାଦ, ଗୋଟିଏ ହେଉଛି ହାର୍ଡ ନ୍ୟୁଜ୍, ଗୋଟିଏ ହେଉଛି ସଫ୍ଟ ନ୍ୟୁଜ୍, ଓଡ଼ିଆରେ କହିଲେ କଠିନ ଖବର, ତାପରେ ଦ୍ୱିତୀୟଟି ହେଉଛି ନରମ ଖବର। ତେବେ କଠିନ ସମ୍ବାଦରେ କ'ଣ ଥାଏ? କଠିନ ସମ୍ବାଦରେ ଟାଇମଲିନେସ୍ ଥାଏ ବା ଇନ୍ଷ୍ଟାଣ୍ଟ ଯୋଉ ଲୋକଙ୍କ ପାଖକୁ ପହଞ୍ଚି ପାରିଲା ଯୋଉ ଖବର ସେଟା ହେଲା କଠିନ ଖବର। ସେଥିରେ ମୁଖ୍ୟତଃ 5ଟା କଥା ବା 5ଟି ଆପଣଙ୍କୁ ଯୋଉ ମନ୍ତ୍ର ଦେଲି 5W1H ବା 6 କ ସୂତ୍ର, ସେଇ ମନ୍ତ୍ରଟି ତା ଭିତରେ ଥାଏ। ଯେ କ'ଣ ତା ଦେହରେ ଥାଏ ନା କିଏ ଘଟେଇଲେ, କ'ଣ ଘଟେଇଲେ, କେଉଁଠି ଘଟିଲା, କିପରି ଘଟିଲା, କେଉଁଠାରେ ଘଟିଲା, କେମିତି ଘଟିଲା। ତା ଭିତରେ ଗୁରୁତ୍ୱପୂର୍ଣ୍ଣ ସରକାରୀ କାର୍ଯ୍ୟକ୍ରମ ଥାଏ, ଯଥା ସରକାରୀ କାର୍ଯ୍ୟାନୁଷ୍ଠାନ, ଅପରାଧ, ମିଟିଂ, ଆନ୍ତର୍ଜାତିକ ଘଟଣା, ସାମାଜିକ ବିଷୟ, ଅର୍ଥନୀତି, ପରିବେଶ, ବିଜ୍ଞାନ ସମ୍ବନ୍ଧୀୟ ଏସବୁ ଘଟଣା ତା ଭିତରେ ରହିଥାଇପାରେ। ତେବେ ପ୍ରଥମ ପୃଷ୍ଠା ବା ଟେଲିଭିଜନରେ ପ୍ରମୁଖ ସମ୍ବାଦରେ ଏହିସବୁ କଠିନ ଖବର ଗୁଡ଼ିକ ପରିବେଷିତ ହୋଇଥାଏ। ବେଳେବେଳେ କ'ଣ ହୁଏ, ଆକୁ କ'ଣ କରନ୍ତି, ସ୍ପଟ୍ ନ୍ୟୁଜ୍ ବା ବ୍ରେକିଂ ନ୍ୟୁଜ୍ ଭାବରେ ଆକୁ ଆମେ ପରିବେଷିତ କରିଥାଉ। କିନ୍ତୁ ନରମ ସମ୍ବାଦରେ ଗୋଟିଏ ବା ନରମ ଖବରରେ ଆମେ ଗୋଟିଏ ଜିନିଷ ଦେଖୁ, ତା ଦ୍ୱାରା ଟାଇମଲିନେସ୍ ନଥାଏ, ତା ଭିତରେ ଆନାଲାଇଜ୍ କରି ଆଉ କିଛି ମ୍ୟାଟର ତା ଭିତରେ ଇନକ୍ଲୁଡ୍ କରାଯାଏ। ଘଟଣା ପଛରେ କିଏ ରହିଛି, କ'ଣ ପାଇଁ ସେ ଘଟଣା ଘଟିଲା, ସେଗୁଡ଼ିକ ତ ଥାଏ, କିନ୍ତୁ
ତା ପଛ ଭିତରେ ଆଉ ଗୋଟେ ଇନଭେଷ୍ଟିଗେଟ୍ କରିକି ତା ଭିତରେ ଆଉ କିଛି ଆଡିସନାଲ ମ୍ୟାଟର୍ସ ଅତିରିକ୍ତ ତଥ୍ୟ ତା ଭିତରେ ଯୋଗାଡ଼ କରି ଦିଆଯାଏ। ଯେହେତୁ ଟାଇମ୍ ନେଷ୍ଟ ନଥାଏ ତେଣୁ ତାକୁ ଖୋଜିବା ପାଇଁ ବା ଇନଭେଷ୍ଟିଗେଟ୍ କରିବା ପାଇଁ ତା ଭିତରେ ଆମେ ଏନଫ୍ ସମୟ ପାଉ ବା ପ୍ରଚୁର ସମୟ ପାଉ ଆଉ ତା ଭିତରେ ସେଇ ଜିନିଷଟାକୁ ମେନ୍ସନ୍ କରାଯାଏ। ଯେମିତି ମାନବିକ ଦିଗ ସାବଳୀଲତା ଲେଖା କମନ ଏସବୁ ଜିନିଷ ତା ଭିତରେ ଗୁରୁତ୍ୱ ଦିଆଯାଇଥାଏ। ସେହିପରି ଫିଚର ସମ୍ପାଦକୀୟ ପ୍ରବନ୍ଧ ଇତ୍ୟାଦି ଜନତାଙ୍କ ଜିଜ୍ଞାସା କଳ୍ପନାକୁ ଉତ୍ପ୍ଲିତ କରେ ଏବଂ ଏହାକୁ ଆବେଗକୁ ସ୍ପର୍ଶ କରିଥାଏ। ଏଗୁଡ଼ିକ ହେଉଛି ନରମ ସମ୍ବାଦର ଅନ୍ତର୍ଭୁକ୍ତ। ଉଦାହରଣ ସ୍ୱରୂପ ଭୀଷଣ ଝଡ଼ ବାତ୍ୟାରେ ଶହଶାଧିକ ବ୍ୟକ୍ତି ପ୍ରାଣ ହରାଇବା ଗୋଟେ ହେଉଛି କଠିନ ସମ୍ବାଦ, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ସେ ଦୁର୍ଦ୍ଦଶାକୁ ନେଇକି ଲୋକ କେତେ ଦିନ ଧରି ନିଅନ୍ତୁ 1999 ମହାବାତ୍ୟା ହେଉ ବା ଫାଇଲିନ ହେଉ ହୁଡ଼ୁହୁଡ଼ୁ ହେଉ ଅମ୍ଫାନ ହେଉ ଏବେ ପର୍ଯ୍ୟନ୍ତ ଲୋକ ତା ଭିତରୁ ଉଦ୍ଧାର ପାଇପାରି ନାହାନ୍ତି। ଏବେ ପର୍ଯ୍ୟନ୍ତ ବି ଲୋକ ତା ସେଇ ସମସ୍ୟାକୁ ନେଇକି ଯୁଝି ହଉଛନ୍ତି ନିଜ ଜୀବନରେ। ସେଇ ଖବରକୁ ଯିଏ ପରିପ୍ରକାଶ କଲା ତାହା ହିଁ ହେଉଛି ନରମ ସମ୍ବାଦ। ଆମର ପ୍ରଥମ ୟୁନିଟ୍ ଶେଷ ହୋଇଯାଇଛି, ଆସିଯିବା ଦ୍ୱିତୀୟ ୟୁନିଟ୍ ବା ଦ୍ୱିତୀୟ ଏକକ ସମ୍ବାଦର ଉତ୍ସ ଓ ଗୁଣାତ୍ମକ ମାନ। ତେବେ ସମ୍ବାଦର ଉତ୍ସ ଯଦି ଆମେ ପ୍ରଥମ କଥା ଭାବିବା ଯେ ଆମ ମନରେ ପ୍ରଶ୍ନ ଆସୁଥିବ ସମ୍ବାଦ କଣ, ତାର ଉତ୍ସ କଣ, କେମିତି ସମ୍ବାଦର ଉତ୍ସ ଅଛି ନା? ସମ୍ବାଦ ଗୋଟିଏ ହେଉଛି ତଥ୍ୟ ବା ସୂଚନା ଆଧାରରେ ତିଆରି କରିଥିବା ଗୋଟେ ସୁଚିନ୍ତିତ ମତାମତ ଯୁକ୍ତ ଆଲେଖ୍ୟ। ଏଇ ଆଲେଖ୍ୟଟି ତିଆରି କରିବା ପୂର୍ବରୁ ଗୋଟେ ସୂଚନା ଆଗ ଆମେ କଥା ହେଇଛେ, ସୂଚନା ଆସୁଛି, ସୂଚନା କୋଉଠୁ ଆସିଲା, ସୂଚନା ଦବ କିଏ, ସୂଚନା କାହିଁକି ଦବ, କେମିତି ଦବ, ତେଣୁ ସୂଚନାର ଉତ୍ସ ଅଛି। ବିଭିନ୍ନ ସୋର୍ସରୁ ସୂଚନା ଆସେ, ଆପଣଙ୍କ ଘରୁ ସୂଚନା ଆସିବ, ଖବରକାଗଜରୁ ସୂଚନା ଆସିବ, ଟିଭିରୁ ସୂଚନା ଆସିବ, ରେଡିଓରୁ ସୂଚନା ଆସିବ, ଇଣ୍ଟରନେଟ୍ରୁ ସୂଚନା ଆସିବ, ସାମାଜିକ ଗଣମାଧ୍ୟମ ହ୍ୱାଟ୍ସଆପ୍ ଲିଙ୍କଡ଼ିନ୍ ଟ୍ୱିଟର ଟିକ୍ଟକ୍, ଆଉ ଟିକ୍ଟକ୍ ତ ବର୍ତ୍ତମାନ ବ୍ୟାନ୍ ହେଇଯାଇଛି ଇଣ୍ଡିଆରେ, ଆହୁରି ଗୁଡ଼ାଏ ମୋଜୋ ମଜ ଯାହା ବି କିଛି ଆପଣ ଦେଖୁଛନ୍ତି ବର୍ତ୍ତମାନ ତା ଭିତରୁ ଗୁଡ଼ାଏ ସୂଚନା ଆମେ ପାଇପାରିବା। ସେ ସୂଚନା ଗୁଡ଼ିକୁ ଆମେ ନେଇକି ପ୍ରସେସିଂ ବା ପ୍ରକ୍ରିୟାକରଣ କରିବା, ତାପରେ ଯାଇ ସେ ସମ୍ବାଦର କରିବା ବା ଗୁଣାତ୍ମକ ମାନ ଅନୁଯାୟୀ ଢାଞ୍ଚାରେ ପକେଇବାକୁ ପଡିବ। ବିଭିନ୍ନ ଉତ୍ସ ଆସେ, ସେ ଉତ୍ସ ବେଳେବେଳେ ଆମ ପାନ ଦୋକାନ ବି ଗୋଟେ ଉତ୍ସ ହେଇପାରେ, ଗୋଟେ ବସ୍ଷ୍ଟାଣ୍ଡ, ଗୋଟେ ଖଟି ଜାଗା, ସାଙ୍ଗସାଥି ମେଳ, ପରିବାର ବର୍ଗ, ଆଉ ଆମ କ୍ଲାସରୁମ୍, ଆଉ ଶିକ୍ଷକ, ଆମ ବନ୍ଧୁବାନ୍ଧବ, ଗୋଟେ ଡ୍ରାଇଭର, ଗୋଟେ ପିଅନ, ଗୋଟେ ଅର୍ଗଳି, ଗୋଟେ ମାଳି, ଗୋଟେ ଚାଷୀ, ବିଭିନ୍ନ କ୍ଷେତ୍ରରୁ ଆମକୁ ସୁସ୍ଥ ଅଛି। ତେବେ ଗୋଟେ ସାମ୍ବାଦିକ କଣ କରନ୍ତି, ସାମ୍ବାଦିକ ନିଜର ଉତ୍ସ ନିଜେ ବନାନ୍ତି, ଲୋକଙ୍କ ସାଙ୍ଗରେ କଥା ହେଇ ତାଙ୍କ ସହିତ ବଡ କଥନ ଛଳରେ ସେ ତାଙ୍କଠୁ କଥାଟି ଖବର ସଂଗ୍ରହ କରନ୍ତି ବା ସୂଚନାଟି ସଂଗ୍ରହ କରନ୍ତି। ଗୋଟେ ପାନ ଦୋକାନ ଯାଇ ଠିଆ ହେଇ ତା ସହିତ କଥା ବି କିଛି ସମୟ ତା ସହିତ ସେଠିକାର ଅଞ୍ଚଳର କଣ କଣ ଖବର ଅଛି ସେ ତାଠୁ ଖବର କରନ୍ତି। ଗୋଟେ ପୋଲିସ ଥାନାକୁ ଯାଇ ପୋଲିସ ଷ୍ଟେସନକୁ ଯାଇ ପୋଲିସଙ୍କ ସହିତ ସମ୍ପର୍କ ସ୍ଥାପନ କରି ତାଙ୍କଠାରୁ ଖବର ଆଣନ୍ତି। ଗୋଟେ ଖବରକାଗଜ ସଂସ୍ଥାର ସାମ୍ବାଦିକମାନଙ୍କ ସହିତ ସେ ସମ୍ପର୍କ ରଖିଥାନ୍ତି, ଗୋଟେ ଟେଲିଭିଜନ ସଂସ୍ଥାର ସାମ୍ବାଦିକ ସହିତ ସମ୍ପର୍କ ରଖିଥାନ୍ତି, ଗୋଟେ ରେଡିଓ ସହିତ ସମ୍ପର୍କ ରଖିଥାନ୍ତି, ନିଜେ ପ୍ରତି ମୁହୂର୍ତ୍ତରେ ଇଣ୍ଟରନେଟ୍ ମାଧ୍ୟମରେ ଖବର ଗୁଡ଼ିକ ଦେଖୁଥାନ୍ତି, ଉପଲବ୍ଧି କରୁଥାନ୍ତି, ଏଇଟା ଖବର ନୁହଁ, ଏଇଟା ଖବର, ଷ୍ଟେସନ ଯାଆନ୍ତି, ଏୟାରପୋର୍ଟ ଯାଆନ୍ତି, ବିଭିନ୍ନ ଉତ୍ସରୁ କଲେଜ ଯାଆନ୍ତି, ସ୍କୁଲ ଯାଆନ୍ତି, ବିଭିନ୍ନ ଉତ୍ସରୁ ସେମାନେ ସମ୍ବାଦ ସଂଗ୍ରହ କରନ୍ତି। ତେଣୁ ସମ୍ବାଦର ଗୁଣାତ୍ମକ ମାନ କିପରି ଆମେ ଜାଣିବା ଯେ ଏଇଟା ସମ୍ବାଦ ନୁହେଁ, ଏଇଟା ସମ୍ବାଦ, ଏଇଠି ଆସିଲା ଫିଲ୍ଟରେସନ ପ୍ରୋସେସ। ଆମ ପାଖରେ ସୂଚନା ତ ପ୍ରବଳ ମିଳିବ, ତେବେ ସୂଚନାକୁ ନେଇକି କେମିତି ସମ୍ବାଦ ସୃଷ୍ଟି କରିବା? ଯେତେବେଳେ ଆମ ଘରକୁ ଆମେ କ'ଣ ସଉଦା ଆଣୁଛେ, ଧରିନିଅନ୍ତୁ ମଟର ଆଣିବ, ଆମେ ଜାଣିବା ଯେ ମଟର ଏଇଟା ଠିକ୍ ମଟର କି ଭୁଲ ମଟର, କେମିତି ଜାଣିବା? ମଟରର ଗୋଟେ ସାଇଜ ଅଛି, ଆମେ ଛୋଟବେଳୁ ଦେଖି ଆସୁଛେ, ଏଇଟା ଗୋଟେ ଗୋଲ ମଟର ହଳଦିଆ ହେଇଥିବ, ତାପରେ ଗୋଟେ ଚୋପାଟେ ଲାଗିଥିବ, ସେଭଳି ଆଉ ଗୋଟେ ହେଉଛି ଗ୍ରୀନ ମଟର, କିନ୍ତୁ ମଟର ବେଳେବେଳେ ମଟର ସହିତ ଗୋଟେ ଗୋଟେ କଳା ମଟର ବି ରହିଯାଇଥିବ, ବେଳେ ବେଳେ ଗୋଡ଼ିଟେ ରହିଯାଇଥିବ, କେମିତି ଚିହ୍ନିବାଟା ଗୋଡ଼ି ନା? ଛୋଟବେଳେ ଆମେ ଜିନିଷ ଧୀରେ ଧୀରେ ଅଭ୍ୟସ୍ତ ହେଇ ଆସୁଛେ, ଅଭିଜ୍ଞତା ଆମର ସୂଚାଇ ଦେଉଛି ଯେ ଚାଉଳରେ ଗୋଡ଼ି ଥାଏ, ସୋରିଷରେ ଅଗର ଗଛର ଫୁଲର ମଞ୍ଜି ଥାଏ, ବା ଆମେ ଯଦି ମିଶ୍ରଣ କଥା କହିବା ସେଇଭଳି ତେଲରେ ବା ଘିଅ ଦେହରେ ଚର୍ବି ମିଶା ଯାଇଥାଏ, ଏଇଭଳି ବିଭିନ୍ନ କ୍ଷେତ୍ରରେ ମିଶ୍ରଣ ଅଛି, ସେମିତି ସମ୍ବାଦରେ ମଧ୍ୟ ମିଶ୍ରଣ ଥାଏ, ତାକୁ ଆମେ ଆଣିକି ଫିଲ୍ଟର କରିବା। କ୍ଷୀରରେ ପାଣି ଥାଏ, ଏଥିରେ ମହମ ଥାଏ, ଉତ୍ତରେ ଆମର ଯୋଉ ସେଉ କିଣୁଛେ ସେଉ ଉପରେ ମହମର ଗୋଟେ କୋଟିଂ ଥାଏ, ଚିକ୍ ଚିକ୍ ଦେଖାଯିବା ପାଇଁ, ଲୋକଙ୍କୁ ଆକୃଷ୍ଟ କରିବା ପାଇଁ, ଗ୍ରାହକଙ୍କୁ ଆକୃଷ୍ଟ କରିବା ପାଇଁ। କିନ୍ତୁ ଆମେ କିଣିଲା ପୂର୍ବରୁ ଆମେ ଯଦି ଜାଣିଥିବା ଯେ ଏଇଟା ଭଲ ସେଉ ଏଇଟା ଖରାପ ସେଉ, ତାହେଲେ ଆମେ ଠିକ୍ ଜିନିଷ କିଣିକିରି ଘରକୁ ଆଣିକି ଆସିବା। ସେଇଭଳି ଗୋଟେ ସାମ୍ବାଦିକର ସେଇଭଳି ଗୋଟିଏ ନିଜସ୍ୱ କିଛିଟା ଜିନିଷ ଜ୍ଞାନ ଥାଏ, ସେ ଜ୍ଞାନ ବଳରେ ଜାଣିପାରନ୍ତି ଯେ ଏଇଟା ହେଉଛି ଖବର, ଏଇଟା ହେଉଛି ଅଖବର। କଣ ସେ ଗୁଣ ଗୁଡିକ?
ନା ପ୍ରଥମ କଥା ହେଉଛି ସଠିକତା ବା ଆକୁରେସି। ଖବରର ବା ସମ୍ବାଦର ସଠିକତା ହେଉଛି ମୂଳ କଥା ବା ଭ୍ରମଶୂନ୍ୟତା ହେଉଛି ମୁଖ୍ୟ କଥା। ଯଦି ତା ଦେହରେ କିଛି ଭ୍ରମ ରହିଲା ତାହେଲେ ସେଇଟା ସମ୍ବାଦର ପରିବର୍ତ୍ତନ ହେବ ନାହିଁ। କଣ କେମିତି ବାଛିବା ନା ସମ୍ବାଦରେ ତଥ୍ୟ ସୂଚନା ଗୁଡିକ ବାରମ୍ବାର ଯାଞ୍ଚ କରାଯିବା ଦରକାର। ଥରୁ ଥର ଯୋଉ ନାମ ଆସିଲା ସେ ନାମକୁ ଯାଞ୍ଚ କରିବା, ସଂଖ୍ୟା ଆସିଲା ଯାଞ୍ଚ କରିବା, ତଥ୍ୟ ଗୁଡିକ ଯାଞ୍ଚ କରିବା, ତାର ବର୍ଣ୍ଣାନୁଗତ ଶୁଦ୍ଧତାକୁ ଦେଖିବା, ଗୋଟେ ଭାଷଣକୁ ବ୍ୟାଖ୍ୟା କରିବା, ଅନୁବାଦ କରିବା, କଲେ ତାର ମୂଳ ଅର୍ଥ ଯେମିତି ବିକଳାଙ୍ଗ ନ ହବ ତାକୁ ଆମେ ସେଇ ବିଷୟରେ ଗୁରୁତ୍ୱପୂର୍ଣ୍ଣ ଭାବେ ଧ୍ୟାନ ଦେବା, ଯେମିତି ବିଷୟରୁ ବାହାର ନଯିବ ସେଇଗୁଡ଼ିକ ପ୍ରତି ଧ୍ୟାନ ଦେଲେ ଆମେ ସେଇଠି ସଠିକତା ପ୍ରତି ଗୁରୁତ୍ୱ ଦେବା। ଦ୍ୱିତୀୟ ପ୍ରସଙ୍ଗ ଆସୁଛି କ'ଣ ନା ସମତୁଲତା ବା ବାଲାନ୍ସ। ସମ୍ବାଦର ଭ୍ରମଶୂନ୍ୟତା ଭଳି ସମତୁଲତା ଗୋଟିଏ ଗୁରୁତର ବିଷୟ। ସେଇଭଳି ଧର୍ମଘଟର ରିପୋର୍ଟିଂ ଯଦି କହିବାକୁ ଅଛି ଉଦାହରଣ ସ୍ୱରୂପ, ଧର୍ମଘଟର ରିପୋର୍ଟିଂ ଆମେ କଲେ ତା ଦେହରେ କ'ଣ କରିବା ନା ଧର୍ମଘଟର ମୂଳ ସ୍ଥାନକୁ ଯାଇକିରି ଭଲ କରି ଅନୁସନ୍ଧାନ କରି ଦେଖିବା ଯେ କର୍ମକର୍ତ୍ତା କିଏ ବା କର୍ମଚାରୀ କିଏ ଯେଉଁମାନେ ଧର୍ମଘଟ କରୁଛନ୍ତି ତାଙ୍କର ଉଦ୍ଦେଶ୍ୟ କ'ଣ, ସେ ସରକାରଙ୍କ ପ୍ରତି ତାଙ୍କର ଆଭିମୁଖ୍ୟ କ'ଣ, ସରକାରଙ୍କୁ ଆମେ ଡିମାଣ୍ଡ କରୁଛୁ ବା ଆମେ ଏଇ ଜିନିଷ ଦାବି କରୁଛୁ, ଦାବିଟା ଯଥାର୍ଥ କି ନାହିଁ ଆମେ ଯେପର୍ଯ୍ୟନ୍ତ ସ୍ପଟକୁ ନେଇକି ରିପୋର୍ଟିଂ ନ କରୁଛେ ବା ଖବର ସଂଗ୍ରହ ନ କରୁଛେ ସେ ପର୍ଯ୍ୟନ୍ତ ଆମେ ଜାଣିପାରିବା ନାହିଁ। ଆମେ ଯଦି ଦୂର ଥାଇକିରି କାହାଠୁ ଫୋନରେ ଖବର ପାଇକିରି ଆମେ ଯଦି ତଥ୍ୟଟି ସଂଗ୍ରହ କରିଦେଲେ ତଥ୍ୟଟି ଗୋଟିଏ ପାଖିଆ ହେଇଯିବ। ଯେମିତି ନିକିତ ଚଉଳ ସାନ ବଡ଼କୁ ଭାରିଥିଏ ଯେ ରହେ ତଳକୁ, ଯିଏ ଓଜନିଆ ସେ ତଳକୁ ରହିଯାଏ, ଯିଏ ହାଲକା ସିଏ ଉପରକୁ ଉଠିଯାଏ। ଯେମିତି ଗୋଟେ କିଲୋଗ୍ରାମ ବଟକରା ପକେଇଲା ବେଳକୁ ଗୋଟେ ସାଇଡ୍ରେ ସେ ଓଜନ ହେଇଯାଏ, ଆଉ ଗୋଟେ ସାଇଡ୍ରେ ଗୋଟେ ଜିନିଷ କମ୍ ଓଜନ ଥିବା ଜିନିଷ ଉପରକୁ ଉଠିଯାଏ। ସେଇଭଳି ବାଲାନ୍ସ ଆପଣଙ୍କୁ ରଖିବାକୁ ପଡିବ। ଯେମିତି ନିକିତରେ ବାଲାନ୍ସ ରହେ ବା ଓଜନ ମାପ ଯନ୍ତ୍ରରେ ଯେମିତି ବାଲାନ୍ସ ହୁଏ ସେଇଭଳି ଭାବେ ଆପଣଙ୍କୁ ବାଲାନ୍ସ ରଖିବାକୁ ପଡିବ। ଆପଣ ଗୋଟେ ସାଇଡ୍କୁ ଢଳିବେ ନାହିଁ। ବାସ୍ତବତା ବା ଅବଜେକ୍ଟିଭିଟି ଗୋଟିଏ ଖବରର ଗୁଣବତ୍ତା ବଜାୟ ରଖିବା ପାଇଁ ଏଥିରେ ରିପୋର୍ଟରେ ନିଜର ମତାମତ ନ ଦେବା ଭଲ। ରିପୋର୍ଟରେ ତଥ୍ୟ ଅନ୍ୟ ଲୋକଙ୍କ ମତାମତ ରହିଲେ ଭଲ। ଲୋକ ଯେଉଁମାନେ ଜନସାଧାରଣ ଯେଉଁମାନେ ତା ପ୍ରତି ପକ୍ଷଭୁକ୍ତ ବା ଯେଉଁମାନେ ହଇରାଣ ହେଉଛନ୍ତି ବା ଯେଉଁମାନେ ଭିକ୍ଟିମ୍ ବା ଯେଉଁମାନେ ତାର ପରିଣାମ ଭୋଗିବେ ସେଇମାନଙ୍କର ଯଦି ଆମେ ମତାମତ ଆଣିପାରିବା ସେଗୁଡ଼ିକ ଦେଲେ ଆଉ ଗୋଟିଏ ଭଲ ଲାଗେ, ରିପୋର୍ଟଟି ଲାଇଭଲିନେସ୍ ଲାଗେ ବା ସୁନ୍ଦର ଲାଗେ। ସେଭଳି କାହାର ପକ୍ଷ ନ ନେଇକିରି ସ୍ୱାର୍ଥ ନଥିବା ନିରପେକ୍ଷ ନିରୀକ୍ଷକ ଭାବେ ଖବରଟିକୁ ପରିବେଷଣ କରିବାକୁ ପଡିବ। ତାପରେ ଆସୁଛି ସ୍ପଷ୍ଟତା ବା କ୍ଲାରିଟି। ଗୋଟିଏ ଗୋଟିଏ ରିପୋର୍ଟରେ ବେଳେବେଳେ ଅନେକ ଅନାବଶ୍ୟକ କଥା ରହିଯାଇପାରେ। ଏହି ଧରଣର ରିପୋର୍ଟ ଉପସ୍ଥାପନ କରିବା ବେଳେ ପ୍ରାରମ୍ଭିକ କଥାକୁ ଯଥାସମ୍ଭବ ସଂକ୍ଷିପ୍ତ କରିବା ଦରକାର। ସମ୍ବାଦଟିକୁ ଛୋଟ ଛୋଟ ଅନୁଚ୍ଛେଦ କରି ତାକୁ ପରିବେଷଣ କରିବା ଦରକାର। ତାପରେ ଆସୁଛି ପ୍ରଭାବ। ଖବରଟିର ବିଭିନ୍ନ ପ୍ରଭାବ ରହିଛି, ସେ ପ୍ରଭାବ କାହା କାହା ଉପରେ ପଡିବ, କିଏ ତାପରେ ଅତ୍ୟନ୍ତ ସାବଧାନରେ ରହିବେ ସେଗୁଡ଼ିକ କରି ତାକୁ କାଞ୍ଚାଣ କରି ଲେଖିବା ଜରୁରୀ। ତାପରେ ଆସୁଛି ସମ୍ବାଦ ବିବରଣୀର ନମୁନା। ଯେମିତି ଢାଞ୍ଚା ବିଷୟରେ କଥା ହେଇ ସାରିଛେ, ତାପରେ ଆସୁଛି ନମୁନା। ସମ୍ବାଦ ବିବରଣୀ ନମୁନା କ'ଣ ନା ନମୁନାରେ ଗୋଟିଏ ଜିନିଷ ରହେ, ଭଲ ଶିରୋନାମାଟେ ରୁହେ, ଡେଡ୍ଲାଇନ୍ଟେ ରୁହେ, ଏସବୁ ଜିନିଷ ରୁହେ, ଗୋଟେ ଇଣ୍ଟ୍ରୋ ରୁହେ। ତେଣୁ ଇଣ୍ଟ୍ରୋ ଲେଖିଲା ବେଳକୁ ଆମକୁ ସାବଧାନ ହେଇକି ରହିବାକୁ ପଡିବ। ଇଣ୍ଟ୍ରୋ ଲେଖିଲା ବେଳେ ଗୋଟେ ଷ୍ଟାଇଲ୍ ଅଛି ବା ସମ୍ବାଦ ଲେଖିବାର ଗୋଟେ ଷ୍ଟାଇଲ୍ ଅଛି। ସେ ଷ୍ଟାଇଲ୍ଟି କ'ଣ ନା ଆପଣ ଆମେ ସମସ୍ତେ ତ୍ରିଭୁଜ ଦେଖିଛନ୍ତି, ତ୍ରିଭୁଜ ସବୁବେଳେ ଏଇ ଉପର ମୁହାଁ ହେଇକି ଥାଏ, ତେଣୁ ସେଇଟା ଓଲଟି ଯାଏ, ସେଇଟା କୁହାଯାଏ ଓଲଟ ପିରାମିଡ୍ ବା ବିଲୋମୀକୃତ ପିରାମିଡ୍। ପିରାମିଡ୍ ଆମେ ସମସ୍ତେ ଦେଖିଛେ ମମି ପିକ୍ଚରରେ, ମମି ସିନେମାରେ ଆମେ ସମସ୍ତେ ଦେଖିଛେ ବା ଆମେ ସମସ୍ତେ ଛୋଟବେଳେ ତ୍ରିଭୁଜ ଆଙ୍କିଛେ। ତ୍ରିଭୁଜ ଅଗଟା ମୁନିଆ ହେଇକି ବୋଝାଇ ଉପରୁ ଥାଏ, କିନ୍ତୁ ଦି କଣରେ ଯୋଉ ତ୍ରିଭୁଜଟା ଥାଏ ସେତେବେଳେ ଓଲଟି ଯିବ। ତିନି ବାହୁ ତ୍ରିଭୁଜ, ସମବାହୁ ତ୍ରିଭୁଜ, ବିଷମ ବାହୁ ତ୍ରିଭୁଜ ଆମେ ସମସ୍ତେ ଛୋଟବେଳେ ଜ୍ୟାମିତିରେ ଆଙ୍କିଛେ। ଯେତେବେଳେ ସେଇ ଉପର ମୁହଁଟା ତଳକୁ ହେଇଯିବ ସେଟା ବିଲୋମୀକୃତ ପିରାମିଡ୍ ବୋଲି କୁହାଯାଏ। ସେଇ ଅନୁଯାୟୀ ବିଲୋମୀକୃତ ପିରାମିଡ୍ରେ କଣ ହୁଏ ନା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସମ୍ବାଦଟି ସର୍ବ ଉପରେ ରୁହେ, ମଝିରେ କଣ ରୁହେ ନା ବିବରଣୀ ରୁହେ, ଆଉ ସର୍ବଶେଷରେ କମ୍ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ରୁହେ। ଏଇଟା ହେଉଛି ଇନଭର୍ଟେଡ୍ ପିରାମିଡ୍ ଷ୍ଟାଇଲ୍ ବା ବିଲୋମୀକୃତ ପିରାମିଡ୍। ଏଇଟା ଖବର ଲେଖିଲାର ସବୁଠୁ ଲୋକପ୍ରିୟ ଢାଞ୍ଚା। ଆ ବ୍ୟତୀତ ଅନ୍ୟାନ୍ୟ ଢାଞ୍ଚା ରହିଛି, ଯେମିତି ସ୍ୟାଣ୍ଟଲକ୍ ଷ୍ଟାଇଲ୍ ଆମେମାନେ ସମସ୍ତେ ଦେଖିବେ ସ୍ୟାଣ୍ଟଲକ୍ ଏଇ ସେପରେ ଅମୃତଭଣ୍ଡା ସେପ୍ ଆପଣ ଯଦି ଦେଖିବେ ଅମୃତଭଣ୍ଡା କେମିତି ଉପରୁ ଏମିତି ଗୋଲ ମଝିରେ ଜାକି ହେଇଥିବ ପୁଣି ତଳକୁ ଗୋଲେଇ ଆସିଥିବ, ସେଇଭଳି ପିରାମିଡ୍ ଥାଏ ସ୍ୟାଣ୍ଟଲକ୍। ସ୍ୟାଣ୍ଟଲକ୍ ଷ୍ଟାଇଲ୍ ସ୍ୟାଣ୍ଟଲକ୍ରେ କ'ଣ ହେଇଥାଏ, ଉପରେ କିଛି ବାଲି ଥାଏ, ତଳକୁ ଗୋଟିଏ ମଝିରେ ଗୋଟିଏ ଛୋଟ କଣା ଥାଏ, ତଳକୁ ପୁଣି ବାଲି ପଡ଼ିବା ପାଇଁ ଜାଗା ଥାଏ। ତେବେ ବାଲି ସମୟ ଅନୁଯାୟୀ ଧୀରେ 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 ଗୋଟେ ଦାନା ଖସିକିରି ଉପରକୁ ଖସିକିରି ତଳକୁ ଆସିଥାଏ, ସେଇଭଳି ଗୋଟେ ସିଏ ବି ମଧ୍ୟ ଗୋଟେ ଢାଞ୍ଚା। ଏଇସବୁ ଢାଞ୍ଚା ଗୁଡିକ ଏତେ ଲୋକପ୍ରିୟ ନୁହେଁ, କିନ୍ତୁ ଇନଭର୍ଟେଡ୍ ପିରାମିଡ୍ ଷ୍ଟାଇଲ୍ଟା ବିଲୋମୀକୃତ ପିରାମିଡ୍ଟା ସବୁବେଳେ ଲୋକପ୍ରିୟ ହେଇଆସିଛି ଆଉ ସମ୍ବାଦରେ ବହୁଳ ଭାବେ ବ୍ୟବହୃତ ହୁଏ। ସେଭଳି ସମ୍ବାଦ ଲିଖନ ଶୈଳୀ ଆମେ ବର୍ତ୍ତମାନ ଚର୍ଚ୍ଚା କରିବା। ସମ୍ବାଦ ଲିଖନ ଶୈଳୀରେ ଲିଡ୍ ବା ଇଣ୍ଟ୍ରୋ କେମିତି ଲେଖାଯାଏ ନା ଲିଡ୍ ଆଉ ସିଲ୍
ଲିଡ୍ରେ ଶିରୋନାମା ମୁଖ୍ୟ ଖବର ସହିତ ବା ମୂଳ ଖବର ସହିତ ସାମଞ୍ଜସ୍ୟ ରହିବା ଜରୁରୀ, ଯୋଉ ବା ଉପକ୍ରମ ଯୋଉଟା ଆମେ ଲେଖୁଛେ ବା ଇଣ୍ଟ୍ରୋ ଲେଖୁଛେ ବା ଲିଡ୍ ଲେଖୁଛେ, ଶିରୋନାମା ବା ହେଡ୍ଲାଇନ୍ସ ଆଉ ମୂଳ ଖବର ସହିତ ଯେମିତି ସାମଞ୍ଜସ୍ୟ ରହୁଥିବ, ନହେଲେ କଣ ହବ ନା ଶିରୋନାମାଟା ଆକର୍ଷଣୀୟ ହେଇଯିବ କିନ୍ତୁ ବିବରଣୀ ସହିତ ତାର କୌଣସି ଲିଙ୍କ୍ ନଥିବ। ଲେଖିଲା ବେଳେ କଣ କରିବ ନା ବିବରଣୀର ସମଗ୍ର ଜିନିଷ ବା ସମଗ୍ର ତତ୍ତ୍ୱଟାକୁ ଆମେ ଆଣି ଇଣ୍ଟ୍ରୋରେ ରଖିଦେବା ବା ଜିଷ୍ଟଟାକୁ ଆମେ ଆଣି ରଖିଦେବା। ନ୍ୟୁଜ୍ ଷ୍ଟୋରୀ ସହିତ ବ୍ୟାପକ ସୂଚନା ଦେଇଥାଏ, ଏଥିରେ ଛଅଟି କ ଥାଏ ଯାହା ଆମେ କଥା ହଉଥିଲେ, ତାପରେ କଣ ହୁଏ ନା ଏଇ ଯୋଉ ଆଲୋକ୍ୟଟି ଥାଏ ପାଠକଙ୍କୁ ଆକର୍ଷିତ ଅନୁସନ୍ଧିତ କରିବା ପାଇଁ ତାର ବ୍ୟବହାର କରାଯାଏ। ଭଲ ଲିଡ୍ର ବୈଶିଷ୍ଟ୍ୟ କଣ ନା ତା ଦେହରେ କଣ କିଏ କେଉଁଠି କେତେବେଳେ କାହିଁକି ଏସବୁ ଥାଏ, ସେହିପରି ଅନ୍ୟ ଗୁଡ଼ିଏ ଲିଡ୍ର ଆମେ ଚର୍ଚ୍ଚା କରିବା। ବିଭିନ୍ନ ପ୍ରକାର ଲିଡ୍ ଅଛି ବା ବିଭିନ୍ନ ପ୍ରକାର ଇଣ୍ଟ୍ରୋ ଷ୍ଟାଇଲ୍ ଅଛି, ଇଣ୍ଟ୍ରୋ କଣ ନା ଉଦ୍ଧୃତି ଲିଡ୍, ଏଥିରେ ଖବରଟି ଜଣେ ପ୍ରତିଷ୍ଠିତ ବ୍ୟକ୍ତିଙ୍କର ମୂଲ୍ୟବାନ ଭାଷଣର ଅଂଶବିଶେଷ ଥାଏ। କଣ ହୁଏ ନା ଭାଷଣଟି ସେ କହିଦେଇଯାଇଛନ୍ତି, ତାକୁ ସେ ଉଦ୍ଧାର କରାଯିବ ସେଇ ପୋର୍ସନ୍ଟି ବା ଗୋଟେ ଲାଇନ୍ ବା ଗୋଟେ ପାରାଗ୍ରାଫକୁ ଉଦ୍ଧାର କରି ସେଇଟାକୁ ନେଇକରି ଷ୍ଟୋରିଟାକୁ ଆରମ୍ଭ କରାଯିବ। ତାପରେ ଆସିଲା ପ୍ରଶ୍ନବାଚକ ଲିଡ୍, ପ୍ରଶ୍ନବାଚକ ଲିଡ୍ରେ ଗୋଟେ ଉଦାହରଣ ଦେଇଥିବା ରାଜଧାନୀରେ ନାରୀ କେତେ ସୁରକ୍ଷିତ, ୟାକୁ ନେଇକରି ଆମେ ଆସିଯିବ ଖବରଟି କରିବା। ତାପରେ ଆସୁଛି ବର୍ଣ୍ଣନାତ୍ମକ ଲିଡ୍ ବା ଡେସ୍କ୍ରିପ୍ଟିଭ ଲିଡ୍, ସେଥିରେ ପାଠକଙ୍କ ଆବେଗକୁ ବାନ୍ଧି ରଖିବା ଭଳି ବର୍ଣ୍ଣନାତ୍ମକ ଖବର ବର୍ଣ୍ଣନା କରାଯାଏ। ପାଠକଙ୍କୁ ଘଟଣା ଘଟିଥିବା ସ୍ଥାନ ଘଟଣା ସମ୍ପର୍କରେ ଭାବିବାକୁ ସେଇଟା ପ୍ରଭାବିତ କରେ, ଯେ ଏଇ ଘଟଣା ଘଟିଛି ପାଠକ ଆହୁରି ପ୍ରଭାବିତ ହେଲେ ତାକୁ ପଢ଼ିବେ। ତାପରେ ଆସୁଛି ବିଳମ୍ବିତ ବା ଡିଲେଡ୍ ଲିଡ୍, ଡିଲେଡ୍ ଲିଡ୍ରେ କଣ ହୁଏ ନା ଉଭୟ ପ୍ରଶ୍ନବାଚକ ଓ ବର୍ଣ୍ଣନାତ୍ମକ ଭଳି ଘଟିଥିବା ଘଟଣା ସମ୍ପର୍କରେ ଭାବିବାକୁ ସମସ୍ତ ଉପାଦାନ ଏଇଥିରେ ଥାଏ। ତାପରେ ଆସିବ ବାକ୍ୟାଳପ ଖବର, ବାକ୍ୟାଳପ ଖବରରେ କଣ ହୁଏ ନା ଦୁଇ ବା ତତ୍ତ୍ୱାଧିକ ବ୍ୟକ୍ତିଙ୍କ ଭିତରେ ହୋଇଥିବା କଥୋପକଥନ ଏହି ଧରଣର ଖବରରେ ପ୍ରକାଶ ପାଏ, ଜଣେ ପ୍ରତିଷ୍ଠିତ ବ୍ୟକ୍ତି ଆଉ ଜଣେ ସାମ୍ବାଦିକ ଧରିନିଅନ୍ତୁ ତାଙ୍କ ଭିତରେ କଥା ହେଲା ବା ଜଣେ ଇଣ୍ଟରଭ୍ୟୁ ନେଲେ, ତାକୁ ନେଇକରି ଆମେ ମଧ୍ୟ ଖବର କରିପାରିବା। ଷ୍ଟାକାଡୋ ଲିଡ୍ ବା ଆଳଙ୍କାରିକ ଲିଡ୍, ସେଥିରେ କଣ ହୁଏ ନା ଏଇ ଧରଣର ଲିଡ୍ରେ ସାଧାରଣତଃ ଜାତୀୟ ନେତା ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିବିଶେଷ ତାଙ୍କର ବିୟୋଗ ଅକାଳ ବିୟୋଗ ତାକୁ ନେଇକରି ଅପ୍ରତ୍ୟାଶିତ କଥା ବା ଅବିଶ୍ୱସନୀୟ ଅବିଶ୍ୱାସ୍ୟ ଶୋକବାର୍ତ୍ତା ମଧ୍ୟ ଏଇଥିରେ ପ୍ରକାଶ ପାଏ, ଏଇସବୁ କ୍ଷେତ୍ର ସେଇଟାକୁ ଆଳଙ୍କାରିକ ଲିଡ୍ ଆମେ ବ୍ୟବହାର କରିଥାଉ। ତାପରେ ହେଲା ତୀକ୍ଷ୍ଣ ବା ବୁଲେଟ୍ ଲିଡ୍, ଯୋଉଟା ଅତି ସାଫ୍ ହେଇଥିବ, ଛୋଟ ଅଥଚ ପ୍ରଭାବଶାଳୀ ବାକ୍ୟ ଦ୍ୱାରା ପ୍ରସ୍ତୁତ ଏହି ପ୍ରକାର ଲିଡ୍, ବନ୍ଧୁଙ୍କର ଗୁଳି ଭଳି ସିଧା ପାଠକଙ୍କ ମୁଣ୍ଡରେ ଯାଇକରି ଇଞ୍ଜେକ୍ଟ ହେଇଯାଏ ବା ପାଠକଙ୍କ ମୁଣ୍ଡକୁ ସେଇଟା ଟାର୍ଗେଟ୍ କରେ। ତାପରେ ଆସିବ କଣ ନା ଐତିହାସିକ ବା ସାହିତ୍ୟିକ ସଂକେତଯୁକ୍ତ ବା ହିଷ୍ଟୋରିକାଲ ଅର୍ ଲିଟେରାରୀ ଆଲ୍ୟୁଜନ୍ ଲିଡ୍, ଏଥିରେ କଣ ହୁଏ ନା ଇତିହାସ ବା ସାହିତ୍ୟରୁ ଚରିତ୍ର ଚୟନ କରାଯାଏ, ତାକୁ ନେଇକରି ଘଟଣା ସହିତ ରିଲେଟ୍ କରି ସାମ୍ପ୍ରତିକ ଘଟଣା ସହିତ ରିଲେଟ୍ କରି ତାକୁ ବର୍ଣ୍ଣନା କରାଯାଏ। ବିପରୀତ ବା କଣ୍ଟ୍ରାଷ୍ଟ ଲିଡ୍, ଏହି ପ୍ରକାର ଲିଡ୍ରେ ପାଠମାନଙ୍କୁ ସାଧାରଣତଃ ଅତିରିକ୍ତ ଆଉ ସାଧାରଣ ଭିତରେ ତୁଳନା କରିବାକୁ ତାଙ୍କୁ ସୁଯୋଗ ଦିଆଯାଏ। ପ୍ରତ୍ୟକ୍ଷ ସମ୍ବନ୍ଧୀ ଡାଇରେକ୍ଟ ଆଡ୍ରେସ୍ ସାର୍ବଜନୀନ କ୍ରିୟା ପ୍ରତିକ୍ରିୟା ସହିତ ବ୍ୟକ୍ତିଗତ ବିଚାରକୁ ପ୍ରତ୍ୟକ୍ଷ ଭାବରେ ପାଠକଙ୍କ ପାଖକୁ ପହଞ୍ଚାଇ ଦିଆଯାଏ। ତାପରେ ଆସୁଛି ପ୍ୟାରୋଡି ଲିଡ୍ ବା ଲାଳିକା ଲିଡ୍, ଏଇଥିରେ କଣ ହୁଏ ନା ବିଭିନ୍ନ ପ୍ରବାଦ ପ୍ରଚଳନ ରୂଢି ଢଗ ଢମାଳି ଜନପ୍ରିୟ ସଙ୍ଗୀତ ଗୀତିକାରଙ୍କ ନକଲ ଗୀତକୁ ନକଲ କରିକିରି ଏଥିରେ ଦିଆଯାଏ, ଏହାଫଳରେ ପାଠକମାନେ ହସ ଖୁସିରେ ବା ଆମୋଦ ପ୍ରମୋଦରେ ସେ ସମ୍ବାଦକୁ ପଢ଼ିବାକୁ ଆଗ୍ରହ ପ୍ରକାଶ କରନ୍ତି। ତାପରେ ହଉଛି 1 2 3 4 ଲିଡ୍, 1 2 3 4 ଆପଣ କେତେବେଳେ ଲାଗୁ 1 2 3 4 କଣ ଗୋଟେ କହିଲେଣି ସାର୍ ନା, ବର୍ତ୍ତମାନ ଏହାର ବ୍ୟବହାର ସୀମିତ, କୌଣସି ବଜେଟ୍ ଅଥବା କୌଣସି ଗୁରୁତ୍ୱପୂର୍ଣ୍ଣ ବକ୍ତବ୍ୟର ଅଂଶବିଶେଷକୁ 1 2 3 4 ବା ଘଟଣା ପ୍ରବାହର କ୍ରମ ଅନୁଯାୟୀ ଆମେ ତାକୁ ସେ ଲିଡ୍କୁ ଦିଆଯାଏ, ସେଇ ଅନୁସାରେ କଥାଟି ପ୍ରକାଶ ପାଏ। ସେହିଭଳି ବିବିଧ ଆକସ୍ମିକ ଲିଡ୍ ପାଠକଙ୍କୁ ମାନସିକତା ଧରି ରଖିବା ପାଇଁ ଏହି ଧରଣର ଖବରରେ ଆକର୍ଷଣୀୟ ଢଙ୍ଗରେ ଉପନ୍ୟାସ ଶୈଳୀରେ ଆଲୋକ ପ୍ରସ୍ତୁତ କରାଯାଏ, ଉପନ୍ୟାସ ଯୋଉ ଢଙ୍ଗରେ ଲେଖା ଥାଏ ସେଇ ଢଙ୍ଗରେ। ସାରାଂଶ ଲିଡ୍ ସମରି ଲିଡ୍, କୌଣସି ବ୍ୟାପକ ସମ୍ବାଦର ସାରାଂଶକୁ ଖବରଟାକୁ ଏକଜୁଟ୍ କରି କଣ୍ଡେନ୍ସ କରିକି ତାକୁ ଆମେ ତା ଭିତରେ ଦିଆଯାଏ। ବ୍ୟାଖ୍ୟାତ୍ମକ ଲିଡ୍ ଇଣ୍ଟରପ୍ରିଟେଟିଭ, ଖବରକାଗଜରେ ବ୍ୟବହାର ହୋଇଥିବା ସାଧାରଣ ଲିଡ୍ ଗୁଡ଼ିକ ବ୍ୟାଖ୍ୟାତ୍ମକ ଲିଡ୍ କୁହାଯାଏ, ମୂଳ ଖବରର ଉପଯୁକ୍ତ ବ୍ୟାଖ୍ୟା ଏଥିରେ ପ୍ରଦାନ କରାଯାଏ। ଏଇଭଳି ଭାବରେ ସମ୍ବାଦକୁ ବିଭିନ୍ନ ପ୍ରକାର ଲିଡ୍ ରେ ଆମେ ପ୍ରୟୋଗ କରିକି ଲୋକଙ୍କୁ ଆକର୍ଷଣ ବା ପାଠଙ୍କୁ ଆକର୍ଷିତ କରିପାରେ ବା କରିପାରିବା ଦରକାର ବା ଆପଣମାନେ କରିପାରିବେ ବୋଲି ମୋର ଆଶା। ତାପରେ ଆସିଲା ଶିରୋନାମା ପ୍ରସ୍ତୁତି, କୋଉ ଟାଇପ୍ର ଶିରୋନାମା ଆମେ ପ୍ରସ୍ତୁତି କରିବା, ଶିରୋନାମା ପ୍ରସ୍ତୁତ କଲାବେଳେ ଆମେ ମୁଖ୍ୟ କଥା ଧ୍ୟାନ ଦେବା ଯେ ଶିରୋନାମା ଲିଖନ ଆମେ କେମିତି କରିବା ବା ଶିରୋନାମାର ଗୁରୁତ୍ୱ କ'ଣ। ପାଶ୍ଚାତ୍ୟ ସାମ୍ବାଦିକ ଜଣେ ଥିଲେ ୱେସ୍ଲେ, ୱେସ୍ଲେ କ'ଣ କଲେ ତାଙ୍କ ମତରେ ଶିରୋନାମାର ବିବିଧ ଉଦ୍ଦେଶ୍ୟ ରହିଛି, କ'ଣ ସେ ଉଦ୍ଦେଶ୍ୟ ନା ଉଦ୍ଦେଶ୍ୟ ଗୁଡ଼ିକ ହେଉଛି ପାଠକଙ୍କ ସମୟ ବଞ୍ଚାଇବାରେ ଏହା ସାହାଯ୍ୟ କରେ, ଅନେକ ଖବର ମଧ୍ୟରୁ ନିର୍ଦ୍ଦିଷ୍ଟ ଖବର ବାଛିବା ପାଇଁ ପାଠକଙ୍କୁ ସୁଯୋଗ ଦିଏ, ଖବରର ଗୁରୁତ୍ୱ ଗାମ୍ଭୀର୍ଯ୍ୟକୁ ବୁଝିବା ପାଇଁ ପାଠକଙ୍କୁ ଅବହିତ କରାଏ,
ତା ସହିତ ପରିଚିତ ଶିରୋନାମା ସହିତ ଲିଖନ ଶୈଳୀ ସହିତ ଲୋକଙ୍କୁ ଜନପ୍ରିୟ କରାଏ ବା ପପୁଲାରାଇଜ୍ କରାଏ। ଶିରୋନାମାର ସମ୍ବାଦ ବର୍ତ୍ତମାନ କାଳରେ ଲେଖାଯିବା ନିହାତି ଆବଶ୍ୟକ। ଶିରୋନାମାର ସମ୍ବାଦ ପ୍ରତ୍ୟେକ ଉକ୍ତିରେ ଲେଖିବା ଜରୁରୀ। ଶିରୋନାମାରେ କୌଣସି ସହାୟକ କ୍ରିୟା ପ୍ରୟୋଗ ହେବା ଅନାବଶ୍ୟକ। ସଂକ୍ଷେପରେ ବ୍ୟାପକ ସୂଚନା ପ୍ରଦାନ କରିବା ପାଇଁ ଏହାର ଲକ୍ଷ୍ୟ ପାଠକଙ୍କ ସମୟ ବଞ୍ଚାଇ ସମ୍ବାଦ ସମ୍ପର୍କରେ ସୂଚିତ କରିବା ହେଉଛି ମୁଖ୍ୟ ଧାରଣା। ଶିରୋନାମାର ଛାପା ଓ ବୈଦ୍ୟୁତିକ ମାଧ୍ୟମରେ ଉଭୟର ଗୁରୁତ୍ୱ ବହନ କରେ। ଗୋଟିଏ ଘଟଣାର ବିଭିନ୍ନ ଗଣମାଧ୍ୟମ ଅନେକ ପ୍ରକାର ଶିରୋନାମା ଦେଇପାରନ୍ତି। ଏହା ବ୍ୟତୀତ ଖବର ଷ୍ଟୋରୀରେ ଥିବା ପ୍ରସଙ୍ଗର ପ୍ରକୃତ ସଂକ୍ଷିପ୍ତ ପ୍ରତିଫଳନ ବା ମିରର ହେଉଛି ଶିରୋନାମା ଆଉ ନ୍ୟୁଜ୍ ଷ୍ଟୋରୀରେ ଅନ୍ତର୍ନିହିତ ଭାବସତ୍ତା ଶିରୋନାମାରେ ସ୍ପଷ୍ଟ ପ୍ରକାଶ। ତାପରେ ଆସିଯାଏ ବିଭିନ୍ନ ପ୍ରକାର ଶିରୋନାମା। ଆପଣମାନେ ଦେଖିଥିବେ ଖବରକାଗଜ ପଢିଲା ବେଳେ ବିଭିନ୍ନ ପ୍ରକାର ଶିରୋନାମା, ଗୋଟିଏ ଖବରକାଗଜ ପ୍ରଥମ ପେଜ୍ ଲେଉଟେଇ ଦେବା, ସେ ପ୍ରଥମ ପେଜ୍ ଲେଉଟେଇ ଦେଲା ଟିକେ ବଡ ବଡ ଏତେ ବଡ ବଡ ସାଇଜ୍ରେ ଏକଦମ ପୁରା ଫୁଲ୍ ପେଜ୍ କଭର କରିଦେବ ଫ୍ରଣ୍ଟ ପେଜ୍, ଯୋଉଟା ଏମୁଣ୍ଡରୁ ସେମୁଣ୍ଡ ବା ବାଁ ପାଖରୁ ଡାହାଣ ପାଖରୁ ପୂର୍ଣ୍ଣ ମାତ୍ରାରେ କଭର କରିକିରି ପୁରା ରଖିଥିବ, ସେଇଟା ହଉଛି ବ୍ୟାନର ହେଡ୍ଲାଇନ୍ସ। ତାପରେ ଆସୁଛି ହଉଛି କଣ ନା ଫର୍ଷ୍ଟ ଲେଫ୍ଟ ବା ଝୁଲନ୍ତ ବାମ ସମତଳ, ଲେଫ୍ଟ ସାଇଡ୍କୁ ଝୁଲିକିରି ସବୁ ତଳୁ ତଳ ରଖାଇଥିବ, ସେଇଟା ହଉଛି ପ୍ଲସ୍ ଲେଫ୍ଟ। ବା ଆଉ ଗୋଟେ ହଉଛି ପ୍ଲସ୍ ରାଇଟ୍, ଦକ୍ଷିଣ ସୋପାନୀକୃତ ସମତଳ ଯୋଉଟା ଡାହାଣକୁ ଝୁଲିକି ରହିଥିବ, ଆଉ ଗୋଟେ ସେଣ୍ଟର ହେଡ୍ଲାଇନ୍ସ ବା କେନ୍ଦ୍ରୀୟ, ଆଉ ଗୋଟେ ସୋପାନୀକୃତ ସ୍ଟେପ୍ ଥାକ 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 ହେଇକି ହେଡ୍ଲାଇନ୍ସ ଗୁଡିକ ଲେଖାଇଥିବ, ଗୋଟିଏ ମୁଖ୍ୟ ଲାଇନ୍ ତା ତଳକୁ ଛୋଟ ଛୋଟ ଅକ୍ଷରରେ ଆଉ ଟିକେ ଛୋଟ ଅକ୍ଷରରେ ସୋପାନ କରି ଲେଖାହେଇଥିବ। ଆଉ ଗୋଟେ ଝୁଲନ୍ତ ମୁଦ୍ରଣ ଧାଡି ପ୍ରାରମ୍ଭର ଶୂନ୍ୟ ସ୍ଥାନ ବା ହ୍ୟାଙ୍ଗିଙ୍ଗ ଇଣ୍ଟେନସନ, ଆଉ ଗୋଟେ ହଉଛି ବହୁଥକ ବିଶିଷ୍ଟ ମଲ୍ଟିଡେକର, ଆଉ ଗୋଟେ ହଉଛି ଉଦ୍ଧୃତି କୋଟେସନ, ଆଉ ଗୋଟେ ହଉଛି ସିଙ୍ଗିଲ ଡେକର, ମଲ୍ଟିଡେକର, ଡବଲ ଡେକର, ସ୍ଲାମର, ହାମର, କିକର, ଏସବୁ ବିଭିନ୍ନ ପ୍ରକାର ରହିଛି। ହାମର ଆପଣ ଜାଣିଥିବେ ଯେ ହାତୁଡ଼ି, ହାତୁଡ଼ିର ଗୋଟିଏ ଉପରେ ଗୋଟେ ଲୁହା ଥାଏ, ଏମିତି ଗୋଟେ ଲୁହା ଥାଏ ଆଉ ଗୋଟେ ବାଡ଼ି ଭଳିଆ ବାଟେ, ସେଇ ଟାଇପ୍ର ବେଳେବେଳେ ଆପଣ ହେଡ୍ଲାଇନ୍ସ ଲକ୍ଷ୍ୟ କରିବେ। ଆଜିଠାରୁ ଦେଖନ୍ତୁ ଏଇ ଜିନିଷ ପଢିସାରିଲା ପରେ ଆମର ମନରେ ଆସିଯିବ ହେଡ୍ଲାଇନ୍ ଗୁଡ଼ିକ ଆମେ କେମିତି ଟାଇପ୍ର ଦେଖିବା। ଦେଖିବେ ଗୋଟେ ସାଇଡ୍ରେ ହେଡ୍ଲାଇନ୍ ଗୋଟେ ଏମିତି ବଣା ନାହିଁ, ଆଉ ଗୋଟେ ଏମିତି ଲମ୍ବା କରି ଦେଖାଯାଏ, ସେଟା ହଉଛି ହାମର। ସ୍ଲାମର ହଉଛି ଜଷ୍ଟ ତାର ଓଲଟାଟା, ଗୋଟେ ହଉଛି କିକର। ଏଇ ଟାଇପ୍ର ବିଭିନ୍ନ ଶିରୋନାମା ଆମେ ଦେଖିବାକୁ ପାଇବା। ସେପରି ଶିରୋନାମା ନିର୍ବାଚନ କେମିତି କରିବା, ନା ଶିରୋନାମା ନିର୍ବାଚନ କଲାବେଳେ ଖବର ଗୁରୁତ୍ୱ ଉପରକୁ ନେଇକିରି ଶିରୋନାମା ନିର୍ବାଚନ କରାଯାଏ। ସେଇଭଳି ପ୍ରଥମ ପୃଷ୍ଠାରେ ବଡ ବଡ ଅକ୍ଷର ଯେହେତୁ ଛପା ହବ ବା ସବୁ ପେଜ୍ରେ ବଡ ବଡ ଅକ୍ଷର ଯେହେତୁ ଶିରୋନାମା ଗୁଡିକ ଛପାଯାଏ, ସେଇଠି ତାକୁ କୌଣସି ଧରାବନ୍ଧା ନିୟମ ନାହିଁ। ଏଇଥିରେ ଆପଣ ମୋ ସହିତ ସମ୍ମତ ହେବେନି ଯେ ସାର୍ ଆପଣ କହିଲେ ବର୍ତ୍ତମାନ ନିୟମ ଅଛି, ଏଗୁଡିକ ଏତେ ଗୁଡ଼ିଏ ଢାଞ୍ଚା ଆପଣ ଦେଖିଲେ ବା କହିଲେ, ଏବେ ପୁଣି କହୁଛନ୍ତି ନିୟମ ନାହିଁ। ପ୍ରକୃତରେ ଦେଖିବାକୁ ଗଲେ କୌଣସି ନିୟମ ସେଥିପାଇଁ ଉପଲବ୍ଧ ନାହିଁ। ସବୁ ଅର୍ଗାନାଇଜେସନ ବା ସବୁ ଖବରକାଗଜ ସଂସ୍ଥାର ତାଙ୍କର ନିଜସ୍ୱ ନିୟମ ରହିଛି, ସେ ନିୟମକୁ ଆମକୁ ପାଳନ କରି ଆମକୁ ବ୍ୟତିକ୍ରମ ନହେଇକି ସେ ନିୟମକୁ ପାଳନ କରି ଆମକୁ ଶିରୋନାମା ଗୁଡିକ ଲେଖିବାକୁ ପଡିବ। ତାପରେ ଆସୁଛି ସମ୍ବାଦ ଲିଖନର ଭାଷା ଓ ଶୈଳୀ। ସମ୍ବାଦ ଲିଖନର ଭାଷା ଶୈଳୀ କଣ, ଅନେକ ସାମ୍ବାଦିକ କଣ କରନ୍ତି, ସୁକାନ୍ତ ସେଠୀ ଦୟାକରି ଆପଣଙ୍କ ମାଇକ୍କୁ ମ୍ୟୁଟ୍ କରନ୍ତୁ, ଏହା ଅନ୍ୟମାନଙ୍କୁ ଡିଷ୍ଟର୍ବ କରୁଛି। ଦେବାଶିଷ ବାବୁ ସୁକାନ୍ତ ସେଠୀଙ୍କୁ ମାଇକ୍କୁ ମ୍ୟୁଟ୍ କରନ୍ତୁ। ଧନ୍ୟବାଦ ଦେବାଶିଷ ବାବୁ। ଯେ ସମ୍ଭାବର ଭାଷା କଣ ରହିବ, ନା ସହଜ ରହିବ, ସରଳ ରହିବ, କ୍ଷୁଦ୍ର ରହିବ, ଆକର୍ଷଣୀୟ ରହିବ, କେମିତି ତାର କହିବ, ନା ଅନେକ ସାମ୍ବାଦିକ କଣ କରନ୍ତି, ଜଟିଳ ବାକ୍ୟ ବ୍ୟବହାର କରନ୍ତି, ଜଟିଳ କଥା କୁହନ୍ତି, ଦୀର୍ଘ ଆଳଙ୍କାରିକ ବାକ୍ୟର ବ୍ୟବହାର କରିକି ଭାବନ୍ତି ଯେ ମୋର ଭୋକାବୁଲାରୀ ଏତେ ଷ୍ଟ୍ରଙ୍ଗ ଅଛି, ମୁଁ ଏମିତି ଲୋକଙ୍କୁ ଗୁଡ଼ାଏ ୱାର୍ଡ ଦେଇପାରିବି, କିନ୍ତୁ ସେଇଟା ହଉଛି ବୋକାମ। ଏଇଟାକୁ ପ୍ରଥମେ ବୁଝିବାକୁ ପଡିବ ଯେ ଏଇଟା ହଉଛି ଗଣମାଧ୍ୟମ, ଗଣଙ୍କ ପାଇଁ ବ୍ୟବହୃତ ମାଧ୍ୟମ। ଗଣମାଧ୍ୟମରେ ଯଦି ଆମେ କ୍ଲିଷ୍ଟ ଶବ୍ଦ ବ୍ୟବହାର କରିବା, ଆମେ ନିଜର ପାଣ୍ଡିତ ଦେଖେଇବା, ଏସବୁ ଜିନିଷ ଉଚିତ ନୁହେଁ। ସେଠି କଣ କର, ସରଳ ବାକ୍ୟ ଲେଖିବାକୁ ପଡିବ, ସହଜ ଭାବେ ଲେଖିବାକୁ ପଡିବ। ଆଉ ଏଥିରେ କଣ କରାଯିବ, ନା ଦୀର୍ଘ ବାକ୍ୟରେ ବ୍ୟବହୃତ ଓ ଏବଂ ଅଥଚ ଯୋଉ କଞ୍ଜିକୁଟି ଗୁଡାକ ଅଛି, କିନ୍ତୁ ପରନ୍ତୁ ତଥାପି ଯଦି ଓ ସୁତରାଂ, ଏସବୁ ବିଭାଜକ ଗୋଟେ ଶବ୍ଦ ଗୁଡିକ ଅଯଥାରେ ଅଧିକ ଥର ବ୍ୟବହାର କରିବା ଉଚିତ ନୁହେଁ। ଯଦି ଆବଶ୍ୟକ ତାହେଲେ ଗୋଟିଏ ବା ଦୁଇଥର, ଅତି ବେଶୀରେ ଦୁଇଥର ବ୍ୟବହାର କରନ୍ତୁ। ଦୀର୍ଘ ଅପରିଚିତ ଶବ୍ଦକୁ ବ୍ୟବହାର କରନ୍ତୁ ନାହିଁ, ଯେମିତି ଇଂରାଜୀରେ ବ୍ୟବହୃତ ହେଉଛି, ଆପଣ ମନରେ ଆସୁଥିବ ସେ ଇଂରାଜୀ ନ୍ୟୁଜ୍ ପେପରରେ ଲିଞ୍ଚଡ୍, କାହିଁ ଗୋଟେ ଜିନିଷ ଜଣକୁ ଜଣେ ହତ୍ୟା କଲେ, ମର୍ଡର କଲେ, ଲିଞ୍ଚଡ୍ ଦରକାର, କଣ ଏତେ ବଡ ଶବ୍ଦର ବ୍ୟବହାର କରିବା, ମର୍ଡର କଲେ କିଛି ଅସୁବିଧା ନାହିଁ। ସେଇଭଳି ଗୁଡ଼ିଏ ଖବରକୁ ତାକୁ ଛୋଟ କରିକି ବା ଗୁଡ଼ିଏ ଶବ୍ଦ, ନୂଆ ଗୁଡ଼ିଏ ଶବ୍ଦ ଲୋକଙ୍କ ପାଖରେ ପହଞ୍ଚ, ଠିକ ଅଛି ଗୋଟେ ନୂଆ ଶବ୍ଦ ପାଠକ ଜାଣିବେ, କିନ୍ତୁ ପାଠକଙ୍କୁ ଏତେ ଜଣେ ଖବରକାଗଜ ଧରିବ ନା ଖବରକାଗଜ ସାଇଡ୍ରେ ଗୋଟେ ଡିକ୍ସନାରୀ ଧରିକି ବସିବ, ଯେ ମୁଁ ଖବରଟାକୁ ପଢିବି, ସେ ଖବରଟା ଆଗ ଦେଖିବି ୱାର୍ଡର ମାନେ କଣ, ତାପରେ ବୁଝିବି, ସେ କଥା ଠିକ ନା।
ସେଇଭଳି ମନ୍ତ୍ରୀମାନେ ଉଦାହରଣ ସ୍ୱରୂପ ପରୋକ୍ଷ ବାକ୍ୟ ଠାରୁ ଆମେ ଯଦି ଆରମ୍ଭ କରିବା, ଆଗାମୀ ସପ୍ତାହରେ ମନ୍ତ୍ରୀ ପରିଷଦର ବୈଠକ ଅନୁଷ୍ଠିତ ହେବ, ଏଇଭଳି ପରୋକ୍ଷ ବାକ୍ୟ ଠାରୁ ମନ୍ତ୍ରୀମାନେ ଆଗାମୀ ସପ୍ତାହରେ ବୈଠକରେ ଯୋଗ ଦେବେ, ପ୍ରତ୍ୟେକ ବାକ୍ୟଟି ଆହୁରି ବୁଝିବାକୁ ସହଜ ହେଉଛି। କାର୍ଯ୍ୟାଳୟ ସମ୍ବନ୍ଧୀୟ ରିପୋର୍ଟ ଲେଖିଲା ବେଳେ ସେମିତି ପରୋକ୍ଷ ଶୈଳୀ ଯଥା ଏହା ଆବଶ୍ୟକ ମନେ ହେଲା ଯେ ପରିସ୍ଥିତିରେ ପଡି ଏହା ଅନୁଭୂତ ହେଲା ଯେ ଏଇଭଳି ବାକ୍ୟ ବା ବକ୍ତବ୍ୟ ବ୍ୟବହାର ନ କରି ସିଧା କଥା ଲେଖିବ, ଏଇସବୁ ଜିନିଷ ପରିହାର କରିବା ଦରକାର। ଏଇ ପରିସ୍ଥିତିରେ ପଡି ଏଇ ଜିନିଷ ଘଟିଲା ବା ସାଧାରଣ ଧର୍ମଘଟ ହୁଏତ ଆଗାମୀକାଲି ପାଇଁ ସ୍ଥଗିତ ରଖାଯାଇପାରେ, ଏଗୁଡ଼ାକ ଲେଖାଯାଇପାରେ। ଅତ୍ୟନ୍ତ ସମ୍ବେଦନଶୀଳ ବିଷୟ ଲେଖିଲା ବେଳେ ସେହିପରି ବିଭିନ୍ନ ଲୋକବାଣୀ ବା ବଚନିକା ବ୍ୟବହାର ନ କରି ସ୍ପଷ୍ଟ ବକ୍ତବ୍ୟ ରଖିବା ଦରକାର। ଉଦ୍ଧୃତିର ବ୍ୟାପକ ବ୍ୟବହାର ଆଲେଖ୍ୟର ଗୁରୁତ୍ୱ ହ୍ରାସ କରେ। ଉଦ୍ଧୃତି ଲେଖାଯାଇପାରିବ କିନ୍ତୁ କୋଉ କ୍ଷେତ୍ରରେ ଜଣେ ବିଶିଷ୍ଟ ବ୍ୟକ୍ତିଙ୍କ ଭାଷଣ ଉଦ୍ଧୃତି ରଖିଲେ ଭଲ, କିନ୍ତୁ ଅନାବଶ୍ୟକ ବ୍ୟକ୍ତି ବା ଅପରିଚିତ ବ୍ୟକ୍ତି ବା ସମାଜର ଅପ୍ରତିଷ୍ଠିତ ବ୍ୟକ୍ତି ତାଙ୍କର ଯଦି ଭାଷଣକୁ ଆମେ ଗୁରୁତ୍ୱପୂର୍ଣ୍ଣ ନେଇକିରି ଉଦ୍ଧୃତ କରିବା ସେଟା ଲୋକଙ୍କ ପାଖରେ ପହଞ୍ଚିବ ନାହିଁ। ପାଠକୀୟ ପ୍ରଶଂସା ପାଇବା ବଦଳରେ ପାଠକୀୟ ଘୃଣା ସୃଷ୍ଟି ହେବ। କୁହାଗଲା, ଅନୁଭୂତ ହେଲା, ମନ୍ତବ୍ୟ ଦିଆଗଲା, ପ୍ରକାଶ କରାଗଲା, ଘୋଷିତ ହେଲା, ନିଶ୍ଚିତ କରାଗଲା, ଆରୋପିତ ହେଲା, ଏସବୁ ପାଖାପାଖି ଅତ୍ୟନ୍ତ ଶବ୍ଦଗୁଡିକ ବ୍ୟବହାର କଲାବେଳେ ଅତ୍ୟନ୍ତ ସାବଧାନତା ଅବଲମ୍ବନ କରିବାକୁ ପଡିବ। ସେହିପରି ପ୍ରକଳ୍ପିତ ସଫଳ ହେଲା ନାହିଁ, ପ୍ରକଳ୍ପଟି ସଫଳ ହେଲା ନାହିଁ ଠାରୁ ପ୍ରକଳ୍ପଟି ଅସଫଳ ହେଲା ମନ୍ତବ୍ୟଟି ବରଂ ଗୁରୁତ୍ୱପୂର୍ଣ୍ଣ ବା ଅଧିକ ପ୍ରଭାବଶାଳୀ। ତେଣୁ ଲେଖନ ବେଳେ ଅବାଞ୍ଛିତ ଶବ୍ଦକୁ ଗୁରୁତ୍ୱ ନ ଦେଇକିରି ବିଶେଷ ବିଶେଷଣରେ ବକ୍ତବ୍ୟକୁ ଭାରାକ୍ରାନ୍ତ ନ କରି ତାକୁ ସହଜ ସରଳ ଭାବରେ ଲେଖିବା ଦରକାର। ପୂର୍ବାହ୍ନ 10ଟା ବେଳେ ନ ଲେଖି ଯଦି ସକାଳ 10ଟା ବେଳେ ଲେଖିବା ତାହେଲେ ଲୋକଙ୍କୁ ସେଇଟା ବେଶୀ ଆକୃଷ୍ଟ କରିବ। ଲିଖନ ପୁନର୍ପତନ ଦୋଷଦୃଷ୍ଟ ନ ହେବା ଉଚିତ। ବକ୍ତବ୍ୟରେ କ୍ଲାନ୍ତିକର ଯେଭଳି ବନେଇବ ସେଭଳି ଦୃଷ୍ଟି ଦେବା ଦରକାର। ମୂଳ ଉତ୍ସକୁ ବାରମ୍ବାର କୁହାଯିବା ଅନୁଚିତ। ସନ୍ଦେହାତ୍ମକ ଉତ୍ସକୁ ପୁନର୍ପଥନ କରାଯାଇପାରେ। ଲିଖନରେ ବ୍ୟାକରଣଗତ ଶୁଦ୍ଧତା ପ୍ରତି ଧ୍ୟାନ ଦେବା ଜରୁରୀ। ତ୍ରୁଟିପୂର୍ଣ୍ଣ ଶବ୍ଦ ବାକ୍ୟକୁ ଆଦୌ ଲେଖାଯିବା ଉଚିତ ନୁହେଁ। ବର୍ତ୍ତମାନ ସରିଲା ଦ୍ୱିତୀୟ ଏକକ, ଆସିଯିବା ତୃତୀୟ ଏକକ ରିପୋର୍ଟିଂର ପ୍ରକାର। ଏ ଭିତରେ ମୁଁ ଗୋଟେ ମିନିଟ ବିରତି ନେବାକୁ ଚାହିଁବି। ଘନଶ୍ୟାମ ସାର୍, ଆପଣ ବର୍ତ୍ତମାନ ପିଲାଙ୍କ ସହିତ ଟିକେ କଥା। ଆଜ୍ଞା ସାର୍। ଆଜ୍ଞା ସାର୍, ଧନ୍ୟବାଦ ସାର୍। ଆମେ ଆଜି ଶୁଣୁଥିଲେ ଆଲୋଚକ ସମୀର ମିଶ୍ର ସାର୍ଙ୍କର। ବର୍ତ୍ତମାନ ମୁଁ ଯୋଉ ଯୋଗାଯୋଗ ମୂଳକ ମାତୃଭାଷା ଆପଣମାନେ ଶୁଣୁଥିଲେ, ଆପଣମାନେ ଆପଣମାନଙ୍କର ଯଦି କିଛି ପ୍ରଶ୍ନ ଥିବ, କିଛି ଶଙ୍କା ଥିବ, ଆପଣମାନେ ମେସେଜ ବକ୍ସରେ ଆମର ଅଛି, ଆପଣ ଲେଖିପାରିବେ। ଏବଂ କିଛି ଯଦି ଦ୍ୱନ୍ଦ୍ୱ ଅଛି ଆମେ କ୍ଲାସ ଶେଷରେ ଆଲୋଚନା କରିବା। ଆପଣମାନେ ଶୁଣୁଥିଲେ ସମ୍ବାଦର ବିଭିନ୍ନ ସ୍ୱରୂପକୁ, ତାର ବିଭିନ୍ନ ବିଭାଗକୁ, ସମ୍ବାଦ ଖବରକାଗଜ ଗୁଡାକ କେମିତି ଲେଖା ହୁଏ, କୋଉ ଧରଣର ଲେଖା ହୁଏ, କୋଉ ବିଷୟକୁ ନେଇକି ଲେଖା ହୁଏ ଆପଣମାନେ ଶୁଣୁଥିଲେ। ଏବଂ ଆଜିର ଆଲୋଚକ ସମୀର ମିଶ୍ର ସାର୍ ଯୋଉ ଭାବରେ ବ୍ୟାଖ୍ୟା କରୁଥିଲେ, ନିହାତି ରୂପରେ ଜଣେ ସାମ୍ବାଦିକଙ୍କର ଗୋଟେ ଗୁରୁ ଦାୟିତ୍ୱ, ଗୋଟେ ଗୁରୁ ଭୂମିକା ନିର୍ବାହ କରେ। କାରଣ ଯେତେବେଳେ ଜଣେ ସାମ୍ବାଦିକ ବା ଜଣେ ସମ୍ପାଦକ ଗୋଟେ ଖବର ଲେଖେ, ସେ ବିଭିନ୍ନ ଦିଗକୁ ନଜରରେ ରଖି ଲେଖିଥାଏ। କାରଣ ସମ୍ବାଦ ନିଶ୍ଚିତ ଭାବରେ ଆମର ସମାଜ ସାଙ୍ଗରେ ଜଡିତ। ଆମେ ଯାହା ଲେଖୁ ତାହା ସମାଜ ସମାଜକୁ ଯାଇଥାଏ, ସମାଜ ଉପରେ ପ୍ରଭାବ ପକାଇଥାଏ। ତେଣୁ କହିବାକୁ ଗଲେ ଯେତେବେଳେ ଜଣେ ସାମ୍ବାଦିକ ନିଜର ଖବର ପରିବେଷଣ କରୁଛି, ସେ ନିହାତି ରୂପରେ ଗୋଟେ ନିୟମ ଉପରେ ବନ୍ଧା। କାରଣ ପ୍ରତ୍ୟେକଟି ଖବର, ଭଲ ଖବର ହଉ ବା ଯୋଉ ଦୁର୍ନୀତିଗ୍ରସ୍ତ ଖବର ହଉ, ଦେଖି ଚାହିଁକି ସେ ଲେଖିବାର କଥା। ପ୍ରତ୍ୟେକ ଖବରର ଭିନ୍ନ ଭିନ୍ନ ପ୍ରକାର ସ୍ୱରୂପ ରହିଛି, ଭିନ୍ନ ଭିନ୍ନ ରୂପ ରହିଛି, ତାର ବିଭିନ୍ନ ଭିନ୍ନ ପ୍ରକାର ତାର ସଂଜ୍ଞା ଗୁଡାକ ରହିଛି, ଯଦ୍ୱାରା ଜଣେ ସାମ୍ବାଦିକଙ୍କର ଗୁରୁତ୍ୱାୟିତ୍ୱ ନିହାତି ଆବଶ୍ୟକ ସମାଜ ଉପରେ। ଧନ୍ୟବାଦ ସାର୍। ଧନ୍ୟବାଦ ଦୀପ ସାର୍, ଆପଣ ବହୁତ ଭଲ ଭାବେ, ମୁଁ ହୁଏତ ଏତିକି ଭଲ ଭାବେ ବୁଝିପାରିନଥିଲି ସମ୍ବାଦକୁ, ମୁଁ ଆଜି ଲକ୍ଷ୍ୟ କରୁଛି ଆପଣ ବହୁତ ବଡ ଭାବେ ପିଲାଙ୍କୁ ଅତି ସହଜ ଭାବେ ସରଳ ଭାବେ କଥା ଗୁଡିକୁ ବ୍ୟାଖ୍ୟା କରୁଥିଲେ। ତେବେ ଆସିବା ତୃତୀୟ ଏକକୁ, ଯେଉଁଥିରେ ଆମେ ଚର୍ଚ୍ଚା କରିବା ରିପୋର୍ଟିଂର ପ୍ରକାର। ରିପୋର୍ଟିଂର ପ୍ରକାରରେ ଆମେ ଦେଖିପାରିବା ଯେ ଆମେ ଟିକେ ପୂର୍ବରୁ କଥା ହେଇସାରିଛେ ଯେ ସମ୍ବାଦର ପ୍ରକାର ଆମେ କଥା ହେଇଛେ, କଠିନ ସମ୍ବାଦ ଆଉ ନରମ ସମ୍ବାଦ। କିନ୍ତୁ ସମ୍ବାଦର ପ୍ରକାରଭେଦ ଯଦି ଏଇଠି ଆମେ କହିବା, ଏଇଠି ଟିକେ ଆପଣଙ୍କ ସହିତ ମୋ ସହିତ ସହମତ ହେବେ ନାହିଁ।
ଏଥିରେ ଦୁଇଟା କଥା ଆମେ କଥା ଯେ ଗୋଟେ ହେଉଛି ପ୍ରତ୍ୟାଶିତ ସମ୍ବାଦ ଆଉ ଗୋଟେ ହେଉଛି ଅପ୍ରତ୍ୟାଶିତ ସମ୍ବାଦ। ପ୍ରତ୍ୟାଶିତ ସମ୍ବାଦ କ'ଣ ନା ପୂର୍ବ ସୂଚନା ଆମ ପାଖରେ ଥିବ, ସମ୍ଭାବନା ଥିବ, ସେଇ ଖବର ଗୁଡିକ ହେଉଛି ପ୍ରତ୍ୟାଶିତ ସମ୍ବାଦ। ଯାହା ଆମ ପାଖରେ ସୂଚନା ନଥିବ ସେଗୁଡିକ ହେଉଛି ଅପ୍ରତ୍ୟାଶିତ ସମ୍ବାଦ। ପ୍ରତ୍ୟାଶିତ ସମ୍ବାଦ ଭିତରେ କ'ଣ ଯାଏ ନା କୌଣସି ସଂସ୍ଥା କୌଣସି କାର୍ଯ୍ୟକ୍ରମ କରିବା ପୂର୍ବରୁ ଗୋଟେ ପ୍ରେସ୍ ରିଲିଜ ଦିଅନ୍ତି ଯେ ଏଇ ଘଟଣା ଆମର ଘଟିବାକୁ ଯାଉଛି ବା ଏଇ ଘଟଣା ଆମକୁ ପାଖରେ ଘଟି ଯାଇଛି। ପୂର୍ବ ନିର୍ଦ୍ଧାରିତ ଯେମିତି ସଭା ସମିତି ରାଜନୀତିକ ମିଟିଂ ଧର୍ମଘଟ ସାମ୍ବାଦିକ ସମ୍ମିଳନୀ ନିର୍ବାଚନ ସ୍ମରଣୀୟ ଦିବସ ଜାତୀୟ କ୍ରୀଡ଼ା ଦିବସ ହଉ ବା ପ୍ରତିଯୋଗିତା ହେଉ ବୈଜ୍ଞାନିକ ଆବିଷ୍କାର ହଉ ଉଦ୍ଭାବନ ହଉ ଶିଳାନ୍ୟାସ ହଉ ଉଦ୍ଘାଟନ ହଉ ବା ଉଦ୍ଯାପନ ହଉ ଏହିସବୁ ଗୁଡିକ ହଉଛି ପ୍ରତ୍ୟାଶିତ ସମ୍ବାଦ ଯାହା ଆମେ ଆଗରୁ ଜାଣିଛେ। ଅପ୍ରତ୍ୟାଶିତ ସମ୍ବାଦ ଭିତରେ କ'ଣ ଯାଏ ନା ପ୍ରାକୃତିକ ଦୁର୍ବିପାକ ଯଥା ସୁନାମି ବାତ୍ୟା ଘୂର୍ଣ୍ଣିଝଡ଼ ବନ୍ୟା ଭୂମିକମ୍ପ ଅଂଶୁଘାତ ବଜ୍ରପାତ ଏଗୁଡ଼ିକ ସବୁ ହଉଛି ପ୍ରାକୃତିକ। ଆଉ ବାକି ତା ବ୍ୟତୀତ ଆଉ କ'ଣ ରହୁଛି ନା ଦୁର୍ଘଟଣା ଚୋରି ଡକେଇତି ହତ୍ୟା ରାହାଜାନୀ ହିଂସାଚାର ଦଙ୍ଗାକୋଳ ଅପହରଣ ଦୁଷ୍କର୍ମ ବୋମା ବିସ୍ଫୋରଣ ଗୋଷ୍ଠୀ ସଂଘର୍ଷ ରାସ୍ତା ରୋକ ଧର୍ମଘଟ ଏଗୁଡ଼ାକ ସବୁ ହଉଛି ଅପ୍ରତ୍ୟାଶିତ ସମ୍ବାଦ। କେତେବେଳେ କୋଉଠି କାହା ସହିତ ଘଟିବ ସେଟା ଆମେ କେହି ଜାଣୁନାହୁଁ, ସେଗୁଡ଼ିକ କିନ୍ତୁ ସମ୍ବାଦ କରିପାରୁଛ ଆଉ ସେଗୁଡ଼ାକ ଗଣମାଧ୍ୟମ ପାଖକୁ ଗଣଙ୍କ ଦ୍ଵାରା ଗଣଙ୍କ ପାଖକୁ ପହଞ୍ଚିବା ନିହାତି ଜରୁରୀ। ଆଉ ତା ଦ୍ଵାରା ଆମେ ସମାଜରେ ସଚେତନତା ବାର୍ତ୍ତା ସୃଷ୍ଟି କରିବା, ଆମେ ନିଜେ ସଚେତନ ହେବା ସହିତ ଆମର ପରିଜନକୁ ସୁସ୍ଥ ଆଉ ସଚେତନ କରି ରଖିବା। ଆସିଯିବା ବର୍ତ୍ତମାନ ଯେ ପ୍ରକାର ଭେଦ ଯଦି ଆମେ କହିବା ରିପୋର୍ଟିଂର ପ୍ରକାର ତାହେଲେ ତଥ୍ୟ ଭିତ୍ତିକୁ ଆମେ ପ୍ରକାର ଭେଦ କରିବା। ତଥ୍ୟ ଭିତ୍ତିକ ପ୍ରକାର କ'ଣ ନା ତଥ୍ୟକୁ ନେଇକିରି ହିଁ ବା ସୂଚନାକୁ ନେଇକିରି ଆମେ ସମ୍ବାଦଟିଏ ପ୍ରସ୍ତୁତ କରୁଛେ। ସେଇ ସୂଚନାର ଯଦି ଆମେ ପ୍ରକାର ଭେଦ କରିବା ତାହେଲେ ଦେଖିବା କ'ଣ ନା ବିଶ୍ଳେଷଣାତ୍ମକ ରିପୋର୍ଟିଂ ପ୍ରଥମ କଥା ଯୋଉଟା ରହିଲା ଏକ ନମ୍ବର ସେ କ'ଣ ହୁଏ ନା ସେଥିରେ କ'ଣ ହୁଏ ନା ଗୋଟିଏ ତଥ୍ୟ ବା ସୂଚନାକୁ ପୁନର୍ବାର ଜଣେଇବା ଦ୍ଵାରା ମଣିଷର ଜାଣିବାର ଇଚ୍ଛା ସନ୍ତୁଷ୍ଟ ହୋଇପାରିନଥାଏ, କିନ୍ତୁ ଘଟଣାର ପ୍ରତିକ୍ରିୟା କାରଣ ଅଧିକ ସୂଚନା ଯଦି କିଛି ତା ସହିତ ଯୋଡ଼ାଯାଏ ତାହେଲେ ସେଇଟା ବିଶ୍ଳେଷଣାତ୍ମକ ବା ଆନାଲାଇଜ୍ କରିକି ଆନାଲିଟିକାଲ ରିପୋର୍ଟିଂ ତାକୁ କୁହାଯାଏ, ସେଟା ବିଶ୍ଳେଷଣ ହୋଇଯାଏ। ଆଉ ବିଶ୍ଳେଷଣାତ୍ମକ ରିପୋର୍ଟିଂ ଲୋକଙ୍କୁ ପଢିବାକୁ ବହୁତ ଆଗ୍ରହ ସୃଷ୍ଟି କରେ। ତା ଭିତରେ କ'ଣ ହୁଏ ନା ସୂଚନା ରୁହେ, ପୃଷ୍ଠଭୂମିର ବିବରଣୀ ରୁହେ, ଆନୁଷଙ୍ଗିକ ତଥ୍ୟ ରୁହେ, ତଥ୍ୟର ମୂଲ୍ୟାଙ୍କନ କରାଯାଏ, ସୁସ୍ପଷ୍ଟ ସଂକ୍ଷିପ୍ତ ଭାବରେ ତାକୁ ଉପସ୍ଥାପିତ କରାଯାଏ, ଆଗୁଆ ଗବେଷଣା କ'ଣ ତା ଭିତରେ କରାଯାଏ ଆଉ ତଥ୍ୟର ବିଶ୍ଳେଷଣ କରାଯାଏ, ସିଦ୍ଧାନ୍ତରେ ପହଞ୍ଚିବା ପର୍ଯ୍ୟନ୍ତ ଏ ସବୁର ବିବରଣୀ ଟିକ୍ ବିବରଣୀ ତା ଭିତରେ ସୂଚିତ କରାଯାଏ। ଡେବର 2000 ତାଙ୍କ ମତରେ କହିଲେ ଯେ ଖବରର ବିବରଣୀ ବର୍ଣ୍ଣନାତ୍ମକ ହୋଇଥିବ, ଯେକୌଣସି ମାଧ୍ୟମ ନିର୍ବିଶେଷରେ ଘଟଣାକୁ ସଠିକ ବ୍ୟାଖ୍ୟାତ୍ମକ ଜୀବନ୍ତ ଭାବେ ଯେତେବେଳେ ଖବରଦାତା ବର୍ଣ୍ଣନା କରିପାରେ ସେତେବେଳେ ସେ ପ୍ରଶଂସନୀୟ ହୋଇଥାଏ। ବିଶ୍ଳେଷଣାତ୍ମକ ରିପୋର୍ଟିଂରେ ସଂଗୃହୀତ ତଥ୍ୟର ପୁନର୍ଗଠନ କରାଯାଏ, ଫଳରେ ଏଥିରେ ପରିସ୍ଥିତି ବା ବିବୃତ୍ତି ସମ୍ପର୍କରେ ପ୍ରଶ୍ନ କରାଯିବା ମଧ୍ୟ ସମ୍ଭବପର ହୋଇଥାଏ। ସେହିଭଳି ସମ୍ବାଦ ସରବରାହ ସଂସ୍ଥା ପାଇଁ ଉଦ୍ଦିଷ୍ଟ ଯୋଉ ମାର୍ଗଦର୍ଶିକା ବା ଷ୍ଟାଇଲ୍ ସିଟ୍ ରହିଛି ସେଥିରେ କୁହାଯାଇଛି କ'ଣ ନା ବ୍ୟାଖ୍ୟାତ୍ମକ ରିପୋର୍ଟିଂର ପରିବର୍ତ୍ତିତ ବିଶ୍ଳେଷଣ ରୂପ ରିପୋର୍ଟିଂର ଘଟଣା ଆଉ ଧାରା ଉପରେ ଏହା ଦୃଷ୍ଟି ରଖିଥାଏ। ଉଦାହରଣ ସ୍ୱରୂପ ଗୋଟେ ବଜେଟ୍ ଏଷ୍ଟାବ୍ଲିଶ ହେଉଛି, ପ୍ରତିବର୍ଷ ଆପଣ ଜାଣିଛନ୍ତି ପ୍ରତିବର୍ଷ ଆନୁଆଲ ବଜେଟ୍ ଏଷ୍ଟାବ୍ଲିଶ ହୁଏ। ସେଇ ବଜେଟ୍ରେ ବଜେଟ୍ ରିପୋର୍ଟରେ ସାମ୍ବାଦିକଙ୍କୁ କ'ଣ କରାଯାଏ ନା ବଜେଟ୍ର ବିଭିନ୍ନ ବିଷୟ ସମ୍ପର୍କରେ ବୁଝିବାକୁ ପଡେ, ଅତୀତ ବଜେଟ୍ ସହିତ ଏହା କିପରି ଲିଙ୍କ୍, ଗତ ବର୍ଷ ଗୋଟିଏ ଟଙ୍କାର ମୂଲ୍ୟ କେତେ ଥିଲା, ଆମେ କେତେ ଖର୍ଚ୍ଚ କରୁଥିଲେ, କେତେ ଆମେ ସଞ୍ଚୟ କରୁଥିଲେ, ତାକୁ ସହିତ ଯଦି ଆମେ ଏ ବର୍ଷର ଗୋଟିଏ ଟଙ୍କାର ମୂଲ୍ୟ ଆମେ ତୁଳନା କରିବା ତାହେଲେ ସେଇଟା ଲୋକଙ୍କୁ ବେଶୀ ଆକୃଷ୍ଟ କରିବ। ନଟ୍ ଦ୍ୟାଟ୍ କି ଆମେ ସେମିତି ଆଜ୍ ୟୁଜୁଆଲ୍ ଯେମିତି ଆମେ କରିଥାଏ ରିପୋର୍ଟିଂ ଯେ ଏଇ ଶସ୍ତା ହେଲା ଏତିକି ମହଙ୍ଗା ହେଲା, ସେଇଟା ଲୋକଙ୍କୁ ଏତେ ଆକୃଷ୍ଟ କରେ ନାହିଁ। ଯଦି ଆମେ ବିଶ୍ଳେଷଣ କରିବା ସେହି ଅନୁସାରେ ଲୋକଙ୍କର ଜୀବନ ଧାରଣର ମାନ ନିର୍ଦ୍ଧାରଣ ସେମାନେ କରିବେ, ଆହୁରି କଷ୍ଟ କରିବେ, ଆହୁରି ପରିଶ୍ରମ କରିବେ, ଆହୁରି ସଞ୍ଚୟ କରିବେ, ଆଉ ବିନିଯୋଗ କରିବେ ନାହିଁ, ଏଇଟା ଗୋଟେ ପ୍ରକୃଷ୍ଟ ଉଦାହରଣ। ସେହିପରି କ'ଣ ତା ଦେହରେ ନୀତି ନିୟମ ତା ଦେହରେ ରିପୋର୍ଟ ଲେଖିଲା ବେଳେ କ'ଣ କରାଯାଏ ନା ଉପଯୁକ୍ତ ପ୍ରଶ୍ନ ତା ପାଇଁ ପ୍ରସ୍ତୁତି କରାଯାଏ, ଉପଯୁକ୍ତ ଗୁଣାତ୍ମକ ଓ ପରିମାଣାତ୍ମକ ତଥ୍ୟ ଓ ସୂଚନା ସଂଗ୍ରହ କରାଯାଏ, ଉପଯୁକ୍ତ ବିଶ୍ଳେଷଣ ଉପକରଣର ବ୍ୟବହାର କରାଯାଏ, ତତ୍କାଳ ପ୍ରତ୍ୟମାନ ହେଉଥିବା ସଂଯୋଗୀକରଣ ତଥ୍ୟକୁ ସଂଯୋଗ କରାଯାଏ, ବ୍ୟାଖ୍ୟାତ୍ମକ ଭାବେ ସୂଚନା ଉପସ୍ଥାପନ କରାଯାଏ। ତେଣୁ ଏହିସବୁ ଗୁଡିକ ରହିଲା ଆଧାରରେ କ'ଣ ନା ଏଗୁଡ଼ିକ ଉପାଦାନ ବା ଆକୁ ଆମେ କେମିତି ଲେଖିବା। ତାପରେ ଆସୁଛି ବ୍ୟାଖ୍ୟାତ୍ମକ ରିପୋର୍ଟିଂ। ପ୍ରଥମ ବିଶ୍ୱଯୁଦ୍ଧ ଆଉ ଏହା ପୂର୍ବରୁ ଘଟଣା ଘଟିଥିବା ଗୁଡ଼ାଏ ଘଟଣା ଯୋଉ ଘଟିଛି ତା ଘଟଣା ସମ୍ପର୍କରେ ପାଠକଙ୍କୁ କେବଳ ନିରୋଳା ତଥ୍ୟ ସୂଚନା ପରିବେଷଣ କରାଯାଉଥିଲା ପ୍ରଥମ ବିଶ୍ୱଯୁଦ୍ଧ ସମୟରେ। ତାପରେ ଘଟଣା କ'ଣ ହେଲା ନା 6 ସୂତ୍ରରେ ପ୍ରଶ୍ନକୁ ନେଇକି ଖବର ପରିବେଷଣ କରାଗଲା। ତାପରେ କ'ଣ ଘଟିଲା ନା
ସମୟ ବଦଳିବା ସହିତ ସାମ୍ବାଦିକ କାହିଁକି ଓ କିପରି ପ୍ରଶ୍ନର ଉତ୍ତର ମଧ୍ୟ ଉପସ୍ଥାପିତ କଲେ। ତିନିଟା ଆଗରୁ ଦିଆହଉଥିଲା, କିଏ କଲା, କ'ଣ କଲା, କାହିଁ କଲା, କେତେବେଳେ କଲା, ଏଇ ତିନିଟା ନା ଚାରିଟା କଲା। ତାପରେ ଆଉ ଦୁଇଟା ସେଥିରେ ଯୋଡ଼ିଦେଲେ, ଯୋଡ଼ିଦେଲେ କ'ଣ ନା କାହିଁକି ଓ କିପରି। ସେଇ ଗୋଟି କାହିଁକି ଓ କିପରି ଯୋଡ଼ିବା ଦ୍ୱାରା ଘଟଣାର କ'ଣ ହେଲା, ଘଟଣାର ପ୍ରଭାବ ସୃଷ୍ଟି ହେଲା, ପ୍ରଭାବମାନ ଦିଗ ଦେଖିବା କ'ଣ ନା ସେଠାର ବ୍ୟାଖ୍ୟାତ୍ମକ ରିପୋର୍ଟିଂର ପ୍ରଚଳନ ଘଟିଲା। ସେଥିରେ ସମୀକ୍ଷା ପ୍ରସଙ୍ଗ ସମ୍ଭାବ୍ୟ ପରିଣାମ ସମ୍ପର୍କରେ ସୂଚନା ଦିଆଗଲା। ଦି ସଣ୍ଡେ ନ୍ୟୁୟର୍କ ଟାଇମ୍ସର ସମ୍ପାଦକ ଲେଷ୍ଟର ମର୍କେଲ ତା ଭିତରେ ନିଜ ମତ ଦେଲେ ଯେ ଏହି ରିପୋର୍ଟ ଗଭୀରତା ଓ ଯତ୍ନର ସହିତ ପ୍ରସ୍ତୁତ କରାଯାଏ। ପୃଷ୍ଠଭୂମିର ବିବରଣୀ ଦ୍ୱାରା ଏହି ଖବରକୁ ସତେଜ କରାଯିବା ସହ ଅଧିକ ପୂର୍ଣ୍ଣାଙ୍ଗ ଓ ଫଳପ୍ରଦ କରାଯାଇଥାଏ। ତାଙ୍କ ମତରେ ପରିସ୍ଥିତିର ପୃଷ୍ଠଭୂମି ଜ୍ଞାନ ଭିତ୍ତିରେ ବାସ୍ତବ ବିଚାରଧାରାରେ ପ୍ରସ୍ତୁତ ରିପୋର୍ଟକୁ ବ୍ୟାଖ୍ୟାତ୍ମକ ରିପୋର୍ଟିଂ କରାଯାଏ। ଖବରର ଗୁରୁତ୍ୱପୂର୍ଣ୍ଣ ଅଂଶ ଯୋଉଟା ରହିଲା ତାର ଘଟଣା ବ୍ୟାଖ୍ୟା କରାଗଲା, ବ୍ୟାଖ୍ୟାତ୍ମକ ରିପୋର୍ଟିଂ କରାଗଲା ବୋଲି ମର୍କେଲ ଦର୍ଶାଇଲେ। ସେଇଭଳି ବିଭିନ୍ନ ଲୋକ ତାଙ୍କର ମତ ଦର୍ଶାଇଲେ ଯେ ବ୍ୟାଖ୍ୟାତ୍ମକ ରିପୋର୍ଟିଂ କ'ଣ। ତେବେ ତାର ଗୋଟିଏ ଗୋଟିଏ ପର୍ଯ୍ୟାୟ ଅଛି, ବ୍ୟାଖ୍ୟାତ୍ମକ ରିପୋର୍ଟିଂ କଲାର ପର୍ଯ୍ୟାୟ ବା ତାର କେମିତି ଲେଖିବା। ଉଦାହରଣ ସ୍ୱରୂପ ଗୋଟେ ବୈଠକ ହେଲା, ବୈଠକର ବିବରଣୀ ସଂଗ୍ରହ କରାଯିବା ସମୟରେ ଏଥିରେ କିଛି ସାଧାରଣ ବୈଠକର ଅଂଶଗ୍ରହଣକାରୀ ପକ୍ଷ, ସମୟ, ବୈଠକ ସ୍ଥାନ, ବୈଠକର ଉଦ୍ଦେଶ୍ୟ, ତାଙ୍କର ଆଭିମୁଖ୍ୟ, ଏଥିରେ ଆଲୋଚନା କରାଯାଉଥିବା ପ୍ରସଙ୍ଗ, ଫଳାଫଳ ଆଦି ସ୍ଥାନିତ କରାଯାଇଥାଏ। କିନ୍ତୁ ବ୍ୟାଖ୍ୟାତ୍ମକ ରିପୋର୍ଟିଂରେ ପ୍ରସଙ୍ଗର ପୃଷ୍ଠଭୂମି, ସମାନ ପ୍ରସଙ୍ଗରେ ହୋଇଥିବା ପୂର୍ବ ବୈଠକ ଓ ଏହାର ଫଳାଫଳକୁ ଅତିରିକ୍ତ ସୂଚନା ଭାବରେ ସ୍ଥାନିତ କରାଯାଏ। ସେହିଭଳି ଗୋଟେ ଉଦାହରଣ ମୁଁ ଆପଣଙ୍କୁ ଦେବାକୁ ଚାହୁଁଛି ବା କୋଉ ପର୍ଯ୍ୟାୟରେ ସେମାନେ ବ୍ୟାଖ୍ୟାତ୍ମକ ରିପୋର୍ଟିଂ କରନ୍ତି ବା ଆପଣମାନେ କରିବେ ସେ ବିଷୟରେ ଆମେ ଚର୍ଚ୍ଚାଠାରୁ କରିବା ଦରକାର ଯେ ତଥ୍ୟ ସଂଗ୍ରହର ପର୍ଯ୍ୟାୟ ରହିବା ଦରକାର। ତଥ୍ୟ ସଂଗ୍ରହ ପ୍ରଥମ ପର୍ଯ୍ୟାୟ ଗୁରୁତ୍ୱପୂର୍ଣ୍ଣ ସୋପାନ ତଥ୍ୟ ସଂଗ୍ରହ କରିବା, କାରଣ ଏହି ସୋପାନ ବିବରଣୀର ଭିତ୍ତିଭୂମି ହୋଇଥାଏ। ବିବରଣୀ ତିଆରି କଲା ବେଳକୁ ପ୍ରଥମ ପର୍ଯ୍ୟାୟ ହେଉଛି ତଥ୍ୟ ସଂଗ୍ରହ ବା ଉତ୍ସରୁ ତଥ୍ୟ ଗୁଡିକ ସଂଗ୍ରହ କରିବା। ଯଦି ତଥ୍ୟ ଅଧିକ ସଂଗ୍ରହ କରାଯାଏ ତାକୁ ତନଖି କରାଯାଏ, ପୁନଃ ତନଖି କରାଯାଏ, ତା ଭିତରୁ ଖବରର ଦୃଢ଼ତା ଆତ୍ମବିଶ୍ୱାସ ସହିତ ଖବର ବିବରଣୀଟାକୁ ବାହାର କରାଯାଏ। ତାପରେ ପୂର୍ବାନୁମାନ ପର୍ଯ୍ୟାୟ, ଖବରଦାତା ଜଣେ ବୈଜ୍ଞାନିକ ପରି ବିଜ୍ଞାନ ତତ୍ତ୍ୱ ପରି କିଛି ଜ୍ଞାନଶୀଳ ଅନୁମାନ କରେ ଯେ କେଉଁଠି କେଉଁ ପ୍ରକାର ଖବର ହବାକୁ ଯାଉଛି ବା ଘଟିବାକୁ ଯାଉଛି, ସେ ଅନୁମାନ କରି ସେ ବିବରଣୀ ପ୍ରସ୍ତୁତି ଆଡ଼କୁ ସେ ଗତି କରନ୍ତି। ଆଉ ତା ସହିତ ବିଶେଷଜ୍ଞଙ୍କ ପରି ସୂଚନାକୁ ତନଖି କରି ଖବରଟାକୁ ବାହାର କରନ୍ତି। ବ୍ୟାଖ୍ୟାତ୍ମକ ପର୍ଯ୍ୟାୟ ତାପରେ ପରବର୍ତ୍ତୀ ପର୍ଯ୍ୟାୟରେ କ'ଣ କରନ୍ତି ନା ଉପରୋକ୍ତ ଦୁଇ ପର୍ଯ୍ୟାୟର ଏହା ହେଉଛି ଫଳ ସଦୃଶ, ଯୋଉ ସୂଚନାକୁ ସଂଗ୍ରହ କରିବା ଆଉ ତାପରେ ପୂର୍ବାନୁମାନ କରିବା ତାର ଫଳ ସଦୃଶ ହେଉଛି ବ୍ୟାଖ୍ୟାତ୍ମକ ପର୍ଯ୍ୟାୟ। ସେଥିରେ ସେ କ'ଣ କରନ୍ତି ନା ପର୍ଯ୍ୟାୟରେ ଖବରଦାତା ବିବରଣୀର ଅର୍ଥ, ଗୁରୁତ୍ୱ ଓ ପ୍ରଭାବକୁ ସେଥିରେ ବୁଝାନ୍ତି। ଏହି ପର୍ଯ୍ୟାୟରେ ଖବରଦାତାଙ୍କ ବ୍ୟାଖ୍ୟା ପ୍ରତି ଗୁରୁତ୍ୱ ଦିଆଯିବା ସହ ବିଶେଷଜ୍ଞଙ୍କ ମତାମତ ମଧ୍ୟ ସ୍ଥାନିତ ହୋଇଥାଏ। ତେବେ ବିଶେଷ ବ୍ୟାଖ୍ୟାତ୍ମକ ରିପୋର୍ଟିଂରେ ତଥ୍ୟଗତ ପୃଷ୍ଠଭୂମି, ପ୍ରତ୍ୟକ୍ଷଦର୍ଶୀ ବିବରଣୀ, ପାର୍ଶ୍ୱ ସୂଚନା, ସ୍ଥାନୀୟ ସୂଚନା ସମସ୍ତ ବିଷୟରେ ଏଗୁଡ଼ିକ ବ୍ୟାଖ୍ୟା କରାଯାଇଥାଏ। ତେବେ ବ୍ୟବସାୟ, ବାଣିଜ୍ୟ, ଆର୍ଥିକ, ଷ୍ଟକ୍ ବଜାର, ଆନ୍ତର୍ଜାତିକ ସମ୍ପର୍କ, ଦ୍ୱନ୍ଦ୍ୱ ପ୍ରସଙ୍ଗକୁ ନେଇକି ସାଧାରଣ ବ୍ୟାଖ୍ୟାତ୍ମକ ବିବରଣୀ ପ୍ରସ୍ତୁତ କରାଯାଇଥାଏ। ଇଣ୍ଟରନେଟ୍ କେତେକ ଜଟିଳ ସୂଚନା ଓ ସମର୍ଥିତ ମତ ମଧ୍ୟ ଏସବୁ ଭିତରେ ପ୍ରଦାନ କରିଥାଏ। ତେବେ ଆଦୃ ଗୋଟିଏ କଥା ସ୍ପଷ୍ଟ ହେଇଗଲା ଯେ ବ୍ୟାଖ୍ୟାତ୍ମକ ବିବରଣୀ ଖବରକାଗଜ ବ୍ୟତୀତ ଇଣ୍ଟରନେଟ୍ ମଧ୍ୟ ଗୁରୁତ୍ୱ ଦିଏ ବା ୱେବ୍ ମିଡିଆକୁ ଗୁରୁତ୍ୱ ଦେଇଥାନ୍ତି। ତାପରେ ଆସିଯିବ ବର୍ଣ୍ଣନାତ୍ମକ ରିପୋର୍ଟିଂ, ଏଥିରେ କ'ଣ ହୁଏ ନା ଘଟଣା କ'ଣ କିପରି ଘଟିଥିଲା ଏହି ଶୈଳୀରେ ବର୍ଣ୍ଣନା କରାଯାଏ, ତାକୁ ବର୍ଣ୍ଣନାତ୍ମକ ରିପୋର୍ଟିଂ କରାଯାଏ। ବାସ୍ତବ ଦିଗ ପ୍ରତି ଦୃଷ୍ଟି ଦିଆଯାଏ, ଘଟଣାର ସିଧାସଳଖ ବିବରଣୀ ପ୍ରଦାନ କରାଯାଏ, ଖବରଦାତା କ'ଣ କରନ୍ତି ତଥ୍ୟ ବିଷୟ ପ୍ରତି ଅଧିକ ଗୁରୁତ୍ୱ ଦେଇଥାନ୍ତି। ଉଦାହରଣ ସ୍ୱରୂପ ଯଦି ସରକାର ନୂଆ ଟିକସ ବ୍ୟବସ୍ଥା କରନ୍ତି, ଯେମିତି କିଛି ଦିନ ପୂର୍ବରୁ ଜାଣିଥିବେ ଯେ ମୋଟର ଭେହିକଲ ଆକ୍ଟରେ କିଛିଟା ପରିବର୍ତ୍ତନ କରାଯାଇଥିଲା, ତା ଦ୍ୱାରା କିଛିଟା ଟିକସ ଆଦାୟ କରାଯାଉଥିଲା। ଆପଣ ସମସ୍ତେ ଭୟ କରାଇଥିବେ ମୋ ଗାଡ଼ିର ତ ଲାଇସେନ୍ସ ନାହିଁ ବା ମୋ ପାଖରେ ଡ୍ରାଇଭିଂ ଲାଇସେନ୍ସ ନାହିଁ ବା ମୋର ପରମିସନ ନାହିଁ, ଏଇସବୁ ଗୁଡ଼ିକ ଆପଣମାନେ ଦେଖିଥିବେ, ଆପଣ ପରିବାର ପରିଜନ ଏଇସବୁ ଭୋଗ କରିଥିବେ। ସେଥିରେ କ'ଣ ହେଲା ନା ଖବରଦାତା କ'ଣ କରନ୍ତି ନା ଘୋଷଣାନାମାରେ ପୁଙ୍ଖାନୁପୁଙ୍ଖ ବିବରଣୀ ବା ଗୁରୁତ୍ୱପୂର୍ଣ୍ଣ ଦଫା ଗୁଡ଼ିକ ବର୍ଣ୍ଣନାତ୍ମକ ଶୈଳୀରେ ଲେଖନ୍ତି ଯେ ଏଇ ଆକ୍ଟ ଅନୁଯାୟୀ ଆପଣ ଯଦି ହେଲମେଟ୍ ନ ମଡ଼େଇଯିବେ 500 ଟଙ୍କା ଫାଇନ୍, ଯଦି ଆପଣ ଗ୍ଲୋଭ୍ସ ନ ମଡ଼େଇଯିବେ 100 ଟଙ୍କା ଫାଇନ୍, ଯଦି ଆପଣଙ୍କର ନମ୍ବର ପ୍ଲେଟ୍ ଏପରି ନାହିଁ 200 ଟଙ୍କା ଫାଇନ୍, ଏଇଗୁଡ଼ିକ ଢଙ୍ଗ ଛଳ କଥା ଆଉ ତାର ବର୍ଣ୍ଣନା ବା ପ୍ରସଙ୍ଗ ତାର ବର୍ଣ୍ଣନା ଏହିପରି ବର୍ଣ୍ଣନା କରିକିରି ତାକୁ ବର୍ଣ୍ଣନାତ୍ମକ ରିପୋର୍ଟିଂରେ ବ୍ୟବହାର କରାଯାଏ। ସେଠି କ'ଣ କରାଯାଏ ନା ବର୍ଣ୍ଣନାତ୍ମକ ରିପୋର୍ଟିଂରେ ପାଠକଙ୍କୁ ଘଟଣାସ୍ଥଳରେ ବା ଆପେକ୍ଷିକ ଦୂରତାରେ ରଖିପାରିବା ଭଳି ପୁଙ୍ଖାନୁପୁଙ୍ଖ ବିବରଣୀ ପ୍ରଦାନ କରାଯାଏ। ପାଠକ ଘଟଣାର ସୂତ୍ର ବିଷୟକୁ ମଧ୍ୟ ଚିହ୍ନଟ କରିପାରନ୍ତି।
ଯଦ୍ୱାରା କଣ ହୁଏ ନା ଅଧିକାଂଶ ଜନସାଧାରଣ ଏହାକୁ ବୁଝିପାରନ୍ତି। ଏ ପ୍ରକାର ରିପୋର୍ଟିଂରେ ସୂଚନାର ସୂତ୍ର ଓ ଘଟଣାର ବାହ୍ୟ ସୂତ୍ରର ମଧ୍ୟସ୍ଥି ଭାବେ ମୁଖ୍ୟତଃ ସାମ୍ବାଦିକ କାର୍ଯ୍ୟ କରନ୍ତି। ଏକଦମ ଚତୁର୍ଥରେ ଆସୁଛି ଅନୁସନ୍ଧାନମୂଳକ ରିପୋର୍ଟିଂ ବା ଇନଭେଷ୍ଟିଗେଟିଭ ରିପୋର୍ଟିଂ। ସମସ୍ତେ ଜାଣିଛନ୍ତି ଇନଭେଷ୍ଟିଗେଟିଭ ଯଦି ଗୋଟେ କୌଣସି ମର୍ଡର କେସ୍ ହୁଏ ବା ପୋଲିସ ମାନେ ଜେନେରାଲି କରନ୍ତି ବା ସାଧାରଣତଃ ପୋଲିସ ମାନେ ଅନୁସନ୍ଧାନ କରନ୍ତି ବା ଗୁଇନ୍ଦା ମାନେ ଅନୁସନ୍ଧାନ କରନ୍ତି। ସାମ୍ବାଦିକ ଅନୁସନ୍ଧାନ କରନ୍ତି, ଆପଣମାନେ ପ୍ରଶ୍ନ ଆସୁଥିବ, ସାମ୍ବାଦିକ ମାନେ ମଧ୍ୟ ଗୋଟିଏ ରିପୋର୍ଟିଂ କଲା ବେଳକୁ ଅନୁସନ୍ଧାନ କରନ୍ତି। ତେବେ ଅନୁସନ୍ଧାନ କିପରି କରିବେ ନା ସେଇଟା କଣ କରନ୍ତି, ତାକୁ ଇଏ ମାର୍କ ଲିଅର କହିଛନ୍ତି, ଜଣେ ସୋସିଆଲ ସାଇଣ୍ଟିଷ୍ଟ ବା ଜଣେ ସାମ୍ବାଦିକ ଭାବେ ମତକୁ ଗୁରୁତ୍ୱ ଦେଇପାରିବେ। ସିଏ କହିଲେ ଯେ ଷ୍ଟୋରି ବେଷ୍ଟ ଇନକ୍ୱାରି ହଉଛି ଏ ମାନୁଆଲ ଫର ଇନଭେଷ୍ଟିଗେଟିଭ ଜର୍ଣ୍ଣାଲିଷ୍ଟ ଅନୁଯାୟୀ ଜାଣିଶୁଣି ବା କ୍ଷମତା ପ୍ରଭାବରେ ଯେଉଁ ସର୍ବସାଧାରଣ ବିଷୟ ଗୋପନ ରଖିବା ପାଇଁ ଉଦ୍ୟମ କରାଯାଏ ତାହାକୁ ଲୋକଲୋଚନକୁ ଆଣିବା କାର୍ଯ୍ୟକୁ ଅନୁସନ୍ଧାନମୂଳକ ରିପୋର୍ଟିଂ କୁହାଯାଏ। ଯୋଉଟା ଜନସାଧାରଣଙ୍କୁ ଆବେଗକୁ କ୍ଷତି ପହଞ୍ଚେଇବ ସେଭଳି ବହୁତ ଗୁଡ଼ାଏ ଘଟଣା ଆମ ଚାରିପାଖରେ ଘଟୁଛି। ପ୍ରକୃତରେ ଏଇଠି ଦେଖନ୍ତୁ, ମୁଁ ଗଣମାଧ୍ୟମକୁ ଏଠାରେ ବ୍ଲେମ୍ କରିବାକୁ ଚାହୁଁନି ବା କ୍ଷତି ପହଞ୍ଚାଇବାକୁ ଚାହୁଁନି, କିନ୍ତୁ ବର୍ତ୍ତମାନ ଆପଣ ଲକ୍ଷ୍ୟ କରିପାରୁଥିବେ ପ୍ରକୃତରେ COVID-19 ର ରୋଗୀଙ୍କ ସଂଖ୍ୟା ଅଧିକ, କିନ୍ତୁ ବର୍ତ୍ତମାନ କିଛି ଦିନ ଧରି ଲୋକଙ୍କୁ ପ୍ୟାନିକ୍ ନ ହେବା ପାଇଁ ପ୍ରକୃତ ତଥ୍ୟ ଲୁଚା ଯାଉଛି ବୋଲି ମୁଁ ଅନୁମାନ କରେ। ଏଥିରେ ଆପଣମାନେ ସମତ ହୋଇପାରନ୍ତି ବା ନ ହୋଇପାରନ୍ତି। ଯଦି ପ୍ରକୃତ ତଥ୍ୟ ଦିଆଯିବ ତାହେଲେ କେତେ ଭୟାନକ ପରିସ୍ଥିତି ସୃଷ୍ଟି ହେବ ଭାବନ୍ତୁ। ଦୋକାନ ବଜାରରେ କୌଣସି ସଉଦା ରହିବନି, ଲୋକ ମାରପିଟ ହେଇକି ସଉଦା ଦୋକାନ ଭାଙ୍ଗି ତାଡ଼ି ସଉଦା ନେଇକି ପଳେଇବେ, ପରିବା ନେଇକି ପଳେଇବେ, ମେଡିସିନ ଲୁଟିକିରି ଘର ଭିତରେ ଚୁପେଇକିରି ବସିବେ, 4 ମାସ କୁଆଡେ ବାହାରିବେନି ବା କର୍ମକ୍ଷେତ୍ରରୁ ଯିବେନି, ବା ଯୋଉ କୁହାହଉଛି କୋଭିଡ ଯୋଦ୍ଧା ସେ କୋଭିଡ ଯୋଦ୍ଧା ଆଉ କେହି ଦେଖାଯିବେନି। ଯଦି ପ୍ରକୃତ ତଥ୍ୟ ନ ଲୁଚାଯିବ ଏଇଭଳି ଘଟଣା ଘଟିବ ନାହିଁ। ପ୍ରକୃତ ତଥ୍ୟ ଯଦି ଆମେ ଲୁଚେଇ ଦେବା ତାହେଲେ କଣ ହବ ନା ଲୋକ ଜାଣିଲେ ନାଇଁ ପରିସ୍ଥିତି ସମ୍ଭାଳ ଅସମ୍ଭାଳ ନାହିଁ, ସମ୍ଭାଳ ଭିତରେ ଅଛି, ଆଉ ଆମେ ପଦାକୁ ବାହାରିବା, ସାହସିକତା ଦେଖେଇବା, ସଚେତନ ଏଇ ପଦାକୁ ଯିବା, ସାନିଟାଇଜର ନେବା, ମାସ୍କ ପିନ୍ଧିବା, ଘୋଡ଼ି ଏଡ଼େଇକିରି ଯିବା, କାହା ସହିତ ସାମାଜିକ ଦୂରତା ସମସ୍ତଙ୍କ ସହିତ ରକ୍ଷା କରିବା, ଆଉ ନିଜ ଘରକୁ ଶୀଘ୍ର ଯାହା ଆମର କାମ ଅଛି ତାକୁ ଜଲ୍ଦି କାମ ସାରି ଘରକୁ ଫେରି ଆସିବା। ଏଇସବୁ ଗୁଡ଼ିକ କେତେ ମାତ୍ରାରେ ପ୍ରଭାବିତ କରିପାରେ ଆପଣ ଭାବନ୍ତୁ, ଯଦି ଏହାକୁ ଅନୁସନ୍ଧାନ କରାଯିବ ତେବେ କେତେ ଭୟାବହ ପରିସ୍ଥିତି ସୃଷ୍ଟି ହେବ। ତେବେ କୋଉ କ୍ଷେତ୍ରରେ ଅନୁସନ୍ଧାନ କରାଯିବ, କୋଉ କ୍ଷେତ୍ରରେ ଅନୁସନ୍ଧାନ କରାନଯିବ ତାର ମଧ୍ୟ କିଛିଟା ନିୟମ ରହିଛି। ସେମିତି କଣ କରାଯିବ ନା ସାମ୍ବାଦିକତାରେ ଏଇ ପ୍ରକାର ସାମ୍ବାଦିକତାରେ କିଏ କଣ କେଉଁଠି କେତେବେଳେ ଖବର ମୁଖ୍ୟ ଉପାଦାନ ରହିଥାଏ, କିନ୍ତୁ ଅନୁସନ୍ଧାନମୂଳକ ରିପୋର୍ଟିଂରେ ପାରମ୍ପରିକ ରିପୋର୍ଟର ପଞ୍ଚମ ଉପାଦାନ ଯୋଉଟା କାହିଁକିର ସ୍ଥାନ କିପରି ନେଇଯାଏ। ଅନୁସନ୍ଧାନମୂଳକ ରିପୋର୍ଟିଂରେ ସବିଶେଷ ହୋଇଥାଏ ଆଉ ଏଥିରେ ଦୀର୍ଘସୂତ୍ରୀ ଗବେଷଣା, ଅଧିକ ସାକ୍ଷାତକାର ଜଡିତ ରହିଥାଏ। ପ୍ରାମାଣିକ କରିବା ପାଇଁ ବା ପ୍ରମାଣଲବ୍ଧ ତାକୁ କରିବା ପାଇଁ, ଲୋକଙ୍କୁ ଆହୁରି ଅଥେଣ୍ଟିସିଟି ଶୋ କରିବା ପାଇଁ ସେଥିରେ କଣ ହୁଏ ନା ଲୋକଙ୍କର କିଛିଟା ବାଇଟ୍ ଆମେ କଲେକ୍ଟ କରୁ ବା ଲୋକଙ୍କର କିଛିଟା କଥା ଆମେ ତା ଦେହରେ ମେନସନ୍ କରିଥାଉ। ସେହିପରି ଯେଉଁ ସମାଜରେ ବ୍ୟକ୍ତିଟିଏ ରହିଥାଏ ସେ ସମ୍ପର୍କରେ ଜାଣିବା ପାଇଁ ତାର ଅଧିକାର ରହିଛି, ଆମମାନଙ୍କ ସମସ୍ତଙ୍କର ସାମାଜିକ ଅଧିକାର, ରାଜନୈତିକ ଅଧିକାର ରହିଛି, ବିଭିନ୍ନ ନିଷ୍ପତ୍ତି ସମ୍ପର୍କରେ ଜାଣିବାର ଅଧିକାର ସେମାନଙ୍କର ରହିଛି, କାରଣ ଏହାଦ୍ୱାରା ସେମାନେ ପ୍ରଭାବିତ ହେଇପାରନ୍ତି। ଏପରିକି କ୍ଷମତାରେ ଥିବା ବ୍ୟକ୍ତିବିଶେଷ ଏସବୁ ଗୁପ୍ତ ରଖିବା ପାଇଁ ଉଦ୍ୟମ ମଧ୍ୟ କରିଥାନ୍ତି, ତେଣୁ ସେହି କ୍ଷେତ୍ରରେ ଇନଭେଷ୍ଟିଗେଟିଭ ରିପୋର୍ଟିଂର ଆବଶ୍ୟକତା ରହିଛି। ସରକାରୀ ସଂସ୍ଥା ହେଉ ବା ବିଶ୍ୱ ବାଣିଜ୍ୟ ବ୍ୟବସାୟ ହେଉ ବା ସମାଜରେ ଥିବା ଗୋଷ୍ଠୀ ହୁଅନ୍ତୁ, କ୍ଷମତାସୀନ ବ୍ୟକ୍ତି ହୁଅନ୍ତୁ କ୍ଷମତାର ଦୁରୁପଯୋଗ କରନ୍ତି, କ୍ଷମତାସୀନ ବ୍ୟକ୍ତି ଦୁର୍ନୀତି, ଅର୍ଥ ଚୋରି, ବେନିୟମ ଆଦି କାର୍ଯ୍ୟ କରନ୍ତି, ତାକୁ ଲୋକଲୋଚନକୁ ଆଣିବା ହେଉଛି ସାମ୍ବାଦିକର ଦାୟିତ୍ୱ, ସେସବୁ କ୍ଷେତ୍ରରେ ଇନଭେଷ୍ଟିଗେଟିଭ ଜର୍ଣ୍ଣାଲିଜମ୍ ଦରକାର। କ୍ଷମତାରେ ଥିବା ବ୍ୟକ୍ତିବିଶେଷ ମୁଖ୍ୟତଃ ନିର୍ବାଚିତ ଜନପ୍ରତିନିଧି କିପରି ନିଜ ଦାୟିତ୍ୱ ତୁଲାଉଛନ୍ତି ତାହା ପ୍ରତି ଦୃଷ୍ଟି ନଦେଲେ ସେ ବି ଦୁରୁପଯୋଗ କରିବେ, ତେଣୁ ତାକୁ ଦର୍ଶାଇବା ପାଇଁ ବି ଦରକାର। ଏଇଭଳି ବିଭିନ୍ନ ପ୍ରକାର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ତେବେ ଅନୁସନ୍ଧାନମୂଳକ ସାମ୍ବାଦିକତାର 3 ପ୍ରମୁଖ ଉପାଦାନ ଆମେ ବିଷୟ ଚର୍ଚ୍ଚା କରିବା। ପ୍ରଥମ କଥା ହେଉଛି ସର୍ବସମ୍ମୁଖରୁ ତଥ୍ୟ ଗୋପନୀୟ ରଖିବା ପାଇଁ ଚେଷ୍ଟା, ଯାହା ସର୍ବସାଧାରଣଙ୍କ ଗୋଚର ଦିଆଯାଇଛି ତାକୁ କେମିତି ସର୍ବସାଧାରଣଙ୍କୁ ପାଖକୁ ଆଣିବା, ଦୁର୍ନୀତି ହଉ, ସରକାରୀ ବିବାଦୀୟ କାରବାର ହଉ ବା କର୍ପୋରେଟ ସେକ୍ଟରରେ ହଉ ବା ଗୋପନୀୟତା ପରି ସର୍ବସାଧାରଣଙ୍କ ଦୃଷ୍ଟି ଆଡ଼ଳରେ ରଖାଯାଉଥିବା ପ୍ରସଙ୍ଗ, ଆକୁ ସବୁ ଅନୁସନ୍ଧାନମୂଳକ ସାମ୍ବାଦିକର ପରିସରଭୁକ୍ତ। ପାଠକଙ୍କ ଅବଗତି ନିମନ୍ତେ ପ୍ରସଙ୍ଗର ସାର୍ବଜନୀନ ଗୁରୁତ୍ୱ ଥିବା ଉଚିତ, ତେଣୁ ତାକୁ ଆଣିବା ଦରକାର। ସାମ୍ବାଦିକର କାର୍ଯ୍ୟ ଏଇଟା ଯେ କୌଣସି ତଥ୍ୟ ଗୁପ୍ତ ନ ରଖିକିରି ଲୋକଙ୍କ ପାଖରେ ପହଞ୍ଚେଇବା। ବର୍ତ୍ତମାନ ସରିଗଲା ଆମର ତୃତୀୟ ଏକକ, ଆସିଯିବା ଚତୁର୍ଥ ଏକକ। ଚତୁର୍ଥ ଏକକରେ ଆମେ ବିଭିନ୍ନ ଗଣମାଧ୍ୟମ ପାଇଁ ସମ୍ବାଦ କିପରି ପ୍ରସ୍ତୁତ ତା ବିଷୟରେ କଥା ହେବା। ତେବେ ରିପୋର୍ଟିଂ ଶୈଳୀରେ ଭିନ୍ନତା ପରିଲକ୍ଷିତ ହୁଏ, ଭିନ୍ନତା କଣ ପରିଲକ୍ଷିତ ହୁଏ
ନା ମୁଦ୍ରିତ ଗଣମାଧ୍ୟମ ପାଇଁ ସମ୍ବାଦ ପ୍ରସ୍ତୁତ କଲାବେଳେ ଆମେ କଣ କରୁ ନା ଚାରିଟି ପାଞ୍ଚଟି ଜିନିଷ ପ୍ରତି ଧ୍ୟାନ ଦଉ, ଯେପରି ଆମେ କଥା ହେଇଛେ ଅନୁବାଦରୁ ବେଳେ ବେଳେ ସମ୍ବାଦ ଆସେ, ବିଭିନ୍ନ ଉତ୍ସରୁ ସମ୍ବାଦ ଆସେ, ସେ ସମ୍ବାଦ ଗୁଡିକ ଆମର ଯୋଉ ଢାଞ୍ଚା ଅଛି ବା ସମ୍ବାଦ ବିବରଣୀର ଢାଞ୍ଚା, ସେ ଢାଞ୍ଚା ଅନୁଯାୟୀ ଆମେ ପ୍ରେଜେଣ୍ଟ କରିଥାଉ। ଇନଭର୍ଟେଡ୍ ପିରାମିଡ୍ ଷ୍ଟାଇଲ ବା ବିଲମିକୃତ ପିରାମିଡ୍ ଷ୍ଟାଇଲ ଆମେ ତାକୁ ଲେଖୁ, ସୂଚନାର ସଠିକତା ସ୍ପଷ୍ଟତା ନ୍ୟାୟସଙ୍ଗତ ପ୍ରତି ଧ୍ୟାନ ଦେଉ, ଆଉ ତା ସହିତ ଭଲ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଶିରୋନାମା ବା ଆକର୍ଷଣୀୟ ଶିରୋନାମା ଲେଖୁ, ଲିଡ୍ ଲେଖୁ, ବିବରଣୀ ଲେଖୁ, ଆଉ ଉପସାର ଲେଖି ତାର ସମ୍ବାଦଟି ପ୍ରସ୍ତୁତ କରିଥାଉ। ତେବେ ବେତାର ପାଇଁ ଆଉ ରେଡିଓ ପାଇଁ ଲେଖିଲା ବେଳକୁ ଆମେ କଣ କରୁ, ସେ ବିବରଣୀକୁ ପ୍ରଥମେ ବୁଝିବାକୁ ପଡିବ ଯେ ଏଇଟା କଣ ମିଡିୟମ, ତାକୁ ବୁଝିବାକୁ ପଡିବ ଏଇଟା ହଉଛି ଅଡିଓ ମିଡିୟମ। ତେଣୁ ଅଡିଓ ମିଡିୟମ ଶ୍ରୁତି ମଧୁର କଣ୍ଠସ୍ୱରରେ ବାକ୍ୟ ଛୋଟ କରିକିରି ସୁଲଳିତ ଢଙ୍ଗରେ ସମ୍ବାଦଟିକୁ ପରିବେଷଣ କରାଯାଏ, ଆଉ ପ୍ରତିଟି ବିବରଣୀର ଡ୍ୟୁରେସନ ବା ସମୟ ସୀମା 30-90 ସେକେଣ୍ଡ ମଧ୍ୟରେ ରଖାଯାଇଥାଏ, ଆଉ ରେଡିଓ ରିପୋର୍ଟିଂ କଲାବେଳେ ସ୍ୱର ପ୍ରତି ଧ୍ୟାନ ଦିଆଯାଏ, ଆଉ ତା ସହିତ ବିଭିନ୍ନ ବିବରଣୀ ବା ସାକ୍ଷାତକାରକୁ ନେଇକିରି ଆଉ ଅଧିକ ପ୍ରାମାଣିକ କରାଯାଏ, ଆଉ ବାକ୍ୟର ଦୀର୍ଘତା ଆଉ ଶବ୍ଦ ଚୟନରେ ସ୍ପଷ୍ଟତା କେମିତି ନ ରହିବ ସେଥିପ୍ରତି ଗୁରୁତ୍ୱ ଦିଆଯାଏ, ଆଉ ତା ସହିତ ସମ୍ବାଦପତ୍ର ପାଠକ ପରି ରେଡିଓର ପାଠକ ଭାରି ମନସ୍କ ହେଇକିରି ଏହାକୁ ଶୁଣନ୍ତି, ତେଣୁ ତାଙ୍କର ଏକାଗ୍ରତା ହ୍ରାସ ନ ହେବା ପାଇଁ କଥାବାର୍ତ୍ତାକୁ ଅତି ଶାଣିତ ମାର୍ଜିତ ଢଙ୍ଗରେ ପରିବେଷଣ କରିବାକୁ ପଡେ, ଆଉ ଶବ୍ଦର ବ୍ୟବହାର ଶବ୍ଦକୁ ସୀମିତ ଶବ୍ଦର ବ୍ୟବହାର ପ୍ରତି ଦୃଷ୍ଟି ଦିଆଯାଏ। ତାର ଗୋଟିଏ ଛୋଟ ମେଥଡ ହଉଛି KISS କିସ୍ କିପ୍ ଇଟ୍ ସର୍ଟ ଆଣ୍ଡ ସିମ୍ପୁଲ। ସେଥିରେ କଣ କରାଯାଏ, ଇଅର୍ କ୍ୟାପ୍ଚର ବା କେମିତି କାନକୁ ଧ୍ୟାନ ମାନେ ଗୁରୁତ୍ୱ ଦିଆଯିବ ତା ପ୍ରତି ଦୃଷ୍ଟି ଦିଆଯାଏ। କଣ କରାଯାଏ ନା ଖବରକୁ ବୋଧଗମ୍ୟ କରାଯାଏ, ଖବରକୁ ବୋଧଗମ୍ୟ କରାଯାଏ ଛୋଟ ଛୋଟ ବାକ୍ୟରେ ବ୍ୟବହାର କରାଯାଏ। ଉଦାହରଣ ସ୍ୱରୂପ ମେଟାଫର ଆଉ ଟିପ୍ପଣୀ ପ୍ରଶ୍ନ ଆଗ୍ରପଦ ଦ୍ୱନ୍ଦ୍ୱ ରହିପାରେ, ତେଣୁ ତାକୁ ବ୍ୟବହାର ନ କରି ଛୋଟ ବାକ୍ୟରେ ପ୍ରସାରିତ କରାଯାଏ ଖବରଟିକୁ। ତାପରେ ଟେଲିଭିଜନ ପାଇଁ କଣ କୁହାଯାଏ ନା ଟେଲିଭିଜନରେ କୁହାଯାଏ ଯେ ଟେଲିଭିଜନରେ ଟାଇମ୍ ଇଜ୍ ମନି, ଯେତେ କମ୍ ସମୟରେ ଗୁଡ଼ାଏ ଖବର ଆମେ ପ୍ରକାଶ କରିପାରିବା, ରେଡିଓରେ ମଧ୍ୟ ସେଇ କଥା। ଆଉ କିନ୍ତୁ ଖବରକାଗଜ କ୍ଷେତ୍ରରେ ବା ପତ୍ରପତ୍ରିକା ବା ଛାପା ମାଧ୍ୟମରେ ସେଇ କଥା ନୁହେଁ, ଛାପା ମାଧ୍ୟମରେ ହଉଛି ସ୍ପେସ୍ ଇଜ୍ ମନି ବା ସ୍ଥାନ ହଉଛି ତାଙ୍କର ପଇସା, ଯଦି କମ୍ ସ୍ଥାନରେ ଗୁଡ଼ାଏ ଖବର ଦେଇପାରିବେ ତାଙ୍କ ପାଇଁ ଆଡଭର୍ଟାଇଜମେଣ୍ଟ ପାଇଁ ସ୍ପେସ୍ ମିଳିବ, ଆଉ ଆଡଭର୍ଟାଇଜମେଣ୍ଟ ବା ବିଜ୍ଞାପନରେ ଅର୍ଥରେ ସଂସ୍ଥା ଚାଲେ। ତେଣୁ ଟେଲିଭିଜନରେ କଣ ହୁଏ ନା 5W1H କୁ ଗୁରୁତ୍ୱ ଦିଆଯାଏ, କ୍ଷୁଦ୍ର ବାକ୍ୟ ପ୍ରତି ଧ୍ୟାନ ଦିଆଯାଏ, ଆଉ ସେଥିରେ ଭିଜୁଆଲ ହେଉଛି ମୁଖ୍ୟ କଥା ବା ଦୃଶ୍ୟକୁ ଗୁରୁତ୍ୱ ଦିଆଯାଇ ଆଲେଖ୍ୟ ପ୍ରସ୍ତୁତ କରାଯାଏ, ଦୃଶ୍ୟକୁ ଦୃଶ୍ୟ ସହିତ ବିବରଣୀକୁ ପ୍ରସ୍ତୁତ କରାଯାଏ, ଆଉ ଦୃଶ୍ୟର ବିବରଣୀ ପ୍ରସ୍ତୁତ କଲାବେଳେ ଦେଖାଯାଏ ଯେ କୋଉ ଦୃଶ୍ୟ ବାଦ ପଡିବ କୋଉ ଦୃଶ୍ୟ ବାଦ ପଡିବନି, ଆଉ ସ୍ୱାଭାବିକ ଅନିୟନ୍ତ୍ରିତ ଧ୍ୱନିକୁ ଆମେ ପରିପ୍ରକାଶ କରିଥାଉ। ଯଦି ଖରାପ ନଏଜ୍ ଥାଏ ବା ଖରାପ ପିକ୍ଚର ଥାଏ, ଖରାପ ପିକ୍ଚର ଏଇ ସେନ୍ସରେ ଯାହା ଆମର ମାନଦଣ୍ଡ ରହିଛି ଟେଲିଭିଜନରେ ପ୍ରସାରଣ ନିମିତ୍ତ, ସେଇ ମାନଦଣ୍ଡକୁ ଆମେ ଦେଖିଲା ପରି ଯଦି ପିକ୍ଚରର କ୍ୱାଲିଟି ଖରାପ ଥାଏ ବା ପିକ୍ଚରର କଣ୍ଟେଣ୍ଟ ଖରାପ ଥାଏ ବା ଅଶ୍ଳୀଳ ଦୃଶ୍ୟ କିଛି ଥାଏ ବା ଜଣେ ସାଧାରଣକୁ ଜନସାଧାରଣକୁ ଆଘାତ କଲାଭଳି କୌଣସି ଦୃଶ୍ୟ ଥାଏ ବା ଗଣଦୁଷ୍କର୍ମ ପୀଡ଼ିତାର ଫଟୋ ଥାଏ, ତା ମୁହଁକୁ ବ୍ଲର୍ କରି ଦିଆଯାଏ ବା ତା ମୁହଁକୁ ଇଫେକ୍ଟ ପକେଇକି ତା ମୁହଁକୁ ଅସ୍ୱଚ୍ଛ କରିଦିଆଯାଏ, ବା ଛୋଟ ପିଲାଟିଏ ଯାହାକୁ ନ ଦେଖେଇବା ଦରକାର ବା ସମାଜରେ ତାର ସ୍ଥିତି ପରବର୍ତ୍ତୀ ମୁହୂର୍ତ୍ତରେ ଦୋଦଲ୍ୟମାନ ସ୍ଥିତି ହେଇଯିବ, ସେଇଭଳି ଦୃଶ୍ୟକୁ ଦେଖିକି ଆମେ ଯଦି ଲୁଚେଇ ଦିଆଯାଏ ସେଭଳି ବିଷୟକୁ, ସେଭଳି ବହୁତ ଗୁଡ଼ାଏ ଫ୍ୟାକ୍ଟର୍ସ ରହିଛି, ତାକୁ ମଧ୍ୟ ଧ୍ୟାନ ଦିଆଯାଏ। କାରଣ ଏଠି ପିକ୍ଚର ଗୁଡ଼ାଏ କଥା କହେ ଆଉ କଥା ଏଠି କମ୍ କୁହାଯାଏ, ତେଣୁ ଦୃଶ୍ୟକୁ ଗୁରୁତ୍ୱ ଦିଆଯାଏ ଆଉ କଥାକୁ କମ୍ ଗୁରୁତ୍ୱ ଦିଆଯାଏ। ସେଭଳି ୱେବ୍ ମିଡିୟମ ବା ୱେବ୍ ମାଧ୍ୟମରେ ଲେଖିଲା ବେଳକୁ ଆମକୁ କଣ ଗୁରୁତ୍ୱ ଦିଆଯାଏ, ସେଠି ୱେବ୍ ମିଡିୟମଟାକୁ ଆମକୁ ବୁଝିବାକୁ ପଡିବ ଯେ ୱେବ୍ ମିଡିୟମ ବା ନୂତନ ଗଣମାଧ୍ୟମ ଯାହାକୁ ଆମେ କହୁଛେ ସେଇଟା ହଉଛି ମିଶ୍ରିତ ଗଣମାଧ୍ୟମ। ତା ଭିତରେ କଣ ହୁଏ ନା ଗୋଟେ ପାଠକ ତା ଦେହରେ ଦେଖେ, ଗୋଟେ ଦର୍ଶକ ମଧ୍ୟ ଦେଖେ, ପାଠକ ଭଳି ସେ ଷ୍ଟୋରି ଗୁଡିକ ତା ଭିତରେ ବା ଲେଖା ହେଇଥାଏ ଯୋଉ ଟେକ୍ସଟ ଗୁଡିକୁ ତାକୁ ସେ ଅକ୍ଷର ଗୁଡିକୁ ପଢେ, ଖବରଟିକୁ ବୁଝେ, ତା ସହିତ ତା ଭିତରେ ଥିବା ପିକ୍ଚରକୁ ଦେଖେ ବା ତା ଭିତରେ ଥିବା ଭିଡିଓକୁ ସେ ଦେଖିପାରେ। ତେଣୁ ଏଇଟା ଗୋଟିଏ ହଉଛି ମିଶ୍ରିତ ଗଣମାଧ୍ୟମ ଯୋଉଥିରେ ରେଡିଓ ଟେଲିଭିଜନ ଆଉ ନ୍ୟୁଜ ପେପରର ସମିଶ୍ରଣ ଘଟିଛି ବା ଆମାଲଗମ ଅଫ ଅଲ୍ ଦି ମିଡିୟମ। ତା ଭିତରେ କଣ କରାଯାଏ ନା ଛୋଟ ଛୋଟ ହାଇପର୍ ଲିଙ୍କ ମାଧ୍ୟମରେ ତଥ୍ୟ ଗୁଡିକୁ ପରିବେଷଣ କରାଯାଏ, ଆଉ ମଲ୍ଟିମିଡିଆ ଯାହା ଅଡିଓ ଭିଡିଓ ବିଭିନ୍ନ ପ୍ରକାର ମିଡିଆର ତା ଭିତରେ ସମିଶ୍ରଣ ଘଟିଛି। ଅଡିଓ ରହିଥାଏ, ଭିଡିଓ ରହିଥାଏ, ଟେକ୍ସଟ ରହିଥାଏ, ଆନିମେସନ ରହିଥାଏ, ପିକ୍ଚର ରହିଥାଏ, ସାଉଣ୍ଡ ଇଫେକ୍ଟ ରହିଥାଏ, ରେଖାଚିତ୍ର ଥାଏ, ଡାଇଗ୍ରାମ ଥାଏ, ମ୍ୟାପ୍ ଥାଏ, ବିଭିନ୍ନ ପ୍ରକାର ଜିନିଷ ତା ଭିତରେ ବ୍ୟବହାର କରାଯାଏ। ଆଉ ଅନଲାଇନ୍ ଖବର ଲେଖିବା ହେଉଛି ଉଭୟ ମୁଦ୍ରିତ ପ୍ରସାରଣ ଗଣମାଧ୍ୟମର ସଂକର ବା ମିଶ୍ରିତ ଉତ୍ପାଦ।
ଏଥିରେ ମୁଖ୍ୟ ଶିରୋନାମା, ଉପଶିରୋନାମା, ଟିକର, ଟିଜର ଏସବୁ ଟାଇପ୍ର ହେଡ୍ଲାଇନ୍ ପ୍ରସ୍ତୁତ କରାଯାଏ। ଖବରକୁ ବିଭିନ୍ନ ଢଙ୍ଗରେ ପରିବେଷଣ କରାଯାଏ, ଛୋଟ ଖବର ଦିଆଯାଏ, ବଡ଼ ଖବର ଦିଆଯାଏ, ସ୍ପେସ୍ ନ୍ୟୁଜ୍ ଦିଆଯାଏ, ବିଭିନ୍ନ ପ୍ରକାର ସୂଚନା ଏଥିରେ ଦିଆଯାଇଥାଏ। ତେବେ ଅନଲାଇନ୍ ଖବର ରିପୋର୍ଟିଂର ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛି ସର୍ଚ୍ଚ ଇଞ୍ଜିନ୍ ଅପ୍ଟିମାଇଜେସନ୍ ବା ଏସ୍ଇଓ। ଏସ୍ଇଓ ଦ୍ୱାରା ଗୋଟେ ପ୍ରକ୍ରିୟା ଯେଉଁଥିରେ ଲେଖକ ନିର୍ଦ୍ଦିଷ୍ଟ ମୁଖ୍ୟ ଶବ୍ଦକୁ ପୃଷ୍ଠାରେ ଏକ ନିର୍ଦ୍ଦିଷ୍ଟ ଶୃଙ୍ଖଳରେ ଲେଖିଥାନ୍ତି। ସେଇ ଶୃଙ୍ଖଳ ଗୁଡ଼ିକ ଆମେ ଯେତେବେଳେ ସର୍ଚ୍ଚ କରିବା ସେ ପର୍ଟିକୁଲାର ନ୍ୟୁଜ୍, ସେଇ ୱାର୍ଡ ଗୁଡ଼ିକର ଯଦି ପ୍ରୟୋଗ ଭଲ ଭାବେ କରାଯାଇଥିବ ତାହେଲେ ଆମ ଯୋଉ ୱେବ୍ ମିଡିୟମ ପାଇଁ କାମ କରୁଛେ ବା ଯୋଉ ୱେବସାଇଟ୍ରେ ବା ଯୋଉ ୱେବ୍ ପୋର୍ଟାଲ ପାଇଁ କାମ କରୁଛେ ସେ ୱେବ୍ ପୋର୍ଟାଲଟା ଏକଦମ ଗୁଗୁଲର ରାଙ୍କରେ ଏକଦମ ପ୍ରଥମ ରାଙ୍କରେ ରହିବ। ଆମେ ସର୍ଚ୍ଚ କରୁ କରୁ ସେଇ ଖବରଟିକୁ ଆମେ ଇମିଡିଏଟ୍ ଦେଖିପାରିବା। ତେବେ ଆ ଭିତରେ ପାର୍ଥକ୍ୟଗତ ତୁଳନା ଆମେ ବର୍ତ୍ତମାନ ଚର୍ଚ୍ଚା କରିବା ଯେ ମୁଦ୍ରିତ ଗଣମାଧ୍ୟମ ଶବ୍ଦର ବ୍ୟବହାରକୁ ଦୃଷ୍ଟି ଦିଆଯାଏ, ଶେଷ ସମୟ ବା ଡେଡ୍ ଲାଇନ୍ ସ୍ଥିର କରାଯାଇଥାଏ, ଶିକ୍ଷିତ ପାଠକ ଥାନ୍ତି, ସାଧାରଣ ଓଲ୍ଟୋ ପିରାମିଡ୍ ଶୈଳୀରେ ଅନୁସୃତ ହୁଏ, ସୀମିତ ସ୍ଥାନ ରହେ, ପୁନର୍ବାର ପଢିପାରିବାର ସୁଯୋଗ ରୁହେ, ଯୌଗିକ ବାକ୍ୟର ବ୍ୟବହାର କରାଯାଏ, ପାଠକ ମନପସନ୍ଦ ଖବର ଚୟନ କରିପାରିବେ, କମ୍ ଆଳାପଯୁକ୍ତ ବ୍ୟବହାର କରିବେ, ସଠିକ ବ୍ୟାକରଣ ଓ ବନାନ ଶୁଦ୍ଧି ପ୍ରତି ଧ୍ୟାନ ଦିଆଯାଏ, କିଛି ବୁଝାଇବା ପାଇଁ ଗ୍ରାଫିକର ବ୍ୟବହାର କରାଯାଏ। ଆସିଯାଏ ବର୍ତ୍ତମାନ ରେଡିଓକୁ। ରେଡିଓରେ କଣ ହୁଏ ନା ଶବ୍ଦ ତରଙ୍ଗ ଧ୍ୱନିର ବ୍ୟବହାର ହେଉଛି ମୁଖ୍ୟ, କାରଣ ଏଇଟା ହେଉଛି ଧ୍ୱନି ମାଧ୍ୟମ। ପ୍ରତି ମିନିଟ୍ ହେଉଛି ଶେଷ ସମୟ ବା ଡେଡ୍ ଲାଇନ୍। ଅଶିକ୍ଷିତ ଶ୍ରୋତା ଥାଇପାରନ୍ତି କାରଣ ସେମାନେ ପଢି ନ ଯାଇପାରନ୍ତି, କିନ୍ତୁ ସେମାନେ ଶୁଣିପାରନ୍ତି, ଶୁଣିବା ଦ୍ୱାରା ସେମାନେ ଖବରକୁ ନିଜ ଭିତରେ ଆନାଲିଜ୍ କରନ୍ତି। ପ୍ରଥମେ ଅଧିକ ଗୁରୁତ୍ୱପୂର୍ଣ୍ଣ ସୂଚନା ପ୍ରଦାନ କରାଯାଏ, ପୁନର୍ବାର ଶୁଣିବାର ସୁଯୋଗ ରହିନାହିଁ, ସୀମିତ ସମୟ ମଧ୍ୟରେ ଖବର ଗୁଡ଼ିକୁ ପରିବେଷଣ କରି ଦିଆଯାଏ, ସରଳ ସଂକ୍ଷିପ୍ତ ବାକ୍ୟର ବ୍ୟବହାର କରାଯାଏ, ଶ୍ରୋତାଙ୍କୁ ଖବର ଶୁଣିବାକୁ ଅପେକ୍ଷା କରିବାକୁ ପଡେ, ଆଳାପଯୁକ୍ତ ଛଳରେ ଖବର ଗୁଡିକ ପରିବେଷଣ କରାଯାଏ, ପାଠକ ପାଇଁ ବୋଧଗମ୍ୟତା ଗୁରୁତ୍ୱପୂର୍ଣ୍ଣ, ଗ୍ରାଫିକ ବ୍ୟବହାର ସୁଯୋଗ ନାହିଁ। ଟେଲିଭିଜନରେ କଣ କରାଯାଏ ନା ଶବ୍ଦ ତରଙ୍ଗ ଧ୍ୱନି ଛବି ଭିଡିଓର ବ୍ୟବହାର କରାଯାଏ, କାରଣ ଏଇଟା ହେଉଛି ଭିଜୁଆଲ ମିଡିୟମ। ପ୍ରତି ମିନିଟ୍ ହେଉଛି ଡେଡ୍ ଲାଇନ୍। ଅଶିକ୍ଷିତ ଦର୍ଶକ ଶ୍ରୋତା ଥାଇପାରନ୍ତି। ପ୍ରଥମେ ଅଧିକ ଗୁରୁତ୍ୱପୂର୍ଣ୍ଣ ସୂଚନା ପ୍ରଦାନ କରାଯାଏ, ତାପରେ ପୁନର୍ବାର ଶୁଣିବା ଦେଖିବାର ସୁଯୋଗ ବେଳେବେଳେ ରୁହେ, ବେଳେବେଳେ ରୁହେ ନାହିଁ, କାରଣ ସନ୍ଧ୍ୟାବେଳେ ବୁଲେଟିନ୍, ସାତଟା ବେଳେ ବୁଲେଟିନ୍, ଏଗାରଟା ବେଳେ ଦେଇପାରେ, କିନ୍ତୁ ହୁଏତ ସେଥିରୁ ଗୋଟେ ଖବର ଆପଣ ଯୋଉଟା ଶୁଣିବାକୁ ଚାହୁଁଛନ୍ତି ବେଳେବେଳେ ସେଟା ନଥିପାରେ। ସରଳ ସଂକ୍ଷିପ୍ତ ବାକ୍ୟର ବ୍ୟବହାର କରାଯାଏ, ଶ୍ରୋତା ଦର୍ଶକଙ୍କୁ ଖବର ଶୁଣିବାକୁ ଅପେକ୍ଷା କରିବାକୁ ପଡେ, ଏହି ସମୟ ଆସିଲେ ହିଁ ଶୁଣିବେ। ପାଠକଙ୍କ ବୋଧଗମ୍ୟତା ଏଥିରେ ଗୁରୁତ୍ୱପୂର୍ଣ୍ଣ, ଗ୍ରାଫିକ ବ୍ୟବହାର ପାଇଁ ସମ୍ପୂର୍ଣ୍ଣ ସୁଯୋଗ ଥାଏ। ଅନଲାଇନ୍ରେ କଣ ହୁଏ ମଲ୍ଟି ମିଡିଆ, ବିଭିନ୍ନ ମିଡିଆର ସଂଯୋଗୀକରଣ ବା ଉପଯୁକ୍ତ ଭାବରେ ସମ୍ମିଶ୍ରଣ ହେଇକି ଥାଏ। ଶବ୍ଦ ଥାଏ, ଧ୍ୱନି ଥାଏ, ଗ୍ରାଫିକ୍ସ ଥାଏ, ଭିଡିଓ ଥାଏ, ମ୍ୟାପ୍ ଥାଏ, ଡାଇଗ୍ରାମ ଥାଏ, ଆନିମେସନ୍ ଥାଏ, ସବୁ ଜିନିଷ, ଟେକ୍ସଟ ଥାଏ, ଆ ଭିତରେ ଗୁଡ଼ାଏ ଜିନିଷ ରହିଥାଏ। ପ୍ରତି ମିନିଟ୍ ହେଉଛି ଡେଡ୍ ଲାଇନ୍। ଯଦି ଆମେ ପ୍ରତି ମିନିଟ୍କୁ ନ ମାପିବା ଆଉ ଗୋଟେ ୱେବ୍ ମିଡିଆ ତାର ଗୁରୁତ୍ୱକୁ ବୁଝି ସେ ତା ଖବରଟାକୁ ପବ୍ଲିଶ କରିଦେଇଥିବ। ଅଧିକ ସୂଚନାକୁ ପ୍ରଥମେ ଗୁରୁତ୍ୱ ଦିଆଯାଏ, ପୁନର୍ବାର ଶୁଣିବାର ଦେଖିବାର ସୁଯୋଗ ରହିଥାଏ, ବାରମ୍ବାର ଦେଖିବାର ସୁଯୋଗ ରହିଥାଏ, ସୀମିତ ପାଠକୀୟ ଏକାଗ୍ରତା କାରଣ ଖୁବ୍ କମ୍ ସମୟ ଏଥିରେ ଲୋକ ଏଙ୍ଗେଜ୍ ହେଇକି ରହନ୍ତି, ଯାହା ପାଖରେ ଇଣ୍ଟରନେଟ୍ ଫ୍ୟାସିଲିଟି ଥିବ ସେମାନେ ହେଉଛନ୍ତି ଆମର ପାଠକ ବା ଦର୍ଶକ। ସରଳ ସଂକ୍ଷିପ୍ତ ବାକ୍ୟରେ ଏଥିରେ ମଧ୍ୟ ବ୍ୟବହାର କରାଯାଏ, ଆଉ ଏଥିରେ ସଠିକ ବ୍ୟାକରଣ ବନାନକୁ ସୁଯୋଗ ଦିଆଯାଏ, ଗ୍ରାଫିକ ବ୍ୟବହାର ପାଇଁ ପ୍ରଚୁର ସୁଯୋଗ ରହିଛି। ଏଇଠାରେ ଆପଣଙ୍କର ସମ୍ବାଦ ବିବରଣୀ ପ୍ରସ୍ତୁତ କେମିତି କରାଯାଏ ତାର ଗୁରୁତ୍ୱକୁ ବୁଝାଯାଏ ଏବଂ ଆ ବିଷୟରେ ଆମେ ଚର୍ଚ୍ଚା କରିସାରିଲେ ବର୍ତ୍ତମାନ ସମ୍ବାଦର ପରିଭାଷା ପରିସର ଗଣମାଧ୍ୟମ ଧର୍ମୀ ସମ୍ବାଦ କେମିତି ପ୍ରସ୍ତୁତ କରିବା ତା ବିଷୟରେ ଆମେ ସମ୍ପୂର୍ଣ୍ଣ ଚର୍ଚ୍ଚା କରିସାରିଲେ ବର୍ତ୍ତମାନ ସମୟ ଶେଷ ହୋଇଯାଇଛି। ଏଠାରେ ଆମେ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମକୁ ଆଗକୁ ବଢିବା। କଣ ପ୍ରଶ୍ନ ଅଛି ଆମେ ଏବେ ଚର୍ଚ୍ଚା କରିବା। ସାର୍ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ଅତି ଚମତ୍କାର ଭାବେ ଆପଣ ବ୍ୟାଖ୍ୟା କଲେ ଆଜିର ବିଷୟଟିକୁ। ଆପଣ ଦେଖିପାରୁଛନ୍ତି ସାର୍ ପ୍ରଶ୍ନ ଗୁଡାକ ଚାଟ୍ ବକ୍ସରେ ଦେଖିପାରିଲେଣି? ଆଉ ଚନ୍ଦ୍ରଶେଖର ପାତ୍ର ସମ୍ବାଦ ଲିଖନ ସମୟରେ ସାହିତ୍ୟିକ ଶବ୍ଦର ପ୍ରୟୋଗ କରାଯିବ କି ନାହିଁ, ଯଦି କରାଯିବ କିପରି କରାଯିବ? ଚନ୍ଦ୍ରଶେଖର ପାତ୍ର ମୁଁ ଆପଣଙ୍କୁ କହିଦେଉଛି ଯେ ସାହିତ୍ୟିକ ଶବ୍ଦର ଆଦୌ ବ୍ୟବହାର କରା ନଯିବା ଉଚିତ, ଯାହା ଆମେ କଥା ହେଇସାରିଛେ, କାରଣ ସାହିତ୍ୟିକ ଶବ୍ଦ ଗୁଡିକ ବେଳେବେଳେ ଆଳଙ୍କାରିକ ହୋଇଥାଏ, ଆଉ ସାହିତ୍ୟିକ ଶବ୍ଦର ପ୍ରୟୋଗ ଦ୍ୱାରା ଯୋଉମାନେ ଅଶିକ୍ଷିତ ବା ସ୍ୱଳ୍ପ ଶିକ୍ଷିତ ବା ସୀମିତ ସଂଖ୍ୟକ ଶିକ୍ଷିତ ସେମାନଙ୍କ ପାଖରେ ଏଇ ସମ୍ବାଦଟି ପହଞ୍ଚି ପାରେନି, କାରଣ ସମ୍ବାଦର ମୁଖ୍ୟ କଥା ହେଉଛି ଗଣମାଧ୍ୟମ, ଗଣଙ୍କ ପାଇଁ, ଗଣ ଭିତରେ କୋଉଠି କଣ ମେନସନ କରାଯାଇଛି ବା ତାକୁ ନିର୍ଦ୍ଦିଷ୍ଟ ପରିସର ଭିତରେ ରଖାଯାଇନି ଯେ ଶିକ୍ଷିତ ବା ସ୍ୱଳ୍ପ ଶିକ୍ଷିତ, ଅଶିକ୍ଷିତ ବା ସୀମିତ ସଂଖ୍ୟକ ଶିକ୍ଷିତ ବା ଅର୍ଦ୍ଧ ଶିକ୍ଷିତ ମାନଙ୍କ ପାଇଁ ଆମେ ସମ୍ବାଦଟା ଦେବା। ତେଣୁ ସାହିତ୍ୟିକ ଶବ୍ଦର ବ୍ୟବହାର ଯଥାସମ୍ଭବ କମ୍ ରଖିବା ଉଚିତ। ଦେବ ସୋମାଙ୍କର ଲେଖିଛନ୍ତି ବିପରୀତ ଲିଡ୍ ହେଉଛି ଦୁଇ ପ୍ରକାର ଲିଡ୍ ର ସମିଶ୍ରଣ, କଣ ସେ ଦୁଇ ପ୍ରକାର ଲିଡ୍?
ସେ ଦୀପକା ଲେଡି ବିଷୟରେ ଆମେ ବର୍ତ୍ତମାନ ମୁଁ କହିଦଉଛି ଆପଣଙ୍କୁ। ଦୀପକର ଲେଡି ହଉଛି ପରବର୍ତ୍ତୀ ପ୍ରଶ୍ନକୁ ଆସୁଛି। ଦୁଇ ପ୍ରକାର ଲେଡି ବିଷୟରେ ଆମେ କଥା ହଉଛେ। ପରବର୍ତ୍ତୀ ପ୍ରଶ୍ନକୁ ଯେ ସମ୍ବାଦକୁ ଆମେ ଖବର କାଗଜ ବା ପତ୍ରିକାରେ ପ୍ରକାଶ କରୁଛୁ ତାହା ଦୂରଦର୍ଶନ ବା ଇଣ୍ଟରନେଟ୍ରେ ସିଧାସଳଖ ପରିବେଷଣ କରିପାରିବା କି ସେଥିରେ କିଛି ପରିବର୍ତ୍ତନ ଆବଶ୍ୟକ? ନାହିଁ, ପରିବର୍ତ୍ତନ ତ ନିହାତି ଆବଶ୍ୟକ। ଦୂରଦର୍ଶନ ପାଇଁ ଖବର ଲେଖିଲା ବେଳକୁ ଆମେ ଭିଜୁଆଲ ମିଡିୟମକୁ ଗୁରୁତ୍ୱ ଦଉଛେ, ଭିଜୁଆଲ ଅଧିକ କଥା କହୁଛି ଆଉ ଶବ୍ଦ ସେଥିରେ କମ୍ ରହୁଛି। କିନ୍ତୁ ଇଣ୍ଟରନେଟ୍ ପାଇଁ ଆସିଲା ବେଳକୁ ଆମେ ସେଥିରେ ଶବ୍ଦ ସଂଖ୍ୟା ସୀମିତ ତ ନିହାତି କରୁଛେ, କିନ୍ତୁ ସିଧାସଳଖ ପରିବେଷଣ କଲାବେଳକୁ ତା ଦେହରେ ଆଉ ଟିକେ ଆପ୍ରୋପ୍ରିଏଟ୍ କରିବା ପାଇଁ ତା ସହିତ କିଛି ଆମେ ମିଶଉଛେ ଉପାଦାନ, ଯେମିତି ଗ୍ରାଫିକ୍ସର କିଛି ବ୍ୟବହାର ବା ଯଦି ଆମ ପାଖରେ ପିକ୍ଚର ନାହିଁ ତାହେଲେ ସେହି ରିଲେଟେଡ୍ କିଛି ଆନିମେସନ ବ୍ୟବହାର ଆମେ କରିପାରିବା। ଏଠି ଆମେ ଆସିଥିଲେ ଚନ୍ଦ୍ରଶେଖର ପାତ୍ରଙ୍କର ନା ଦେବସେମା କରଙ୍କର ପ୍ରଶ୍ନକୁ ଯେ କଣ୍ଟ୍ରାଷ୍ଟ ଲିଡ୍ ବା ବିପରୀତାତ୍ମକ ଲିଡ୍ର ବିଷୟରେ କୁହନ୍ତୁ। ପୂର୍ବରୁ କଥା ହେଇଛେ ଯେ ଆମେ ଯେ ବିପରୀତାତ୍ମକ ଲିଡ୍ ହଉଛି ଐତିହାସିକ ବା ସାହିତ୍ୟିକ ସଂକେତ ଯୁକ୍ତ ଲିଡ୍ ଆଉ ତା ସହିତ ସାଧାରଣ ଲିଡ୍ ତାର ସମ୍ମିଶ୍ରଣ। ଏଥିରେ କଣ କରାହଉଛି ନା ଏହି ଲିଡ୍ ପାଠକ ମାନଙ୍କୁ ସାଧାରଣ ଅତିରିକ୍ତ ଲିଡ୍ ଭିତରେ ତୁଳନା କରିବାକୁ ପ୍ରଯୋଜିତ କରାଏ। ତା ମଧ୍ୟରେ ଯାହା ତୁଳନା କରିବାକୁ ଆପଣ ତୁଳନା କରିବାକୁ ନିଜକୁ ପ୍ରଯୋଜିତ କରାଏ, ତା ଭିତରେ ଦେଖନ୍ତୁ ଆପଣ କୋଉ ପ୍ରକାର ତୁଳନା ହେଇପାରିବେ। ନା ପ୍ରଥମ କଥା ହଉଛି ଏଥିରେ ସାଧାରଣ ଲିଡ୍ରେ କୌଣସି ଢାଞ୍ଚା ନଥାଏ, ଆପଣ ଯୋଉ ଟାଇପ୍ର ଲେଖିବାକୁ ଚାହିଁବେ ବା ଫାଡ଼ଲ ୱାନେସ୍କୁ ୟୁଜ୍ କରିକି ଲେଖିପାରିବେ। କିନ୍ତୁ ସାହିତ୍ୟିକ ସଂକେତ ଯୁକ୍ତ ବା ହିଷ୍ଟୋରିକାଲ ଆଲୁଡେନ୍ସ କ'ଣ କରିବେ ନା ଇତିହାସ ସାହିତ୍ୟର ଚରିତ୍ର ଉଦ୍ଧାର କରିବେ, ସାମ୍ପ୍ରତିକ ଘଟଣା ସହିତ ତାକୁ ରିଲେଟ୍ କରିବେ, ତାକୁ ଲେଖିବେ। ଆଉ ବିପରୀତ କ'ଣ ନା ଏଇ ଦୁଇଟା ସାଧାରଣ ଆଉ ସାହିତ୍ୟିକ ସଂକେତ ଯୁକ୍ତ ଲିଡ୍ ଭିତରେ ତାକୁ ଆପଣ ଆନାଲାଇଜ୍ କରିବେ ଆଉ ସେପାରେଟ୍ କରିବେ। କମଲ ମେହର ଲେଖିଛନ୍ତି ସମ୍ବାଦ ପ୍ରସ୍ତୁତି କ୍ଷେତ୍ରର ସମ୍ପୂର୍ଣ୍ଣ ସତ୍ୟତାର କେତେ ମହତ୍ତ୍ୱ ରହିଛି, ସତ୍ୟତା ହିଁ ସମ୍ବାଦ, ସତ୍ୟତା ନ ରହିବ ସମ୍ବାଦ ପଦବାଚ୍ୟ ହେବ ନାହିଁ। ଚାଇନା କଣ୍ଟ୍ରି ଯେମିତି କରୋନା ଉପରେ ସମ୍ପୂର୍ଣ୍ଣ ତଥ୍ୟ ଦେଉନାହିଁ ବୋଲି ଆମ ଇଲେକ୍ଟ୍ରୋନିକ୍ ମିଡିଆ ଜି ନ୍ୟୁଜ୍ରେ ଚର୍ଚ୍ଚା ହେଉଛି, ଦୟାକରି ଏହା ଉପରେ ଆଲୋଚନା କରିଲେ ମୁଁ ଉପକୃତ ହେବି। ଆମେ କୌଣସି ଗଣମାଧ୍ୟମର ନାଁ ନେଇକରି ଚର୍ଚ୍ଚା କରିବା ଏହି ପ୍ଲାଟଫର୍ମରେ ଉପଯୁକ୍ତ ହେବ ନାହିଁ ବୋଲି ମୁଁ ମନେ କରେ। ତେବେ ଚାଇନା ଯାହା ଲୁଚେଇଲା ସେଇଟା ଠିକ୍ ଜିନିଷ ନୁହେଁ, କୌଣସି ଜିନିଷକୁ ଲୋକଲୋଚନକୁ ନ ଆଣିବା ଉପଯୁକ୍ତ କାର୍ଯ୍ୟ ନୁହେଁ ବା କୌଣସି ଦେଶର ବା କୌଣସି ସାମ୍ବାଦିକଙ୍କର ଏହା ବିରୋଧୀ କାର୍ଯ୍ୟ ବୋଲି ମୁଁ ମତବ୍ୟକ୍ତ କରିବି। ରଞ୍ଜନ କୁମାର ବରାଳ ଲେଖିଛନ୍ତି ଲିଡ୍ ଓ ହେଡ୍ଲାଇନ୍ ମଧ୍ୟରେ ସାମଞ୍ଜସ୍ୟ ରହିଛି, ସାମଞ୍ଜସ୍ୟ ରହିଛି କି? ନିହାତି ସାମଞ୍ଜସ୍ୟ ରହିଛି। ଲିଡ୍ ହେଉଛି ଆପଣଙ୍କର ଅଗ୍ରଲେଖ ଆଉ ହେଡ୍ଲାଇନ୍ ହେଉଛି ଶିରୋନାମା, ହେଡ୍ଲାଇନ୍ ହେଉଛି ପ୍ରବେଶ ଦ୍ୱାର ଆଉ ଲିଡ୍ ହେଉଛି ସମ୍ପୂର୍ଣ୍ଣ ଖବରର ଗୋଟିଏ ଜିଷ୍ଟ। ସହମତ, ଆଚ୍ଛା କଣ ପାଇଁ ସହମତ ଲେଖିଛନ୍ତି ମୁଁ ଜାଣିନାହିଁ। ପୁଣି ଲେଖିଛନ୍ତି ସାର୍ ନ୍ୟୁଜ୍ ରୁମ୍ ଫଙ୍କସନ୍ ବିଷୟରେ କିଛି ସୂଚନା ଦେବେ। ନ୍ୟୁଜ୍ ରୁମ୍ ଫଙ୍କସନ୍ ଆପଣଙ୍କର ପାଠ୍ୟକ୍ରମ ଭିତରେ ଯାଉନାହିଁ, ସେଇଟା ଆପଣ ଜର୍ନାଲିଜିମ୍ ପଢୁଛନ୍ତି ମୁଁ ଜାଣିଛି, ଜର୍ନାଲିଜିମ୍ ଭିତରେ ନ୍ୟୁଜ୍ ରୁମ୍ ଫଙ୍କସନ୍ଟି ଅଛି, ଆମେ ଏଥିରେ ଏ ବିଷୟରେ ଚର୍ଚ୍ଚା କରି ସମୟ ନଷ୍ଟ କରିବା ନାହିଁ। ବିରଜ ପାତ୍ର ଲେଖିଛନ୍ତି ହ୍ୱାଟ୍ ଇଜ୍ ଇନଭର୍ଟେଡ୍ ପିରାମିଡ୍? ସାର୍ ସାଉଣ୍ଡ ଇଜ୍ ନଟ୍ କ୍ଲିୟର। ଇନଭର୍ଟେଡ୍ ପିରାମିଡ୍ ହେଉଛି ଓଲଟ ତ୍ରିଭୁଜ ବା ବିଲୋମୀକୃତ ପିରାମିଡ୍। ବିଲୋମୀକୃତ ପିରାମିଡ୍ ଭିତରେ ପ୍ରଥମେ ଯୋଉଟା ଗୁରୁତ୍ୱପୂର୍ଣ୍ଣ ଖବର ସେ ଗୁରୁତ୍ୱପୂର୍ଣ୍ଣ ଖବରଟି ଆପଣଙ୍କ ପାଖକୁ ପହଞ୍ଚେ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଖବର, ତାପରେ ତା ତଳକୁ ସବୁଠାରୁ କମ୍ ଗୁରୁତ୍ୱପୂର୍ଣ୍ଣ ଖବର ବା ବିବରଣୀ, ଆଉ ତା ତଳକୁ ଲେସ୍ ଇମ୍ପୋର୍ଟାଣ୍ଟ ମ୍ୟାଟର ଯାହା ରହିଲା ତା ସେଠି ଥାଏ। କିନ୍ତୁ ଇନଭର୍ଟେଡ୍ ପିରାମିଡ୍ କ'ଣ ଥାଏ? ଓଲଟା ଥାଏ, ଏଇ ଟାଇପ୍ର ତଳକୁ ଡାଉନୱାର୍ଡସ୍ ଥାଏ। ପିରାମିଡ୍ କ'ଣ ଥାଏ? ସବୁଠୁ ଉଚ୍ଚା ଯିଏ ରହିବ ସବୁଠୁ ତିଖରେ ଥାଏ, କିନ୍ତୁ ଓଲଟାରେ ସବୁଠୁ ନିମ୍ନଗାମୀ ଖବର ବା ଯୋଉଟା ଗୁରୁତ୍ୱପୂର୍ଣ୍ଣ କମ୍ ଗୁରୁତ୍ୱ କମ୍ ସେଇଟା ତଳକୁ ରହିଥାଏ। ତାପରେ ଆସିଯାଉଛି ଧନ୍ୟବାଦ ସାର୍, ଉପସ୍ଥାପନ ଶୈଳୀ ଅତି ଚମତ୍କାର, ଚନ୍ଦ୍ରଶେଖର ପାତ୍ର ଆପଣଙ୍କୁ ମଧ୍ୟ ଧନ୍ୟବାଦ। ମୁଁ ଭାବୁଛି ଆଉ ବୋଧେ କିଛି ପ୍ରଶ୍ନ ନାହିଁ, ଯଦି କିଛି ପ୍ରଶ୍ନ ଅଛି ଆପଣମାନେ ଏଠାରେ ପଚାରିପାରନ୍ତି। ପୁରନ୍ଦର ବାରିକ ଅନଲାଇନ୍ ଜରିଆରେ ଆଜିକାଲି ଦୂରଦର୍ଶନ ସମ୍ବାଦ ମଧ୍ୟ ଆଉ ଥରେ ମିଳିପାରିବ? ହଁ, ମୁଁ ଏଥିରେ ସହମତ, ମୁଁ ଏ ବିଷୟରେ କହିସାରିଛି ଯେ ଅନଲାଇନ୍ ମାଧ୍ୟମରେ ଆଜିକାଲି ରେକର୍ଡେଡ୍ ହେଇକି ୟୁଟ୍ୟୁବରେ ସବୁଗୁଡ଼ିକ ସମ୍ବାଦ ପଡ଼ୁଛି ଆଉ ସେଇଟା ହିଁ ଆମେ ଦେଖିପାରିବା। କିନ୍ତୁ ସେଇଟା ବୁଝନ୍ତୁ ଯେ ସେଇଟା ଟେଲିଭିଜନ ନୁହେଁ, ଦୂରଦର୍ଶନ ସମ୍ବାଦ ବା ଯେକୌଣସି ଟେଲିଭିଜନ ସମ୍ବାଦ ଯେତେବେଳେ ରେକର୍ଡେଡ୍ ହେଇକି ୟୁଟ୍ୟୁବରେ ଷ୍ଟୋର ହେଇଗଲା
ସେଟା ୱେ ମିଡିୟମ ବୋଲି କୁହାଯିବ, ତାକୁ ଦୂରଦର୍ଶନ ବା ଟେଲିଭିଜନ ନ୍ୟୁଜ୍ ବୋଲି କୁହାଯିବ ନାହିଁ, ମିଡିୟମ ଚେଞ୍ଜ ହେଇଗଲା। ସାର୍ ଆଉ କିଛି ପ୍ରଶ୍ନ ଯଦି ଅଛି ଚର୍ଚ୍ଚା କରିବା, ନହେଲେ ଆମର ସମୟ ସୀମିତ, ସମୟ ସରିଯାଇଛି, ଆମେ ଆଜି ଚର୍ଚ୍ଚାକୁ ଏଇଠାରେ ସମାପ୍ତ କରିବା। ଧନ୍ୟବାଦ ସାର୍, ବୋଧେ ପିଲାମାନେ ସବୁ ବୁଝି ଯାଇଛନ୍ତି। ଯଦି ବି କିଛି ପ୍ରଶ୍ନ ଅଛି କାହାର, ସେମାନେ ଅନମ୍ୟୁଟ୍ କରିକି ପଚାରି ପାରିବେ। ଆମ ଗହଣରେ ଅଛନ୍ତି ଆମର ଶୈକ୍ଷିକ ପରାମର୍ଶଦାତା ଡକ୍ଟର ସୁନୀତି ଦେବତା ମ୍ୟାଡମ, ସେ ଆଜିର କ୍ଲାସ ଉପରେ କିଛି କହିବେ। ଧନ୍ୟବାଦ ସାର୍, ମୁଁ ତ ସାର୍ଙ୍କର ଅନେକ ଗୁଡାଏ ବହି ପଢିଛି, ଯୋଉ ବହି କି ସାର୍ ପ୍ରାଞ୍ଜଳ ଭାବରେ ସେଇ ଯୋଗାଯୋଗ, କାହିଁକି ନା ମୁଁ ଜର୍ନାଲିଜିମ ଉପରେ ମୁଁ ଏମ୍ ଏ କରୁଛି, MJ MC କରୁଛି, ତ ମୁଁ ସାର୍ଙ୍କର ବହୁତ ବହି ପଢିଛି, ଯୋଉଟା ଯୋଗାଯୋଗ, ସମ୍ବାଦ ପ୍ରସ୍ତୁତି, ଗଣମାଧ୍ୟମ ଏସବୁ ଉପରେ ବହି ଅଛି, ମୁଁ ସେ ବହି ଗୁଡିକରେ ପଢିଛି। ଆଉ ସେ ବହି ପଢିକି ମୁଁ ଜାଣିଥିଲି ଯେ ସାର୍ ନିଶ୍ଚିତ ଭାବରେ ଜଣେ ଭଲ ଅଧ୍ୟାପକ ମଧ୍ୟ ହେଇଥିବେ, କାହିଁକି ନା ଏତେ ସୁନ୍ଦର ଭାବରେ ସାର୍ ବୁଝେଇଛନ୍ତି ଯେ ଆମର ଗ୍ରାଜୁଏସନ ଲେଭେଲରେ ବା ସ୍ନାତକ ସମୟରେ ଯୋଉଭଳି ଭାବରେ ବୁଝେଇବା କଥା, ଆପଣ ଆମର ସ୍ନାତକୋତ୍ତର ଶ୍ରେଣୀ ନେଉଛନ୍ତି ସେଇଥିରେ ଗୋଟେ ଅଲଗା ପ୍ରକାର, ଏଇଥିରେ ସ୍ନାତକ ପିଲାମାନଙ୍କ ପାଇଁ ବା ବିଦ୍ୟାର୍ଥୀମାନଙ୍କ ପାଇଁ ସ୍ନାତକରେ ଯେତିକି ଦରକାର ସେଇଭଳିଆ ଆପଣ ବହୁତ ସୁନ୍ଦର ଭାବରେ ବୁଝେଇଛନ୍ତି। ମୁଁ ଭାବୁଛି ବିଦ୍ୟାର୍ଥୀମାନେ ବହୁତ ବଢ଼ିଆ ଭାବରେ ବୁଝିଥିବେ ଯୋଉ ଆଜି ସମ୍ବାଦ ପ୍ରସ୍ତୁତି, ଗଣମାଧ୍ୟମ ଏଇସବୁ ସମ୍ପର୍କରେ, ଆଉ ଏତଦ୍ୱାରା ମୁଁ ବି ବହୁତ ଲାଭବାନ ହେଲି ସାର୍। ଏଇସବୁ ସମ୍ପର୍କରେ ମୁଁ ବି ବହୁତ ଭିତରୁ ଅନେକ ଗୁଡ଼ାଏ କଥା କମ୍ ସମୟ ଭିତରେ, ମୁଖ୍ୟ ଜିନିଷ ହେଉଛି କମ୍ ସମୟ ଭିତରେ ଆପଣ ଟିକି ନିକି ଭାବରେ ସବୁ ଜିନିଷକୁ କଭର କରିଛନ୍ତି, ସେଇଟା ହେଉଛି ସବୁଥିରୁ ବଡ଼ କଥା। ବହୁତ ବଢ଼ିଆ ଲାଗିଲା ସାର୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଏଇ କ୍ଲାସ୍ଟି ଆପଣ କରିଛନ୍ତି, ଆମର ଅନୁରୋଧ ରଖିଛନ୍ତି, ଏତେ କାର୍ଯ୍ୟ ବ୍ୟସ୍ତତା ଭିତରେ ବି ଆପଣ ଆମକୁ ସମୟ ଦେଇଛନ୍ତି, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ହଁ, ପୁରନ୍ଦର ବାରିକ ଗୋଟେ ଲେଖିଛନ୍ତି, ରେକର୍ଡେଡ୍ ଭିଡ଼ିଓ ଯାର ଆଭେଲେବୁଲ ଇନ୍ ୱେବସାଇଟ, ହଁ ୱେବସାଇଟରେ ଆଭେଲେବୁଲ ଅଛି, ଆଉ ଆପଣ ଏହାକୁ ଆମର osu.ac.in କୁ ଯାଇକିରି ଦେଖିପାରିବେ, ବା ଇନ୍ଫୋ osu ଆମର ଗୋଟେ ୟୁଟ୍ୟୁବ ଚ୍ୟାନେଲ ଅଛି, ସେଥିରେ ଆପଣ କ୍ଲିକ୍ କରିକି ଆପଣ ଦେଖିପାରିବେ। ସୌମ୍ୟରଞ୍ଜନ ଲେଖିଛନ୍ତି, ସାର୍ ଦୟାକରି ଆପଣଙ୍କ ଲିଖିତ ବହିର ନାମ କ'ଣ କୁହନ୍ତୁ। ଲିଖିତ ବହି ତ ଆପଣମାନେ ଯାହା ବି ପଢୁଛନ୍ତି ବର୍ତ୍ତମାନ ଓଡ଼ିଶା ଷ୍ଟେଟ ଓପନ୍ ୟୁନିଭର୍ସିଟି ବା ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟର, ସେଇଟା ଆପଣଙ୍କର ACC 2 Block 3 Block 1, ସେଗୁଡ଼ିକ ତ ମୋର ରଚିତ, ତା ସହିତ ଅନ୍ୟମାନେ ତାକୁ ବି ରଚନା କରିଛନ୍ତି, ଡକ୍ଟର ଜ୍ୟୋତି ପ୍ରକାଶ ମହାପାତ୍ର, ସଞ୍ଜୟ ସାହୁଙ୍କ ସହିତ ମିଶିକି ସେଇଟା ରଚନା କରାଯାଇଛି। ଏହା ସହିତ ବାହାରେ ଯୋଉ ଆଉଟସାଇଡ୍ ପବ୍ଲିସର ଯୋଉମାନେ ପ୍ରକାଶ କରିଛନ୍ତି ସେମାନେ ମଧ୍ୟ ମୋର ବହି ପ୍ରକାଶ କରିଛନ୍ତି। କଲ୍ୟାଣୀ ପବ୍ଲିସର ନ୍ୟୁଦିଲ୍ଲୀ ସେ ଗୋଟେ ବହି ପ୍ରକାଶ କରିଛନ୍ତି, ଯେଟା ହଉଛି ଯୋଗାଯୋଗର ଭାଷା, ଯୋଗାଯୋଗର ଭାଷା ବର୍ତ୍ତମାନ ଚତୁର୍ଥ ସଂକଳନରେ ପହଞ୍ଚାରିଛି, ଚତୁର୍ଥ ସଂସ୍କରଣ ମଧ୍ୟ ହୋଇଛି, ଆଉ ସେଇଟା 5ଟି ବିଶ୍ୱବିଦ୍ୟାଳୟରେ କୋର୍ସରେ ଅଛି, ତାକୁ ଆପଣ ଖରିଦ କରିପାରିବେ, ବାହାରେ ମଧ୍ୟ ଅଛି, ସେଟା ଆପଣ ବାହାରେ ବୁକ୍ ଷ୍ଟୋରରେ ଯାଇକି ପାଇପାରିବେ। ଆଉ ତା ସହିତ ପ୍ରାୟୋଗିକ ସାମ୍ବାଦିକତା ଓଡ଼ିଶା ବୁକ୍ ଏମ୍ପୋରିୟମ ସେଟା ପ୍ରକାଶ କରିଛନ୍ତି, ଆଉ ସେ ବହିଟି ମଧ୍ୟ ଉପଲବ୍ଧ ଅଛି। ତା ଭିତରେ ସମ୍ବାଦ ଲିଖନର ବିଭିନ୍ନ ଶୈଳୀ ଢାଞ୍ଚା, ସମ୍ବାଦ କାହା କହିବା, ତା ଭିତରେ ବିଭିନ୍ନ ଡାଇଗ୍ରାମ ଫଟୋ ସହିତ ସମ୍ବାଦ ଲିଖନର ଗୁଡ଼େ ଗୁଡ଼େ ପରିଭାଷାକୁ ଆରମ୍ଭ କରିକିରି ତା ଭିତରେ ରିପୋର୍ଟିଂ ଆଉ ଏଡିଟିଂ ବା ସମ୍ବାଦ ସଂଗ୍ରହ ଓ ସମ୍ପାଦନା, ରୂପାଙ୍କନ, ଅଳଙ୍କରଣ ଏସବୁ ଗୁଡ଼ିକର ପ୍ରୟୋଗ କିପରି କରାଯିବ, ପ୍ରାୟୋଗିକ କିଭଳି ପ୍ରୟୋଗ କରାଯିବ ସେ ବିଷୟରେ ମଧ୍ୟ ଆଉ ବହି ଗୁଡିକ ପବ୍ଲିଶ ହେଇଛି। ଆଉ ଚନ୍ଦ୍ରଶେଖର ପାତ୍ର ଲେଖିଛନ୍ତି, ସମ୍ବାଦ ଲିଖନ ବେଳେ କୌଣସି ବ୍ୟକ୍ତି ବା ବସ୍ତୁ ବା ସଂସ୍ଥାକୁ ବ୍ୟଙ୍ଗ ବା ବିଦ୍ରୁପ କରିବା ଯଥାର୍ଥ କି, ସେ ବିଷୟରେ ମୁଁ କହିବି ଯେ କୌଣସି ବ୍ୟକ୍ତି ବସ୍ତୁ ବା ସଂସ୍ଥାକୁ ବ୍ୟଙ୍ଗ ବା ବିଦ୍ରୁପ କରିବା କୌଣସି ବ୍ୟକ୍ତିର ଅଧିକାର ନୁହେଁ, ଏହା ତାଙ୍କର ମାନସିକ ଅବସ୍ଥାକୁ କ୍ଷୁର୍ଣ୍ଣ କରିବ, ଆଉ ଏହା ସାମ୍ବାଦିକର କର୍ତ୍ତବ୍ୟ ନୁହେଁ କି କୌଣସି ବ୍ୟକ୍ତିକୁ ନିଚା ଦେଖେଇବା, ଆଉ ଏହାଦ୍ୱାରା ସେମାନେ ଆପଣଙ୍କ ଉପରେ ମାନହାନି ମକଦ୍ଦମା କରିପାରିବେ ଯାହା ଆପଣଙ୍କ ପରିସରଭୁକ୍ତ ହେବ, ଏହାଦ୍ୱାରା ଆପଣ ନିଜେ ହଇରାଣ ହେବା ସହିତ ଆପଣଙ୍କ ସମ୍ପୃକ୍ତ ଖବରକାଗଜର ସମ୍ପାଦକ ବା ସାମ୍ବାଦିକ ବା ଏଡିଟର ଯିଏ ଅଛନ୍ତି ଆପଣଙ୍କ ସଂସ୍ଥାର ମୁଖ୍ୟ, ସିଏ କୋର୍ଟକୁ ଟଣା ହେଇକିରି ଯିବେ, କୋର୍ଟକୁ ଟଣା ହେଇଯିବେ। ମୁଁ ଏଇ ଓଡ଼ିଆ ଶବ୍ଦରେ ଆପଣଙ୍କୁ ପ୍ରୟୋଗ କରିବାକୁ ଚାହୁଁଛି, ଏକ କଷ୍ଟ ଆପଣଙ୍କୁ ଲାଗିପାରେ ଶବ୍ଦ ଶୁଣିକିରି, ଏହା ହିଁ ସତ୍ୟ, ଏହା ଅତୀତରେ ବହୁତ ଥର ପରିଲକ୍ଷିତ ହୋଇଛି ଆଉ ପରୀକ୍ଷିତ ମଧ୍ୟ।
ସାର୍ ନମସ୍କାର। ନମସ୍କାର ଚନ୍ଦ୍ରଶେଖର କୁହନ୍ତୁ। ହଁ ସାର୍ ଶୁଣିପାରୁଛନ୍ତି? ହଁ ମୁଁ ଶୁଣିପାରୁଛି। ହଁ ସାର୍ ଏ ଯୋଉ ବ୍ୟଙ୍ଗାତ୍ମକ ଲିଖନ ବିଷୟରେ ଟିକେ କହିବେ, ଯୋଉ ବିଭିନ୍ନ କହିସାରିଲେଣି ଆପଣ ଶୁଣିନାହାନ୍ତି ବୋଧେ। ହଁ ସାର୍ ସେଟା ଯୋଉ ଖବରକାଗଜରେ ଯୋଉ ପ୍ରକାଶ ପାଉଛି ବିଭିନ୍ନ କାର୍ଟୁନ, ସେଗୁଡା ଠିକ କି ଭୁଲ ସାର୍? ନାଇଁ, କାର୍ଟୁନ ହଉଛି ସଂସ୍ଥାକୁ ବିଦ୍ରୁପ ବ୍ୟଙ୍ଗ କରିବା, ସଂସ୍ଥାକୁ ଉଚିତ ଦିଶା ଦେଖେଇବା ପାଇଁ ବ୍ୟଙ୍ଗ ଚିତ୍ରର ପ୍ରୟୋଗ, କିନ୍ତୁ କୌଣସି ବ୍ୟଙ୍ଗ ଚିତ୍ର ବିଭିନ୍ନ କବିତା ବା ଲେଖନୀ ବା କାର୍ଟୁନ ମାଧ୍ୟମରେ ଯୋଉ ପ୍ରକାଶ ପାଉଛି ସେଗୁଡାକ ସାର୍? ଆପଣ ମାନେ ଶୁଣୁଥିଲେ ଆଲୋଚକ ସମିତ ମିଶ୍ର ସାରଙ୍କର ଆଜିର ଆଲୋଚନା, ଏବଂ ସମ୍ମତ ହେଇଯାଇଛି ଆଜି କ୍ଲାସ ଉପରେ। ପୁଣି ଆଗାମୀ ଦିନରେ ଆମେ ପୁଣି ଚର୍ଚ୍ଚା କରିବା ସମ୍ବାଦ ଉପରେ, ଏବଂ ଆଜି ଆମ ଗହଣରେ ଥିଲେ ଡକ୍ଟର ସୁମିତି ମ୍ୟାଡମ, ସୁମିତି ଦେବତା ମ୍ୟାଡମ, ତାଙ୍କୁ ଧନ୍ୟବାଦ ଦେବି ସେ ତାଙ୍କର କିଛି ବକ୍ତବ୍ୟ ଦେଲେ ଆମ ବିଦ୍ୟାର୍ଥୀଙ୍କ ମାନଙ୍କ ପାଇଁ। ଏବଂ ଆଜିର ଯେ ଆଲୋଚକ ସମିତ ମିଶ୍ର ସାର୍ଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ ଦେବି ସାର୍। ସେ ଜଣେ ବିଶିଷ୍ଟ ଆଲୋଚକ, ଜଣେ ଗବେଷକ, ଏବଂ ସମ୍ବାଦ ବିଷୟରେ ସେ ଜଣେ ଧୂରଣ ବ୍ୟକ୍ତି ବିଶେଷ, ଏବଂ ତାଙ୍କଠୁ ଆଜି ଆମେ ଅନେକ ଗୁଡ଼ିଏ ତଥ୍ୟ ଜାଣିପାରିଲେ, ଅନେକ ଗୁଡ଼ିଏ ସମ୍ବାଦ ବିଷୟରେ ଯାହା ଜାଣିବାର କଥା, ଯାହା ଗୋଟେ ସମ୍ବାଦ ସାମ୍ବାଦିକର ବା ସମ୍ପାଦକଙ୍କର ଜାଣିବାର କଥା ନିହାତି ଜରୁରୀ, ସେଟା ଆମେ ଜାଣିପାରିଲେ ଆଲୋଚନାରୁ ଜଣାପଡ଼ିଲା। ତାଙ୍କୁ ମୁଁ ଏହି ଅବସରରେ ଅଶେଷ ଅଶେଷ ଧନ୍ୟବାଦ ଦେବି ସାର୍ଙ୍କୁ। ସେ ଆଗାମୀ ଦିନ ମାନଙ୍କରେ ମଧ୍ୟ ଆମମାନଙ୍କୁ ଆମ ବିଦ୍ୟାର୍ଥୀମାନଙ୍କୁ ତାଙ୍କର ଯୋଉ ସମ୍ବାଦ ବିଷୟରେ ଦିଗ୍ଦର୍ଶନ ପ୍ରଦାନ କରିବେ। ମୁଁ ଏହି ଅବସରରେ କହି ରଖୁଛି, କ'ଣ ଯୋଉମାନଙ୍କର ଯୋଉ ବିଦ୍ୟାର୍ଥୀମାନଙ୍କର କିଛି ବି ସଂଶୟ ରହିଛି ସମ୍ବାଦ ବିଷୟରେ, ସେ ଆମମାନଙ୍କ ସହିତ ସାର୍ଙ୍କ ସହିତ ଯୋଗାଯୋଗ କରିପାରିବେ। ମୁଁ ଏଇ ଆଜିର କ୍ଲାସ୍ଟିକୁ ଆମେ ଏଇଠି ସାଙ୍ଗ କରିବା। ସାର୍ଙ୍କୁ ଧନ୍ୟବାଦ, ମ୍ୟାଡ଼ାମଙ୍କୁ ଧନ୍ୟବାଦ, ଆମର ପ୍ରିୟ ଛାତ୍ରଛାତ୍ରୀ ସମସ୍ତଙ୍କୁ ଧନ୍ୟବାଦ, ସମସ୍ତଙ୍କୁ ଧନ୍ୟବାଦ, ନମସ୍କାର। ଧନ୍ୟବାଦ ଡକ୍ଟର ଘନଶ୍ୟାମ ଦୀପ, ଡକ୍ଟର ସୁନୀତି ଦେବତା, ଆପଣମାନଙ୍କ ସହଯୋଗ, ସଦିଚ୍ଛା, ଶୁଭେଚ୍ଛା ସବୁବେଳେ ବିଦ୍ୟାର୍ଥୀ ଓ ଶିକ୍ଷାର୍ଥୀ ମାନଙ୍କ ପାଇଁ ରହିଛି, ଏହା ଜାଣି ମୁଁ ବହୁତ ଖୁସି। ଆଉ ଏହା ସହିତ ମୁଁ ସର୍ବପ୍ରଥମେ ମୋର ବିଦ୍ୟାର୍ଥୀ, ପଠନାର୍ଥୀ, ଶିକ୍ଷାର୍ଥୀ ଆଉ ଇଚ୍ଛୁକ ଯେଉଁମାନେ ପଠନାର୍ଥୀ ସେମାନଙ୍କ ପାଇଁ ମୁଁ କିଛି ସମୟ ଦେଇଥିବାରୁ ମୁଁ ସେମାନଙ୍କୁ ଧନ୍ୟବାଦ ଜଣାଉଛି। ଆଉ ଶେଷରେ ଯେଉଁମାନେ ଆମ ପାଇଁ ଆଜି ପ୍ରଯୁକ୍ତି ବିଦ୍ୟାରେ ସହାୟତା କରିଛନ୍ତି, ଯେଉଁମାନଙ୍କ ଯୋଗୁଁ ଆମେ ଆଜି ସମ୍ଭବ ହେଇପାରିଛି ଏହି ସେସନ୍ଟି, ଦେବୀରତ ବେହେରା ଓ ଦେବାଶିଷ ବାରିଙ୍କ ଦୁଇ ଜଣଙ୍କୁ ମୁଁ ସେମାନଙ୍କୁ ଧନ୍ୟବାଦ ଜଣାଇବି। ଆଉ ଆମର ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ଡକ୍ଟର ଶ୍ରୀକାନ୍ତ ମହାପାତ୍ର, ଯିଏ ଆମ ପାଇଁ ଏ ସୁଯୋଗ ଆଣିଛନ୍ତି, ଆମକୁ ଏତେ ଦୂରରୁ ଥାଇ ଶିକ୍ଷାର୍ଥୀଙ୍କ ସହିତ ସିଧାସଳଖ ବାର୍ତ୍ତାଳାପ କରିବା ପାଇଁ, ସିଧାସଳଖ ତାଙ୍କ ଦୁଃଖ ବା ତାଙ୍କ କଷ୍ଟ କେମିତି ପଠନ ଜନିତ ଇଚ୍ଛା ଆଗ୍ରହକୁ ଲାଘବ କରିବା ପାଇଁ ଏ ଯୋଉ ପ୍ଲାଟଫର୍ମର ସୁଯୋଗ ଦେଇଛନ୍ତି, ମୁଁ ତାଙ୍କୁ ଅଶେଷ ଧନ୍ୟବାଦ ଅନ୍ତରରୁ ଜଣାଇବାକୁ ଚାହୁଁଛି। ସେଇଭଳି ପ୍ଲାଟଫର୍ମ ସୁଯୋଗ ଦେଇଥିବାରୁ ଆପଣମାନେ ଆଜି ଏହା ଦ୍ୱାରା ଏନ୍‌ଲାଇଟେଡ୍ ହେଇପାରୁଛନ୍ତି। ଧନ୍ୟବାଦ ସମସ୍ତଙ୍କୁ। ଧନ୍ୟବାଦ ସାର୍, ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ସମିତ ସାର୍ ଠିକ କହିଲେ, ନିଶ୍ଚିତ ଭାବରେ ଆମର ଯୋଉ କୁଳପତି ସାର୍ ଏବଂ କୁଳ ସଚିବ ସାର୍ଙ୍କର ତତ୍ତ୍ୱାବଧାନରେ ହିଁ ଯୋଉ ଆମର ଭର୍ଚୁଆଲ କ୍ଲାସ୍, ଆମର ବିଦ୍ୟାର୍ଥୀମାନଙ୍କର ସାଙ୍ଗରେ ଡାଇରେକ୍ଟଲି ଆମେ ଯୋଗାଯୋଗ କରିପାରୁଛେ, ତାଙ୍କର ହିଁ ତତ୍ତ୍ୱାବଧାନରେ ସବୁ ସମ୍ଭବ ହେଇପାରୁଛି। ତାଙ୍କୁ ମଧ୍ୟ ବହୁତ ଅଶେଷ ଅଶେଷ ଧନ୍ୟବାଦ ଦେଲେ ମଧ୍ୟ କମ୍ ହବ। ଧନ୍ୟବାଦ ସମସ୍ତଙ୍କୁ। ଆଜିର କ୍ଲାସ୍କୁ ଆମେ ଏଇଠି ସାଙ୍ଗ କରିବା। ସାର୍ ନମସ୍କାର।